Supreme Lord, Eternal Truth, let us obey Thee alone and live according to the truth. পরমোচ্চ প্রভু সত্য নিত্যত্বমেব কেবলম অনুবর্তা মহেই সত্য অনুজীবম কেবলম ওম শান্তি শান্তি শান্তি। এই পাবন ভূমি কেন্দ্রাপড়ার আজির এই পবিত্র পর্ব অরভিজদ্র পবিত্র জন্মদিনে আপন মানুষ সমস্ত প্রণাম সদিচ্ছা শুভেচ্ছা এবং পরম প্রভু শ্রীঅরবিন্দ এবং মাঙ্ক নিকটে হৃদয়ের গভীরতম প্রদেশকে কৃতজ্ঞতা জনাইবা ও আজ আলোচনা করা জীবনর লক্ষ্য। গতানুগতিক ধারায় আপনার কহবি অ আ তো কহবি না, সাত জন্ম অ আ শিখে শুনলে বি কিছু হবার বি সম্ভাবনা না, তেমন কিছুটা সম্পূর্ণ তো শুনবে না, যেটুকু শুনবে টিকি ভাল করে শুনবাটা উচিত, অন্তত আমি কাইকি টিকি আসুছি সেটিকি অন্তত সবু যাক আমি পালন বি করে পারি না, যৌ দুই ধাড়ি আমি দুই পদ শুনবা তাকে জীবনে প্রয়োগ করা, নচেত এমনি যা আসবা চাল তাপরে গোটা সময় আসি পৌঁছবা আমি ছাড় দিয়ে পড়া আইকি মেল মাইক্রে বসিকি কহবা যে লোক আসুলে আজ আসু না আপনার মানে আমি মানে যা কুম্ভীর কান্দনা করবেন সেই আমি করবা। শ্রীর কিন্তু গোটে লাইন দুইটা লাইন কুচি ধীরে কি বসন্ত শুনতো কিছু না, সম্পূর্ণ যা শুনবে আজ অলমোস্ট 95% নূয়া শুনবে, তেমন নূয়া শুনলে তো টিকি কষ্ট লাগবে আপনার আসছেন কোণ সেই অ পড়া তো জীবন সারা আসবে না নিশ্চিত ভাবে টিকি পড়া। শ্রীর কিন্তু দুইটা লাইন কে এত কষ্ট কথা বি আজ কে না কিন্তু যা শুনবে নূয়া লাগবে। শ্রীর কিন্তু কে ইভেন ইফ দ স্ট্রগলিং ওয়ার্ল্ড ইজ লেফ্ট আউটসাইড ওয়ান ম্যানস পরফেকশন স্টিল ক্যান সেভ দ ওয়ার্ল্ড। তার অর্থ হচ্ছে আমি যে পৃথিবী রুচু শ্রীর কিন্তু এইভাবে পাখাপাখি 300 পৃথিবী কিন্তু কৌনি যে 300 পৃথিবীর এক্সিষ্টেন্স কথা কুচি এ পৃথিবী কোটি অ সে কথা কুচি শ্রীর কিন্তু যা বর্ণনা করছেন পাখাপাখি 300 পৃথিবী কথা কিন্তু ডেঞ্জরস ওয়ার্ল্ড স্ট্রগলিং ওয়ার্ল্ড টসলিং ওয়ার্ল্ড এমনি বিভিন্ন প্রকার শব্দ ইউজ করছেন লুমিনেন্ট ওয়ার্ল্ড লুমিনস ওয়ার্ল্ড বলে কেন তার ভিতরে মধ্যে কেছেন হ্যাপি ওয়ার্ল্ড বলে কেছেন নিউ ওয়ার্ল্ড মধ্যে কেছেন বিভিন্ন প্রকার ট্রান্সফরমেটিভ ওয়ার্ল্ড বলি কেছেন পরফেক্টেড ওয়ার্ল্ড বলি কেছেন বিভিন্ন প্রকার শব্দ ইউজ করছেন পড়বে ধীরে ধীরে পড়বে একাদিন যে হব তা নুহ যে আমি আলোচনা করে পার সে তো শ্রীর কিন্তু কোণ কে দুইটা লাইন কে এটি গোটে পৃথিবী কথা কে স্ট্রগলিং ওয়ার্ল্ড ওয়ার্ল্ডটা বুঝি হচ্ছে ওয়ার্ল্ডটা বুঝি হচ্ছে যে পৃথিবী কত ওয়ার্ল্ড মানে পৃথিবী তো এইভাবে অনেক অনন্ত কোটি পৃথিবী অছি অনন্ত কোটি পৃথিবী অছি মু কও না যা মা শ্রী কুচি যে দুইটা রূপ আপনার দেখু না সে প্রকৃত হচ্ছে এক একর অনেক হওয়া চেষ্টা কলে আমার পাখি দুই ব্যক্তি আসলে এটি আমি দুইটা রূপ অছি প্রকৃতরে আসলে সে এক লে এক লে দুইটা রূপে আসলে যদি বর্তমানে আমি তাকে দুইটা রূপে দেখুছু যদি তলু আমি উপরক চালি যা যেটু আসলে সেটি যাই পৌঁছে যাবে তাকে শ্রীর বিলে কুমার ডুয়াল টু ইন ওয়ান টু ইন ওয়ান বুঝি পড়ছেন জনক মানে দুই জন গোটাই রূপ ভিতরে পুরো ডুয়াল টু ইন ওয়ান কিন্তু সেটি এক লে আমি জাণিনু বহি পড়িছু নয় কি আমাকে কইছে রূপ এটি প্রাক্টিকালি আমি দেখুছি যে দুইটা রূপরে দেখুছু যেতবে এঠু সে উপরক পলাই যা যা কুতি ইভলুশন যেতে পলাই যাবে সেতবে দেখবে ডুয়াল টু ইন ওয়ান ডুয়াল টু কিন্তু গোটিয়ে শ্রীঅরবিন্দ এটি বর্ণনা করছেন ভালো সুন্দর কি শুনতু কিছু বুঝবা দরকার না জমা বুঝতে খালি শুনতু বেশি কি কোনটা আছে গোটা নূয়া কনসেপ্ট ভিতরে আমি যাবো যে কোনটা ভিতরে অছি শ্রীঅরবিন্দ কোণ কৌশল কোণ কে ইভেন ইফ দ স্ট্রগলিং ওয়ার্ল্ড ইজ লেফ্ট আউটসাইড পৃথিবীটাকে আমি বি সংঘর্ষ করছু আমি বি কষ্ট সফরিং ওয়ার্ল্ড মানে গরম বাহারে যেতে গরম হচ্ছে আমি কোনো থাকে বসছু এসি লগাই দিয়েছ কিছু সময় ঠিক আছে কিন্তু বাহারে গরম হচ্ছে মানে আমি গরম হচ্ছে বাহারে থা হচ্ছে মানে আমি থা হচ্ছে তেমন বাহার পৃথিবীটা যেটা সংঘর্ষ করছে না আমি কোনো এটি খুশিতে শুয়েছু আমি বি সংঘর্ষ করছি শ্রীর কিন্তু কুচি আপনার কথা ছাড়ি দিও সমস্ত কথা ছাড়ি দিও সেই যে সংঘর্ষ করছেন যে পৃথিবীটা সেটা যদি বাহারে পড়ে থাকে আপনার জমা মনে দুঃখ করবেন তাকে ভিতরে পশন্তু না কিন্তু ওয়ান ম্যানস পরফেকশন স্টিল ক্যান সেভ দ ওয়ার্ল্ড যদি আপনার মানে যে বসিছন্তি সংখ্যা আপনার ইরেসপেক্টিভ অফ নম্বর যদি জনক ভিতরে সে পূর্ণতা আসিগলা পরফেকশন মানে পূর্ণতা
ବୁଝିଲେ ନା, ଷ୍ଟିଲ୍ କ୍ୟାନ୍ ସେଭ୍ ଦ ୱାର୍ଲଡ୍, ମାନେ ଆପଣଙ୍କୁ ନୁହେଁ କି ଆପଣଙ୍କ ପରିବାର ଘର ଦ୍ୱାରା ବା ଆମ ଯେଉଁ ପାର୍ଶ୍ୱର ଲୋକ ନୁହେଁ, ସାରା ପୃଥିବୀକୁ ବଞ୍ଚେଇ ଦେବା ପାଇଁ, ରକ୍ଷା କରିଦେବା ପାଇଁ ସମର୍ଥ ଯଦି ଜଣଙ୍କ ଭିତରେ ପୂର୍ଣ୍ଣତା ଆସିଯିବ, ତାହେଲେ ଆପଣ ଚିନ୍ତା କରି ଦେଖିଲେ ସିଏ ତ କ'ଣ କହିଲେ, ବେଶୀ କିଛି ଆମର ଦରକାର ନାହିଁ, ବସିକିରି ବୁଝୁଛନ୍ତି। ଜଣଙ୍କ ଭିତରେ ଯଦି ପୂର୍ଣ୍ଣତା ଆସିଯାଏ, ସେ କେବଳ ତାକୁ ନୁହେଁ, ତା ପରିବେଶକୁ ନୁହେଁ, ତା ପଡ଼ି ବନ୍ଧୁବାନ୍ଧବଙ୍କୁ ନୁହେଁ, କି ସାକ୍ଷୀମାନେ ଯାହା ଅଛନ୍ତି ନୁହେଁ, ସମଗ୍ର ପୃଥିବୀକୁ ସେ ସେଭ୍ କରିଦେବ। ଆଚ୍ଛା, ପୃଥିବୀର ଅବସ୍ଥା କ'ଣ ଅଛି ବର୍ତ୍ତମାନ ଦେଖନ୍ତୁନି, ବର୍ତ୍ତମାନ ଇରାନ ମାନେ ମିଡ଼ିଲ୍ ଇଷ୍ଟର ଅବସ୍ଥା ତ ଦେଖୁଛନ୍ତି, ଇରାନ ସେପଟରେ ଫିଲିସ୍ତାଇନ ସବୁ ଦେଖୁଛନ୍ତି, ସେପଟରେ ଆପଣ ୟୁକ୍ରେନ ରଷିଆକୁ ଦେଖୁଛନ୍ତି, ଭାରତ ପାକିସ୍ତାନ ଭାରତ ଚୀନକୁ ଦେଖୁଛନ୍ତି, ଆର୍ମେନିଆ ଆଜରବୈଜାନକୁ ଦେଖୁଛନ୍ତି, ସବୁ ଦେଖିସାରିଲା ପରେ ପୃଥିବୀଟା ସୁରକ୍ଷିତ ହେଇକି ରହିଛି ବୋଲିକି ଭାବୁଛନ୍ତି। ଆଚ୍ଛା, ଯଦି ପୃଥିବୀଟା ଜଣଙ୍କର ଭିତରେ ପୂର୍ଣ୍ଣତା ଆସିଗଲେ ପୃଥିବୀଟାକୁ ରକ୍ଷା କରିଦେଇପାରିବ, ପୃଥିବୀଟା ରକ୍ଷା ପାଇପାରିନାହିଁ, ତା ମାନେ ପୂର୍ଣ୍ଣତା ଆସିଛି। ଯଦି ପୂର୍ଣ୍ଣତା ନ ଆସିଛି, ମୁଁ ପଣ୍ଡିଚେରୀରେ କ'ଣ କରୁଛି, ଆପଣ କେନ୍ଦ୍ରାପଡ଼ାରେ କ'ଣ କରୁଛନ୍ତି, ସିଏ ଭାଟିକାନରେ କ'ଣ କରୁଛି, ଇଏ କ'ଣ ମକାମଦିନାରେ କ'ଣ କରୁଛି, ସିଏ ଅଯୋଧ୍ୟାରେ ଦ୍ୱାରକାରେ ବସିକରି କ'ଣ କରୁଛି, ବା ଅନ୍ୟ ଜଣେ ମାନେ କେଉଁଠି ବସିକି ପୁରୀରେ ବସିକି କ'ଣ କରୁଛି ଆପଣ, ତା'ମାନେ ଜୀବନର ଲକ୍ଷ୍ୟ କ'ଣ ଆମେ କିଛି ବୁଝିନୁ। ସମସ୍ତେ ଚାଲିଛନ୍ତି, ଆମେ ଚାଲିଛୁ, ସମସ୍ତେ ଭାଷଣ ଦେଉଛନ୍ତି, ଆମେ ଭାଷଣ ଦେଉଛୁ, ସମସ୍ତେ ଗଲେ ରୋଷେଇ ବାସ କରୁଛନ୍ତି, ଆମେ ବି କରୁଛୁ, କିନ୍ତୁ ପ୍ରକୃତିରେ ଆମେ କୁଆଡ଼େ ଯାଉଛୁ, ଅନୁଭୂତ ଚାଲିଛି। ଠିକ୍ ଅଛି, ଗୋଟେ ଦୃଷ୍ଟିରୁ ଶୁଭ, ଅନ୍ତରେ ସମସ୍ତେ ଶୋଇଛନ୍ତି, ଆପଣ ଟିକିଏ ଚାଲିବା ଆରମ୍ଭ କରୁଛନ୍ତି। ଯଦି ଚାଲିବା ଆରମ୍ଭ କରୁଛନ୍ତି, ଚାଲିବାଟା ସତ୍ୟ ଆପଣ ଚାଲିଛନ୍ତି, ଏଥିରେ ସନ୍ଦେହ କରିବାର ନାହିଁ, ଟିକିଏ ଜାଣିକିରି ଚାଲୁନାହାନ୍ତି। ଜାଣିକିରି ଚାଲିବାଟା ହେଉଛି କ'ଣ ନା, ଲକ୍ଷ୍ୟ ହେଉଛି ଗୋଟିଏ, ଲକ୍ଷ୍ୟ ହେଉଛି ଗୋଟିଏ। ଯଦି ଆଧ୍ୟାତ୍ମ ଜୀବନକୁ ଯଦି ବାଛିବେ, ଆଧ୍ୟାତ୍ମିକତାକୁ ବାଛିବେ ଆରମ୍ଭ କରିବେ, ସେଥିରେ ଜୀବନର ଏକମାତ୍ର ସତ୍ୟ ହେଉଛି ଭଗବାନ, ଦ୍ୱିତୀୟ ଜିନିଷ ଆଉ କିଛି ନାହିଁ। ଟ୍ରୁ ସ୍ପିରିଚୁଆଲିଟି କହିଲା ମାନେ ଆପଣ କେବଳ ଡିଭାଇନ୍ ଭଗବାନଙ୍କ ପ୍ରତି ତ ଆଉ କିଛି ନାହିଁ, କିନ୍ତୁ ଆମେ ଭଗବାନଙ୍କୁ ଭାବୁଛୁ, ଚିନ୍ତା କରିବା ଭଗବାନ, ଆମେ ସମୟ ବାଣ୍ଟି ଦେଇଛୁ ଭଗବାନଙ୍କ ଭିତରେ ପାଇଁ, ଗୋଟାଏ ସପ୍ତାହରେ ଘଣ୍ଟାଏ ବି ମିଳିଲା ନାହିଁ, ସପ୍ତାହରେ ଘଣ୍ଟାଏ ମିଳିଲା ନା ବୋଲିକିରି ଆମେ ଅନଲାଇନ୍କି ପଳେଇ ଆସିବୁ। ଆପଣ ଭାବନ୍ତୁ ନାହିଁ ଯେ ମୁଁ ଅନଲାଇନ୍, ମୁଁ ପାଞ୍ଚଟା କ୍ଲାସ୍ ନେଉଛି, ମୁଁ ବି ପାଞ୍ଚଟା କ୍ଲାସ୍, ତିନି ପ୍ରତିଦିନ ଆସୁଛନ୍ତି ଲୋକ ଆମ ଗ୍ରୁପ୍ରେ ଦୁଇଟା କ୍ଲାସ୍ ନିଅନ୍ତୁ, ଭାଇ ମୋ ପାଖରେ ସମୟ ନାହିଁ, ମୁଁ ଭାଇ ମୋତେ ଡାକନି, ମୁଁ ତାକୁ ଯିବିନି, କିନ୍ତୁ ଯେଉଁ ମନା ନକରି କରିଛନ୍ତି ଆପଣମାନଙ୍କୁ ବି ଆସୁଛି, ବୁଝିପାରୁଛନ୍ତି। ଏଠି ଆପଣ ବସିଛନ୍ତି କ'ଣ କରୁଛନ୍ତି ନା, ଜୀବନର ଲକ୍ଷ୍ୟଟା ବୁଝୁଛନ୍ତି, କାହିଁକି ନା ମାଆଙ୍କର ଗୋଟେ ଡେଫିନେସନ୍ ଅଛି, ମାଆ କ'ଣ କରନ୍ତି, ବିଭିନ୍ନ ପ୍ରକାର କାମ କରୁଛନ୍ତି, ତା ଭିତରେ ଗୋଟିଏ କଥା କହୁଛନ୍ତି କ'ଣ ନା, ସି ମିଡ଼ିଏଟ୍ସ ବିଟୁଇନ୍ ଦ ଟୁ, ମିଡ଼ିଏଟ୍ ମାନେ କ'ଣ ଜାଣିଛନ୍ତି ନା, ଆପଣଙ୍କର ମିଡ଼ିଏଟର୍ ନାହାନ୍ତି, ମଧ୍ୟସ୍ଥତା କରୁଛନ୍ତି, ମାଆ ଦୁଇଟାଙ୍କ ଭିତରେ ମଧ୍ୟସ୍ଥତା କରୁଛନ୍ତି, କାହା ଭିତରେ ମଧ୍ୟସ୍ଥତା କରୁଛନ୍ତି, ଆପଣ ଆପଣଙ୍କର ଘରେ ପାଟି ବୋଲଉଛନ୍ତି, ତା ଭିତରେ ଯାହା ବି ମଧ୍ୟ କରୁଛନ୍ତି, କିନ୍ତୁ ଏଠି ଯଦି ସେଇ ଯଦି ମଧ୍ୟସ୍ଥତା କରିବାକୁ ଆସିଲେ, ଆପଣଙ୍କୁ ତ କୋର୍ଟବାଲା କୋର୍ଟ ହେଉଛନ୍ତି, ଭାଇଙ୍କି ପଠେଇଲେ ସେ ଯାଇକି କାହା ଘରେ ଥିବ, କାହିଁ ଅପା ଭାଇ ହେଉଛ, ଯିଏ ଯାହା ଦିନ ମାଡ଼ବଳ ହେଲା ହେଲା ଚଳେଇ ଦିଅ, 50 ବର୍ଷ 60 ବର୍ଷ ତ ଘରେ ଆଉ କିଛି ଦିନ ଅଛି, ପେଲି ଚାଲିଯାଅ। କିନ୍ତୁ ମାଆ ମିଡ଼ିଏଟ୍ସ ବିଟୁଇନ୍ ଦ ଟୁ ବୋଲିକରି କାହିଁକି କହିଲେ, ମାଆ ଯେଉଁ ମିଡ଼ିଏଟ୍ସ ବିଟୁଇନ୍ ଦ ଟୁ କହିଲେ, କେଉଁ ଟୁ ଭିତରେ ମିଡ଼ିଏଟ୍ କରିବାକୁ କହିଲେ, ଗୋଟେ ହେଉଛି ଅପର ୱାର୍ଲଡ, ଗୋଟେ ହେଉଛି ଲୋୟର ୱାର୍ଲଡ। ଅପର ୱାର୍ଲଡରେ କ'ଣ ଅଛି, ଆଲୋକ ଅଛି, ସତ୍ୟ ଅଛି, ଜ୍ୟୋତି ଅଛି, ମାନେ ସବୁଯାକ ଅଛି, ସେଠି ଇମୋର୍ଟାଲିଟି ଅଛି, ଅମରତ୍ୱ ଅଛି, ଅତିଚେତନା ଅଛି, ସୁଖ ଅଛି, ଆନନ୍ଦ ଅଛି, ସବୁଯାକ ଉପରେ ଅଛି। ଏଠି ଠିକ୍ ତା'ର ଓଲ୍ଟା ଗୁଡ଼ାକ ଅଛି, କ'ଣ ଅଛି, ଆଲୁଅଟା ଥିଲା ଏଠି ଅନ୍ଧାର ଅଛି, ସୁଖ ଥିଲା ଏଠି ଦୁଃଖ ଅଛି, ଏଠି ସତ୍ୟ ଥିଲା ଏଠି ଅସତ୍ୟ ଅଛି, ଏଇଭଳିଆ ସେଠି ଅମରତ୍ୱ ଥିଲା ଏଠି ମୃତ୍ୟୁ ଥିଲା ଅଛି, ସେଠି ଜୀବନ ଥିଲା ଏଠି ଯନ୍ତ୍ରଣା ଅଛି, ଏଇସବୁ ଜିନିଷ ଅଛି। ମାଆ କ'ଣ କଲେ, ମା କହିଲେ ନାଇଁ ଏଇଟା ହେଇପାରିବ ନାହିଁ, ଏମିତି କ'ଣ ହେଇପାରିବନି, ନା ମୋତେ ଗୋଟେ କିଛି କରିବାକୁ ପଡ଼ିବ, ନହେଲେ ଜୀବନ ସାରା ଏମିତି ରହିବ, ଯିଏ ତାର ସେପଟରେ ରହିଛି, ଯିଏ ବସ୍ତିରେ ରହୁଛି, ସେ କହୁଛି ମୁଁ ତ ଖୁସିରେ ଅଛି, ମୁଁ କାହିଁକି ତୁମର ମାନେ କ'ଣ କରିବି, ତୁମ ସହର କଥା ଚିନ୍ତା କରିବି, ସହରରେ ଯିଏ ଚିନ୍ତା ଅଛି ସିଏ କହୁଛି ଆମେ ତ ବଡ଼ ଆରାମରେ ଅଛୁ, ଖୁସିବାସିରେ ଅଛୁ, ଆମେ କାହିଁକି ତୁମ କଥା ଭାବିବି, ତେଣୁ ଦୁଇଟା ଭିତରେ ଗୋଟେ ମାନେ କ'ଣ ବ୍ୟାଚ ମାନେ ଗୋଟେ ଗଲ୍ ଗୋଟେ ଗ୍ୟାପ୍ଟା ରହିଗଲା। ସେଇଭଳିଆ ଉପର ପୃଥିବୀ ଆଉ ତଳ ପୃଥିବୀ, ଇଏ ଦୁଇଟା ଯାକ ଭିତରେ ଗୋଟେ ଗ୍ୟାପ୍ ରହିଲା, ସେଟା କେବେ ବ୍ରିଜ୍ କରିଥାନ୍ତେ ନା, ଯେଉଁଟାକୁ ବ୍ରିଜଅପ୍ କରିବା ପାଇଁ ଭଗବାନଙ୍କୁ ଆସିବାକୁ ପଡ଼ିଲା, ମାଆଙ୍କୁ ଆସିବାକୁ ପଡ଼ିଲା। ତେଣୁ ପଚାରିବେ ତୁମ ଜୀବନର ଲକ୍ଷ୍ୟ କ'ଣ, ତେଣୁ ପଚାରିବେ ଜୀବନର ଲକ୍ଷ୍ୟ କ'ଣ, ଗୋଟେ ତ ପର୍ପସ୍ ହେଇଥିବ ନା ନାହିଁ, ଆପଣମାନେ ଆସିଛନ୍ତି କି ସ୍କୁଲ ବନ୍ଦ କରି ଆସିଛନ୍ତି, ଆପଣ ଅଫିସରୁ ବନ୍ଦ କରି ଆସିଛନ୍ତି, ସିଏ ତାଙ୍କର ବ୍ୟବସାୟ ବନ୍ଦ କରି ଆସିଛନ୍ତି, କାହାର କିଛି ଗୋଟେ କାମ ଆସିଛି। ଆଚ୍ଛା, କାମ କରିବାକୁ କ'ଣ ପାଇଁ ଆସିଛୁ, ଅନିର୍ଦ୍ଦିଷ୍ଟ ଭାବରେ ଆପଣ କିଛି ଉଦ୍ୟୋଗ, ମୁଁ ସମସ୍ତଙ୍କୁ ପଚାରିବି, ମୁଁ ଜାଣିନି, ଆଇ ଏମ୍ ନଟ୍ ସିଓର, କିମ୍ବା ପଢ଼ିଛନ୍ତି ନହେଲେ ଭାଷଣ ଦେଇଛନ୍ତି, କହିଦେବେ ଭଗବାନଙ୍କ ପାଇଁ ଆସିଛି, ସେଟା ଦ୍ୟାଟ୍ ଇଜ୍ ଦ ଲାଷ୍ଟ ଲେସନ୍। କାହିଁକି କ'ଣ କହିଲେ ନହେଲେ ଆଉ କ'ଣ ଖରାପ ହେବେନି, ଗୋଟେ ଲୋକ ଏଠିକି ଆସିକରି ପହଞ୍ଚୁଛି, ଆପଣଙ୍କୁ ପଚାରିଲା ବେଳକୁ ଆପଣ କହୁଛନ୍ତି କ'ଣ କହିଲେ ନା, ସତ୍ୟ ଅପା ଡାକିଛି ମୁଁ ଖାଇବାକୁ ଆସିଛି, କହିବେ କେବେ, କିନ୍ତୁ ପ୍ରକୃତରେ ଫାଟ ୟୁ ଆର୍ ହିଅର୍ ଫର୍,
ପ୍ରକୃତରେ ମୁଁ କ'ଣ କରିବାକୁ ଆସିଛି, ୟାର ମଧ୍ୟ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନାହିଁ, କହିପାରିବେ ନାହିଁ। ମୁଁ ଯଦି ଆପଣମାନଙ୍କୁ ପଚାରିବି କ'ଣ କ'ଣ ଆପଣ ବିଭିନ୍ନ ପ୍ରକାର ସଂଜ୍ଞା ପଢ଼ିଛନ୍ତି, ତାକୁ ବିଭିନ୍ନ ପ୍ରକାର ସଂଜ୍ଞା ମୋତେ କହିଦେବେ। କିନ୍ତୁ ଯାହା ହଉ, କେତେ ଗୁଡ଼ିଏ ଫାମିଲିଆର ସଂଜ୍ଞା, ଫାମିଲିଆର ମାନେ ସମସ୍ତ ଅଫ୍ କୋଟେଡ଼, ଯାହାକୁ ବାରମ୍ବାର କହନ୍ତି, ସେଇଭଳିଆ ସଂଜ୍ଞାରେ ମୁଁ ଦୁଇ ତିନିଟା ଆପଣଙ୍କୁ କହୁଛି। ପ୍ରଥମେ କ'ଣ କହୁଛନ୍ତି, ପ୍ରଥମେ କ'ଣ କହିଲେ, ଗୋଟେ ପିଲାକୁ ଯେଉଁ ଏଇଟାକୁ ଆପଣ ବୁଲିକିରି ଭାଷଣ ଦେଉଥିବେ, ଦେଖିବେ କ'ଣ କହିଲେ, ଗୋଟେ ପିଲାଟାଏ ମାତୃଭବନ ପିଲା ନୁହେଁ, କିନ୍ତୁ ମାତୃଭବନ ଅଣ୍ଡରରେ ପରୀକ୍ଷା ଦେଇଥିଲା ଗୋଟେ ସ୍କୁଲ, ସେଥିରୁ ସେ ବେଷ୍ଟ ଷ୍ଟ୍ରେନ୍ଥ ପାଇଥିଲା, ଇଏ ବେଷ୍ଟ ଷ୍ଟ୍ରେନ୍ଥ ନାହିଁ, ସେ ବଦଳିଗଲାଣି। ଛୋଟ ଯେହେତୁ ବେଷ୍ଟ ଷ୍ଟ୍ରେନ୍ଥ ପାଇଲା, ତୁମକୁ ନାଚୁରାଲି କ'ଣ କଲେ, ପ୍ରେସ୍ ବାଲା ମିଡ଼ିଆ ବାଲା ଆସିକରି ପହଞ୍ଚିଲେ, ତାଙ୍କ ବେପାରୀ ହେବା ଦରକାର। ସିଏ ଯେତେବେଳେ ଆସିକରି ପହଞ୍ଚିକି ତାଙ୍କ ପିଲାକୁ ପଚାରିଲେ, ସେ ପିଲାକୁ ଡାକ ଆମେ ଇଣ୍ଟରଭ୍ୟୁ କରିବୁ, ପଚାରିଲେ ସିଏ କ'ଣ ଇଣ୍ଟରଭ୍ୟୁ ଆମେ ତାକୁ ପଚାରିଲେ ଜୀବନର ଲକ୍ଷ୍ୟ କ'ଣ, ବୁଝିପାରୁ, ହ୍ୱାଟ୍ ଇଜ୍ ଦ ଏମ୍ ଅଫ୍ ୟୋର୍ ଲାଇଫ୍, ବୁଝିଲେ ନା। ସିଏ ସେଠୁ କ'ଣ କହିଲା, ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ଆଜ୍ଞା ବାକି ରହିଲା ନା, କ'ଣ କହିଲା, ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି, ଇଏ ହେଉଛି ମୋ ଜୀବନର ଲକ୍ଷ୍ୟ। ସିଏ କିଛି ବୁଝିପାରିଲେନି, ହାଡ଼ି ଯା, ତୁ କ ଡାକ୍ତର ହବୁ କି ଇଞ୍ଜିନିୟର ହବୁ, କହ କି IAS ହବୁ, ସେଇଟା କହ, ତୁ ନହେଲେ ମୋର କିଛି ଫରକ ନାହିଁ, ମୁଁ ତ ଫଟୋଟା ନେଇକି ଦେଖେଇଦେବି ଯେ ଇଏ ଆସିଥିଲା ଡାକ୍ତର ଇଞ୍ଜିନିୟର ହବ। ଇଏ ତା'ର କହି ଚାଲିଛି ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବାନ ପ୍ରତି, ବୁଝିପାରୁଛ ନା, ଆପଣ ବି କହୁଛନ୍ତି ମୁଁ ବି କହୁଛି। ଆଚ୍ଛା ସିଏ ପିଲାଟା ବୁଝିପାରୁନି, ସେଠୁ ସିଏ କ'ଣ ଗୋଟା ଭାବିଥିବ, ନହେଲେ ତାକୁ ଗୋଟେ କ'ଣ କରୁଥିବ, ସେ ତା ନେଇକି ତା କ'ଣ ଗୋଟେ ଗୋଟେ କରିଦେଲେ, ନହେଲେ ନାହିଁ ତାକୁ ଆଖି ଦେଖେଇ ଦେଇଥିବ, ବାପା କହ ମୁଁ ଇଞ୍ଜିନିୟର ହେବି, ଡାକ୍ତର ହେବି, ରେଭେନ୍ସାରେ ପଢ଼ିବି, ବିଜେପିରେ ପଢ଼ିବି, କ'ଣ ଗୋଟେ ହେଇଥିବ, ତୁ ଛାଡ଼ି ଦିଅନ୍ତୁ, ସରିଗଲା ସରିଗଲା ନା ନାହିଁ। ଆଚ୍ଛା ମୁଁ ମଧ୍ୟ ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରେନି, ନର୍ମାଲି ପଚାରେ, କିନ୍ତୁ ମୁଁ ଆପଣଙ୍କୁ ମନେ କରନ୍ତୁ ପଚାରୁଛି, ରୂପାନ୍ତରିତ ମନପ୍ରାଣ ଶରୀରରେ ଭଗବତ ପ୍ରାପ୍ତି ସିଓର ବି ତ ଲେଖିଛନ୍ତି, ତା ମାନେ ମୋତେ ଟିକେ କ'ଣ ବୁଝେଇ ଦିଅନ୍ତୁ। ମୁଁ ପ୍ରଶ୍ନ ପଚାରୁନି, କିନ୍ତୁ ନିଜକୁ ପ୍ରଶ୍ନ ପଚାରନ୍ତୁ, ଗୋଟେ ଜିନିଷ ମୁଁ ନିଜକୁ ପ୍ରଶ୍ନ ପଚାରନ୍ତି, ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି, ବେଶୀ କିଛି ନାହିଁ ଏଥିରେ ଆଇନରେ, କିନ୍ତୁ ତା'ପରେ ସବୁ ଅଛି, କ'ଣ କରିବା ନା ପ୍ରାପ୍ତି କରିବା, କେମିତି ପ୍ରାପ୍ତି ହୁଏ, ମୁଁ କିଛି କହୁନାହିଁ, ପାଠ କହୁନାହିଁ, ପ୍ରାପ୍ତି କରିବା ମାନେ କ'ଣ, ପାଇବା ତ ଆଉ କ'ଣ, କେମିତି ପାଇବା, କାହାକୁ ପାଇବା, ପାଇବାଟା ତାହେଲେ ହେଇଯିବ, କାହିଁକି କହିଲେ ସତ୍ୟପା ଘର କହୁଥିଲେ ଯେ ମୁଁ ଖୋଜି ଖୋଜିକରି ପହଞ୍ଚିଯିବି, ବେଶୀକରି ପ୍ରାପ୍ତି କରିଦେବି, କିନ୍ତୁ ଭାଗବତ ପ୍ରାପ୍ତି କରିବାକୁ ଅଛି, ତା ଘର ପ୍ରାପ୍ତି ସାଙ୍ଗରେ କିଛି ନାହିଁ। ଭାଇ ଯେମିତି ବର୍ତ୍ତମାନ କହୁଥିଲେ, ଶ୍ରୀଅରବିନ୍ଦ ଆସିକରି ମା ଆସିକରି ପହଞ୍ଚିଲେ, ପଚାରିଲେ ଲର୍ଡ କେଉଁଠି ରହୁଛନ୍ତି, ଜଣେ ତାକୁ ହାତ ଦେଖେଇଦେଲା, ଏଇ ବାଟେ ଯାଅ, ତା ପ୍ରତି ମା ଦିବ୍ୟଜନ କହୁଛନ୍ତି କୃତଜ୍ଞତା ପ୍ରକାଶ କରୁଛନ୍ତି, ସେ ଯେତେ ଦିନ ପର୍ଯ୍ୟନ୍ତ ରହିବ ମୁଁ ତାକୁ ପ୍ରସ୍ପରିଟି ଫ୍ରି କରିଦେବି, କୌଣସି କ'ଣ ଯୁକ୍ତି ଥିଲା ଆପଣ ବସିକରି କେମିତି କ'ଣ ତାକୁ ତର୍ଜମା କରିବେ ମୁଁ କହିପାରିବିନି। ତୋର କହିବା ଏହା ଜିନିଷ ହେଉଛି, ଭଗବାନ ମଣିଷଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛନ୍ତି, କିନ୍ତୁ ମଣିଷ କୃତଜ୍ଞତା ଜ୍ଞାପନ କରୁଛନ୍ତି, କାହିଁକି ନା କୃତଜ୍ଞତା କେବଳ ଭଗବାନଙ୍କ ପାଖରେ ପ୍ରକାଶ କରାଯାଏ, ଆପଣ ପାଖକୁ ଯଦି ସୁଭାଷ ଭାଇ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି, କାହିଁକି ଆସୁଛନ୍ତି, ଆରେ ଆସୁଛନ୍ତି କ'ଣ ମାଗଣା ଆସୁଛି, ଫୁଲମାଳ ପଡ଼ିଲା, ଚେୟାର ଦେଲେ, ଖାଇବାକୁ ଦେଲେ, ପଇସା ଦେଉଛନ୍ତି, ବାଟରେ ଖାଇବା ପାଇଁ ଯଦି ତାକୁ ଦେଲେ, କୃତଜ୍ଞତା କ'ଣ କି ଆପଣ କହୁଛନ୍ତି, ଗୁରୁଣୀ ଟିକେ ଦିଅ, ଧନ୍ୟବାଦ ଟିକେ କୁହ, ତାକୁ ଛାଡ଼ିକରି କୃତଜ୍ଞ କୃତଜ୍ଞ ଭଗବାନଙ୍କୁ ଛାଡ଼ି ଆଉ ଗୋଟେ କାହାକୁ କୃତଜ୍ଞତା ଦିଆଯାଏ, ଆମେ କ'ଣ ଆମକୁ ଦେଇଛନ୍ତି ଅଭ୍ୟାସରେ ହାବିଚୁଏଟେଡ଼, ଛାଡ଼ନ୍ତୁ ବର୍ତ୍ତମାନ କ'ଣ କହିଲେ, ମୁଁ କାହିଁକି କାହାକୁ ପ୍ରାପ୍ତି କରିବା, ସେଇ ଯେଉଁ ଲାଇନ୍ଟା ମୁଁ ଆପଣଙ୍କର କହୁଛି, କ'ଣ କରିବା ନା ଭାଗବତ ପ୍ରାପ୍ତି କରିବା। ଆଚ୍ଛା ଭାଗବତ ମାନେ ଭଗବାନରୁ ଭାଗବତ ହେଇଛି ତ ନା ନାହିଁ, ଭଗବାନଙ୍କ ସମ୍ବନ୍ଧୀୟ ଭାଗବତ, ଭଗବାନ କ'ଣ ମୁଁ ଜାଣିନି, ଭଗବାନ କ'ଣ ନା ନାରାୟଣ ବ୍ରହ୍ମା ବିଷ୍ଣୁ ଇଏ ସିଏ କ'ଣ କ'ଣ ସବୁ କହିବେ, ମୁଁ ତାର ମୁଁ ବି କିଛି ବୁଝିପାରିବି ନା, ସତ ଆପଣ ଯାହା କହୁଛନ୍ତି ସତ କିଛି ମିଶୁ ନାହିଁ, କିନ୍ତୁ କ'ଣ କହିବାକୁ ଚାହିଁଲେ, ଗୋଟେ ଜିନିଷ ଆପଣଙ୍କୁ କହିଲେ, ଭଗବାନ ମାନେ କ'ଣ ନା ଓମ୍ନିସିଏଣ୍ଟ ଓମ୍ନିପଟେଣ୍ଟ ଓମ୍ନିପ୍ରେଜେଣ୍ଟ ଇଲିମିଟେବୁଲ ଇନଫିନିଟି ଏଇଭଳିଆ ସବୁ ମୁଁ କହୁନି, ଯାହା ଆପଣ କହୁଛନ୍ତି ବେଦରେ ଲେଖା ହେଇଛି, ଉପନିଷଦ ଲେଖା ହେଇଛି, ଶିଓରବିନ୍ଦ ଲେଖିଛନ୍ତି, ସବୁ ଲେଖା ହେଇଛି। ଆଚ୍ଛା ସିଏ କିଏ ସେ ନା କେହି ଜଣେ ରହିଛି, କେହି ଜଣେ ଅଛନ୍ତି, ତାକୁ ମା କହିଲେ ତୁ ସେଇଆକୁ ଜୀବନ ସାରା ପୂଜା କରିବୁ, ଯେଉଁ ନଡ଼ିଆ କଦଳୀ ନେଇକରି ଯିବୁ ପୂଜା କରିବୁ, ନା ତୋ ଭିତରେ ଯିଏ ଭଗବାନ ଅଛନ୍ତି ତାକୁ ବାହାର କରିବୁ, ସେଥିପାଇଁ କହିଲେ ଫାଷ୍ଟ ବିକମ୍ ଡିଭାଇନ୍ ତାର ଦେନ୍ ମାନିବ କ'ଣ ହେଉଛି ଦେନ୍ ୱର୍ଶିପ୍ ଦ ଡିଭାଇନ୍, ଫାଷ୍ଟ ବିକମ୍ ଗଡ୍ ସରି ଫାଷ୍ଟ ବିକମ୍ ଗଡ୍ ଦେନ୍ ୱର୍ଶିପ୍ ଗଡ୍, ପ୍ରଥମେ ଦେବତା ହେଇଯାଏ, ଦେବତା ଦେବତା ବି ଯେମିତି ମୋର ତ ଦରକାର ନାହିଁ, ମୋତେ ନଡ଼ିଆ କଦଳୀ ନେଇକି ଯିବାର ବ୍ୟସ୍ତ, ମୋତେ ଖୁସି ହେଉଛି, ହେଇଯିବି କ'ଣ ଗୋଟା କି ପାର୍ଟି କଥା କହୁଛୁ, ଏଇଟା ହେବାର ସମ୍ଭାବନା ନାହିଁ, ବୋଲେ ହେବାର ସମ୍ଭାବନା ନାହିଁ, ଜୀବନରେ ଏମିତି ହେଇକି ପଡ଼ିବୁ, ତୋର ପଛପଟରେ ବସି ଜିନ୍ଦାବାଦ କରିବୁ, ତୋ ଜିନ୍ଦାବାଦ ବି ସମସ୍ତେ କରିବୁ, ସେ କଥା ବୁଝିବି ପୁରୀଯିବୁ କରିପାରୁନି। ତେଣୁ ପଚାରିଲେ କ'ଣ ନା ଏଇ ଯେଉଁ ଫାଷ୍ଟ ବିକମ୍ ଗଡ୍ ଦେନ୍ ୱର୍ଶିପ୍ ଗଡ୍, କାହା କ'ଣ ହେବା ପାଇଁ କହୁଛ ନା ଦେବତା ହେବା ପାଇଁ କହୁଛ, ସେ ଦେବତା ଗଡ଼ଟା କ'ଣ କୁହନି, ଏଇ ସବୁ ଯେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ନୁହଁ, ସେଇ ହେଉଛନ୍ତି ଭଗବାନ, ଏଇ ବର୍ତ୍ତମାନ ମୃଣ୍ମୟ ଦେବୀ ହେବ ଆପଣଙ୍କର, ତା'ପରେ ଲକ୍ଷ୍ମୀ ପୂଜା ପଟ୍ଟାମୁଣ୍ଡେଇରେ ପୂଜା ହେବ, ଦୁର୍ଗା ପୂଜା ଆପଣଙ୍କର, ଲକ୍ଷ୍ମୀ ପୂଜା ହେବ, ଏଇ ହେଉଛି ଭଗବାନ ନା, ହଁ ତୁ ଭଗବାନ ହେ ବାଜ୍ୟ କଥା ଗୁଡ଼ା କହୁଛି, ଆସିକି ମୁଁ କାହିଁ ଭଗବାନ ହେବି, ବୁଝିପାରୁଛ,
ମୋ ନିଜ ଉପରେ କନଫିଡେନ୍ସ ନାହିଁ, ମୁଁ ଜାଣିନି, ଜଣେ ଆପଣଙ୍କୁ ଜଣେଇ ଦେଉଛି, ଆପଣ ମୋ ରହି ଦେଉଛନ୍ତି, ଜାଣି ତ ନାହିଁ ଠିକ୍ ଅଛି, ନ ଜାଣିଥିଲେ ନାହିଁ ମୋର କିଛି କହିବାର ନାହିଁ, କିନ୍ତୁ ଜଣେ ଜଣେଇ ଦେଉଛନ୍ତି ଆପଣ ପ୍ରକୃତରେ ଏଇଆ ନୁହନ୍ତି, ଆପଣ ହେଉଛନ୍ତି ଏଇଆ, କହିଲେ କ'ଣ କେମିତି ତା ମୋତେ ବୁଝେଇ ଦିଅନ୍ତି, ବୁଝେଇ ଦିଅନ୍ତି, ତାକୁ ସିଓର ବି ତ ବୁଝାଉଛନ୍ତି। ଏଇ ଯେଉଁ ପିଲାଟିରେ ଆଜି ଅର ଅଭିଜିତର ଜନ୍ମଦିନ ହେଉଛି, ଛୋଟ ପିଲାଟି ହେଲା, ତାକୁ କହୁଛନ୍ତି ଗୋଟେ ପିଲାଟାଏ ମନେକର ଅର ଅଭିଜିତ କ'ଣ କରୁଛି, ପିଲାଟାଏ ବଗିଚାରେ ଖେଳଟାଏ ଖେଳୁଛି, ତାକୁ କ'ଣ କରିବା ଇଂଲିଶରେ କ'ଣ କହିବା, ଦ ଚାଇଲ୍ଡ ଇଜ୍ ପ୍ଲେଇଂ ଏ ଗେମ୍ ଇନ୍ ଦ ଗାର୍ଡ଼ନ, ନା ନାଇଁ ଆଉ କିଛି କହିବେ ଆପଣ, ଚାଇଲ୍ଡ ବଦଳିଲେ କିଡ୍ କହିବେ ନହେଲେ ୱାର୍ଡ଼ କହିବେ, ଏମିତି ଦେହ ତ କହିବେ ଆପଣ ନା କ'ଣ, ସେ ଯେଉଁ ଆପଣଙ୍କର ଷ୍ଟାଇଲ୍ରେ କହିବେ ଏଇଆ କହିବେ ନା ନାହିଁ, ଚାଇଲ୍ଡ ଇଜ୍ ପ୍ଲେଇଂ ଏ ଗେମ୍ ଇନ୍ ଏ ଚାଇଲ୍ଡ ଇଜ୍ ପ୍ଲେଇଂ ଏ ଗେମ୍ ଇନ୍ ଦ ଗାର୍ଡ଼ନ, ଏ ନା ନାହିଁ। ଆଚ୍ଛା ସିଓର ବି ତ କହିଲେ ଏଇଟା ହେଉଛି ଦେବତା, ନା କେମିତି କ'ଣ ଦେବତା, ତା ଗୋଟିଏ ଶବ୍ଦ ଲଗେଇଦେବି ଯେମିତି ମିଦାସ ଯେମିତି ଛୁଇଁଦେଲେ ଯାହାକୁ ସେ ସୁନା ହେଇଗଲା, ସିଓର ବି ତ କହିଲେ ମୁଁ ତ ସେଇଠି ଗୋଟେ ଜିନିଷ ଲଗେଇଦେବି ତୁ ଦେବତା ହେଇଯିବୁ, କହିଲେ ମୋର ଦରକାର ନାହିଁ, ମୁଁ ଯେଉଁ ହେବିନି, କାହିଁକି ନା ଖାଇବା ପିଇବା ଆରାମରେ ମିଳୁଛି, ଖାଇକି ଯେମିତି ଦେବତା ହେବା, କେହି ଜଣେ ଆପଣଙ୍କ ଭିତରେ ଆସିକରି ପହଞ୍ଚିବ କହିବ ସେ ଦେବତାଟା କ'ଣ ସିଓର ବି ନଟା କେମିତି କହିଲେ କୁହନ୍ତୁ, ଆପଣ ତ କେବେ ହେବେ ନାହିଁ, ମୁଁ ଜାଣିନି ଆପଣ କେତେ ଦେବତା ହେବା ପାଇଁ ପ୍ରସ୍ତୁତ ହେଲେଣି କି ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ସେ କହିବ ନା ଆମେ ପ୍ରାୟ ଯଦି ପଚାରିବେ ତୁମେ ନାମ ହେବେ ନାହିଁ, ତେଣୁ ଯାହା ହଉ ସିଓର ବିଟା କହୁଛନ୍ତି ଗୋଟିଏ ଶବ୍ଦ ଚାଇଲ୍ଡ ପ୍ଲେ ଗାର୍ଡ଼େନ୍, ତା ପୂର୍ବରୁ କ'ଣ କହିଲେ ଗୋଟିଏ ଶବ୍ଦ ଲଗେଇଲେ, କ'ଣ କହିଲେ ଜାଣିଛନ୍ତି, ଇଟର୍ନାଲ ବୋଲି ଶବ୍ଦଟା ଲଗେଇଲେ, ଦ ଇଟର୍ନାଲ ଚାଇଲ୍ଡ ପ୍ଲେଇଂ ଆନ୍ ଇଟର୍ନାଲ ଗେମ୍ ଇନ୍ ଦ ଇଟର୍ନାଲ ଗାର୍ଡ଼େନ୍, ସେଇଟା ଦେବତା କି ହେଉଛି ମଣିଷ, ସେଇଟା ହେଉଛି ଦେବତା ମଣିଷ। ଆଚ୍ଛା ତାପରେ ମୁଁ ଆପଣଙ୍କୁ ପଚାରିବି ମାଇଣ୍ଡ ଆଉ ସୁପର ମାଇଣ୍ଡ ଭିତରେ ପାର୍ଥକ୍ୟ କ'ଣ, ନା ଦେଖାଯାଉନି, ଦେଖାଯାଉନି ମାନେ ମୁଁ ଯଦି ଏଇଠୁ ଠିଆ ହେଇକିରି ଅନେଇବି ମୋତେ ଓଭର ମାଇଣ୍ଡ ବି ଦେଖାଯିବନି, ସୁପର ମାଇଣ୍ଡ କଥା ତ ଛାଡ଼, ଓଭର ମାଇଣ୍ଡକୁ ଯେତେବେଳେ ଦେଖାଯିବ ତଳୁ ଯେମିତି ମୁଁ ଦେଖା କରିପାରୁନି, ଓଭର ମାଇଣ୍ଡ ହେଉଛି ସ୍ପିରିଚୁଆଲ ମାଇଣ୍ଡର ଶେଷ ସ୍ତର, ଓଭର ମାଇଣ୍ଡରୁ ଯଦି ସୁପର ମାଇଣ୍ଡକୁ ସେତେବେଳେ ସେତିକି ସେହିଭଳିଆ ଘନ ସେମିତି କିଛି ଦେଖାଯାଉନି, ତେଣୁ ଭଗବାନ ଅଛନ୍ତି କେଉଁଠି ମୋତେ ଦେଖାଯାଉନି, କଳ୍ପନା କରିପାରୁନି, ଭାବିପାରୁନି, ମୁଁ ସେଠି ପହଞ୍ଚିବି ହେବି ମନ ମୂଳରୁ ମାନେ କାହିଁକି ତା ଭିତରେ ପଶିବି କାଦୁଅରୁ ପଶିକି ଗୋଡ଼ କରିବି, କହିଲେ ନାମ ଦରକାର ବା ସିଓର ଦେଖିଲେ ମୋତେ କିଛି କରିବା ଦରକାର ନାହିଁ, ତା କ'ଣ କରିବା ଦରକାର ନାହିଁ, ତାକୁ ଛୋଟିଆ ଜିନିଷ କରୁ ନା କ'ଣ, ମାଇଣ୍ଡ ଇଜ୍ ମ୍ୟାନ୍ ବୋଲିକି ଜାଣିଛନ୍ତି ନା ନାହିଁ, ମଣିଷ ମାନେ କ'ଣ, ମନ ଦୁଇ ପ୍ରକାର ମଣିଷ ତିଆରି ହେଇଛି, ପ୍ରଥମଟା ହେଉଛି କ'ଣ ମନ ଅଛି ବୋଲିକିରି ମନ ମାନବ, ନହେଲେ ମନୁ ମନୁଷ୍ୟଙ୍କ ଠାରୁ ସୃଷ୍ଟି ହେଇଛି ବୋଲିକିରି ମାନବ, ଏହା ନା ନାହିଁ, ତେଣୁ ଦୁଇଟା ଯାଙ୍କର ସାର କଥା ହେଲା କ'ଣ, ସାର କଥା ହେଉଛି ଇଂରାଜୀରେ ଲେଖା ହେଇଛି ଫର୍ ମାଇଣ୍ଡ ଇଜ୍ ମ୍ୟାନ୍, ଆମେ ରାଇଟ୍ ବୁଝିପାରିଲା ନା ନାହିଁ, ମାଇଣ୍ଡ ଇଜ୍ ମ୍ୟାନ୍ ଏଇଆ କହିଲେ ନା ନାହିଁ, ସିଓର ବି ତ କହିଲେ ତୁ ଗୋଟେ କାମ କରୁନି, ଏତିକି ବୁଝିଲୁଣି ନା ନାହିଁ, ନହେଲେ ଅନ୍ୟ ଗୁଡ଼ା ବୁଝିନଥିଲୁ ନାହିଁ, ବର୍ତ୍ତମାନ ଏତିକି ତ ବୁଝିଲୁ ମାଇଣ୍ଡ ଇଜ୍ ମ୍ୟାନ୍ ବୁଝିଲୁଣି ନା ନାହିଁ, ତାହେଲେ ତା ସୁପର ମାଇଣ୍ଡ ହେଇଛି, ସୁପର ମ୍ୟାନ୍ ମାଇଣ୍ଡ ପାଇଲୁ ନା କେମିତି କ'ଣ, ସୁପର ମାଇଣ୍ଡ ଇଜ୍ ସୁପର ମ୍ୟାନ୍, ଏଇ ହେଉଛି ସିଓର ବିନ୍ଦୁଙ୍କର ମିରାକଲ। ଆମେ ପଢ଼ୁନୁ ପାଠ ପଢ଼ୁନୁ ସୁଆସ ଯାହା କହିବ ମୁଁ ତାକୁ ଶୁଣିବି, ସୁଆସ ମିଛ ଗୁଡ଼ା କହୁଛି, ମିଛ ଗୁଡ଼ା କହୁଛି, ଚବିଶ ଘଣ୍ଟା ସକାଳୁ ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଖାଲି ମିଛ କହୁଛି, ଆଉ କିଛି ନାହିଁ, ମିଛ କହୁଛି କାହିଁକି ନ ପାଖରେ ଡାକିବେ ନେଇ ଯିବ, ବୁଝିପାରୁଛନ୍ତି, ତେଣୁ ମୁଁ ତ ମିଛ ହମ୍ ତ ଡୁବେ ହୁଏ ହେ ସନମ ଡୁଜେବି ସାପେ ଲେକେ ଡୁବେ, ମୁଁ ତ ବୁଡ଼ି ସାରିଛି ଆପଣମାନେ କେମିତି କ'ଣ ନେଇକି ଯିବେ, ହଣ୍ଡିଆ ଯେଉଁ ମଞ୍ଜିଟାଏ ପୋତିଲେ ଗଛଟା ହେବ ତ, ଏବଂ ମଞ୍ଜିଟା ପୋକ ଖାଇଯାଇଛି ଖାଲି ଫଳ ପାଟା ଦେଖାଯାଉଛି, ତାକୁ ନେଇ ଲଗାଇଲେ ଗଛ ହେବାର କ'ଣ ସମ୍ଭାବନା ଅଛି, ବୁଝିଲା ନା ନାହିଁ। ଆଚ୍ଛା ତାପରେ ପଚାରିଲେ ଅବତାର ଅବତାର ଦେଖୁଛନ୍ତି ବିଭିନ୍ନ ପ୍ରକାର ଦଶ ଅବତାର, କିଛି ଦିନ ପୂର୍ବରୁ କଳ୍କି ଅବତାର କହିଥିଲି ଶ୍ରୀଅରବିନ୍ଦ, କଳ୍କି ଅବତାର ନା ଶ୍ରୀଅରବିନ୍ଦ ଯଦି ଶୁଣିଥିବେ ଶୁଣିଥିବେ, ସେଥିରେ କହିଲେ ଅବତାର କ'ଣ ନା ଯିଏ ଅବତାରୀ ଆସିଛି ସିଏ ଅବତାର, ନା ନାହିଁ କ'ଣ କହୁଛନ୍ତି, ଅବତାରୀ ମାନେ ଯିଏ ଅବତାରୀ ଅଛି ନା ସିଏ ଅବତାର, ନା ଆଉ କ'ଣ କିଛି ଅଛି, ଆଚ୍ଛା କିଏ ଅବତାରୀ ଆସିଥିଲା ଅବତାର, ନା ରାମ ଆସିଥିଲେ, ବଳରାମ ଆସିଥିଲେ, କୃଷ୍ଣ ଆସିଥିଲେ, ଆଚ୍ଛା ସିଏ ହେଉଛନ୍ତି ଅବତାର, ନା ଆପଣ ଅବତାର ଆସିଥିଲେ ଅବତାରୀ ଆସିଛନ୍ତି ନା ନାହିଁ, ଆପଣ ଅବତାର ହେ ସିଏ ଅବତାର, ନା ଦଶ ଅବତାର, ମତ୍ସ୍ୟ ଅବତାର, କଚ୍ଛପ ଅବତାର, ସିଏ ଅବତାର, କାରଣ ଅବତାରୀ ଆସିବେ, ସିଏ ଅବତାରୀ ଆସିବେ ଅବତାର, ଆପଣ ଅବତାର ଆସିଲେ କ'ଣ ହେବ, ନା ଆପଣ ଅବତାର ନୁହେଁ, ସିଓର ବିନ୍ଦ କହିଲେ ଆଚ୍ଛା ଠିକ୍ ଅଛି, କିଛି ଲୋକ ଆପଣମାନଙ୍କ ଭଳି କିଛି ଲୋକ ଗ୍ରହଣ କରିନେଲେ, ସପୋଜ୍ ଲେଟ୍ ଲେଟ୍ ସପୋଜ୍ ବୋଲିକରି କହୁଛି ଧରିନେଲେ, କେହି ଜଣେ ଆସିକରି ପଚାରିବେ ମୁଁ କେମିତି ଅବତାର ହେବି ବୋଲି ଜାଣିବି, ମୁଁ ଭାବୁଛି ଠିକ୍ ଅଛି ମୁଁ ଗ୍ରହଣ କରିନେଲି, ମୁଁ ହେଉଛି ଦେବତା, ମୁଁ ହେଉଛି ମନେ କରନ୍ତୁ ସୁପରମ୍ୟାନ୍, ମୁଁ ହେଉଛି ମନେକର ଅବତାର, ମୁଁ ଏଇଟା କ'ଣ ଅବତାର ମୁଁ କେମିତି ଜାଣିବି, ସିଓର ବିନ୍ଦ କହିଲେ ଟିକେ ଭିତରକୁ ଯାଉନୁ, ହେଲା ସେଇଟା ତ କଷ୍ଟ, ସେଇଟା କଷ୍ଟ ତାକୁ କରିବିନି ଆଉ କ'ଣଟା କରିବୁ, ଯିବୁ ନାହିଁ ଆସିବୁ ନାହିଁ, ଚାଲି ଚାଲିକରି ଯିବୁ ମିରିପାଟଣାରୁ, ଚାଲି ଚାଲିକରି ତିନି ମୁହାଣିକି ଆସିବୁ, କଜର କଜଳାକୁ ଆସିବୁ ଖାଇବା ପାଇଁ ଚାଲିପାରିବୁ, କିନ୍ତୁ ସେଇଭଳିଆ ଦୀପାତ ଯଦି ଭର୍ଟିକାଲି ଚାଲିଯାଇଥାନ୍ତୁ ତାହେଲେ ପାଇଯାଇଥାନ୍ତୁ, ହବ ଭିତରକୁ ଟିକେ ଚାଲି ଯାଇଥିଲେ ପାଇଯାଇଥାନ୍ତୁ, ତାହେଲେ କ'ଣ କେମିତି ପାଇଥାନ୍ତୁ, ସିଓରବିନ୍ଦ କହୁଛନ୍ତି, ସିଓରବିନ୍ଦ କହୁଛନ୍ତି ଦ ଇନର୍ ଡିଭିନିଟି ଇଜ୍ ଦ ଇଣ୍ଟର୍ନାଲ୍ ଅବତାର ଇନ୍ ମ୍ୟାନ୍,
ଇଟର୍ନାଲ୍ ଅଛନ୍ତି ତ, ଅବତାର ତ ଅବତାର, ତେତିଆ ଯୁଗ ଗଲା ପରେ ରାମ ଚାଲିଗଲେ। ଆପଣ ସିନା ପଢ଼ୁଛନ୍ତି ବସୁଛନ୍ତି ଭଲ ଲାଗୁଛି, ଭାଷଣ ଭାଷଣ ଦେଉଛନ୍ତି, ପଇସା ପତ୍ର ଆଦାୟ କରିକି ନେଇକି ଭିଡ଼ ଜମଉଛନ୍ତି, କିନ୍ତୁ ତେତିଆ ଯୁଗ ଗଲାଣି 10,000 ବର୍ଷ ପୂର୍ବରୁ। ତାପରେ ରାମଚନ୍ଦ୍ର ଗଲା ପରେ ରାମ ଇଏ ଆସିଲେ, କୃଷ୍ଣ ଆସିଲେ, କୃଷ୍ଣ ଆସିଗଲା ପରେ କଳ୍କି ଅବତାର ଭିତରେ ଚାଲିଛି, ଯାହା ଯେଉଁଠି ଚାଲିଥିଲେ। ଆଚ୍ଛା, ସେ ତ ଯୁଗ ଚାଲିଗଲେ, ଇଟର୍ନାଲ୍ ମାନେ କ'ଣ? ଥିଲେ ଅଛି ରହିବ, ବୁଝିଲେ, ଥିଲେ ଅଛି ରହିବ, ସିଏ ଅବତାର କେହି ନାହାନ୍ତି। କାରଣ ଅନ୍ୟ କୌଣସି ମାଇଥୋଲୋଜି ଭିତରେ ଯଦି ଆପଣ ପଚାରିବେ ମହମ୍ମଦକୁ, ଯେଶୁସ୍କୁ ପଚାରିବେ, ତୁମେ ଅବତାର କହିବେ, ନାଇଁ ଆମେ ହେଉଛୁ ବିଭୂତି। ଅବତାର କେବଳ ଯଦି ଅବତାରଣା କରିଛନ୍ତି, ଅବତାରଣା କରିଛନ୍ତି କିଏ, ସେ ନା 10 ଅବତାର ହିନ୍ଦୁ ମାଇଥୋଲୋଜି ଭିତରେ ଆସିଛି। ଆଚ୍ଛା, ସିଏ ତ ଗୋଟେ ଗୋଟେ ଯୁଗ ସହିତ ସେ ଚାଲିଗଲେଣି, କିନ୍ତୁ ଯିଏ ପରମାନେଣ୍ଟ ଅବତାର ତାକୁ ପୂଜା କରୁନାହାନ୍ତି ନା କିଏ, ସେ ମୁଁ ଜାଣିନି। ନା ଇନର ଡିଭିନିଟି, ଇନର ଡିଭିନିଟି ବୁଝୁଛନ୍ତି ତ, ଇଟର୍ନାଲ୍ ଅବତାର, ଆପଣ ଯେଉଁଠି ଥିଲେ ସିଏ ଥିଲା, ଆପଣଙ୍କୁ ନେଇକରି ଆସିଥିଲା, ଏବେ ଅଛି, ଆଗକୁ ମଧ୍ୟ ପୁନର୍ଜନ୍ମ, ତାପରେ ଯେତେ 1000 ଜନ୍ମ ନେବେ ସେ ଆସିବ। ତାକୁ ଖୋଜୁନାହାନ୍ତି, ଆପଣ ନିଜକୁ ପ୍ରୁଭ୍ କରୁନାହାନ୍ତି ମୁଁ ଅବତାର ବୋଲି, ନା ନାହିଁ, କାହିଁକି ପାରିବେନି, କାହିଁକି କାଦୁଅରେ ବସିବି ଗୋଡ଼ ବୋଲି। ସାର୍, ଜନ୍ମ ଚାଲିଗଲେ, ଅନେକ ଜନ୍ମ ଗଲେ, ଏ ଜନ୍ମ ଚାଲିଲେ। ତେଣୁ ପ୍ରଥମେ ଯେଉଁ ପଚାରିଥିଲେ, ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି ହେଉଛି ଜୀବନର ଲକ୍ଷ୍ୟ, ଏଇଆ ନା ନାହିଁ? ନାଇଁ, ଆଉ କ'ଣ କହୁଥିଲେ? ଏଇଆ କହୁଥିଲେ ତ, ପ୍ରାପ୍ତି କରିବି କେମିତି ମୁଁ ଜାଣିନାହିଁ, ଭଗବାନ କିଏ ସେ ତାହା ମୁଁ କହିପାରିବିନି, ଭଗବାନଙ୍କୁ କେମିତି ପ୍ରାପ୍ତି କରିବି ତାହା ମୁଁ ଜାଣିନି, ମନ ପ୍ରାଣ ଶରୀର କହିପାରିବି ନାହିଁ, ମନ ପ୍ରାଣ ଶରୀରଟା ରୂପାନ୍ତରିତ ହେଲେ କ'ଣ ହେବ ତାହା ମୁଁ କହିପାରିବି ନାହିଁ, କିନ୍ତୁ ଶବ୍ଦକୁ ଘୋଷିଛି ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। ଖରାପ ଭାବନ୍ତୁ, ସମୟ ଚାଲିଯାଉଛି, ଫେରିବ ନାହିଁ, ଯେଉଁ ଗୋଟିଏ ଯେଉଁ ସମୟଟା ଚାଲିଯାଉଛି ସେମାନେ କ'ଣ ରୂପୁଡ଼ାର କ'ଣ ବାହୁଡ଼ା? ରୂପାନ୍ତର ମାନେ କ'ଣ? ନା ସମ୍ବାଡ଼ୁଆଟା ପ୍ରଜାପତି ହେଇଗଲା, କହିଲା ସେଥିରେ କୁନି ଛୁଆଟା ନୁହେଁ, ସିଏ କହୁଛି ରୂପାନ୍ତର ହେଉଛି ସେଇଆ, ସିଓର କିନ୍ତୁ କାହିଁକି ଆସିଲେ, କ'ଣ ବୁଝିବାକୁ ଆସିଥିଲେ? ନା ମାଇଣ୍ଡ ଅଫ୍ ନାଇଟ୍ ରୂପାନ୍ତରିତ ହେଇକରି ମାଇଣ୍ଡ ଅଫ୍ ଲାଇଟ୍ ହେବ, ସେଟା କ'ଣ? ଯଦି ପଚାରିବେ ଆପଣ ଯେଉଁ ସବୁ ଯାଉଛନ୍ତି, ଯେଉଁମାନେ ସବୁ ଇଏ ପାଠ ପଢ଼ୁଛନ୍ତି ବୋଲିକିରି, ତ ପଚାରିବେ ମାଇଣ୍ଡ ଅଫ୍ ନାଇଟ୍, ମାଇଣ୍ଡ ସିଓର କିନ୍ତୁ 100 ପ୍ରକାର ମନର ଆଲୋଚନା କରିଛନ୍ତି, ଏଠି କ'ଣ? ନା ମାଇଣ୍ଡ ତ ଗୋଟେ, ଆଉ କ'ଣ ଅଛି? କେମିତି ହେବ? ଜ୍ୱରଟା ହେଲେ ପାରାସିଟାମଲ୍ ଖାଆନ୍ତି, କିନ୍ତୁ ମ୍ୟାଲେରିଆ କ'ଣ ପାରାସିଟାମଲ୍ରେ ଭଲ ହୁଏ? ଟାଇଫଏଡ଼୍ କ'ଣ ପାରାସିଟାମଲ୍ରେ ଭଲ ହୁଏ? ପଢ଼ିବାକୁ ପଡ଼ିବ, ଟେଷ୍ଟ କରିବାକୁ ପଡ଼ିବ, ଯିବାକୁ ପଡ଼ିବ। ଆପଣ କହିବେ ମୁଁ ଯିବି ନାହିଁ, ପାରାସିଟାମଲ୍ ଖା, କିଛି ପରିବର୍ତ୍ତନ ହେବନି, 2 ଘଣ୍ଟା ପାଇଁ ଝାଳ ବହିଯିବ, ତାପରେ ଆଉ କିଛି ହେବାର ସମ୍ଭାବନା ନାହିଁ। ପଚାରିଲେ କ'ଣ? ନା ମାଇଣ୍ଡଟା କାହିଁକି ଆସିଲା? ନା 100 ପ୍ରକାର ମାଇଣ୍ଡ ଅଛି, ଆପଣ କେଉଁ ମାଇଣ୍ଡ କଥା କହୁଛନ୍ତି? ଗୋଟେ ସବ୍ସର୍ଫେସ୍ ମାଇଣ୍ଡ ଯେଉଁଥିରେ କି ସାଧାରଣ ଭାବରେ ଲୋକମାନେ ରହିଛନ୍ତି, କିଛି ବୁଝନ୍ତି ନାହିଁ, ସେଇ ମାଇଣ୍ଡରେ ଥାଇକିରି ଆପଣ ଚିନ୍ତା କରୁଛନ୍ତି। ମନର ଥାଇକିରି ସୁପର ମାଇଣ୍ଡରେ ଥିବ, ସୁପର ମାଇଣ୍ଡ କଥା କେମିତି ଚିନ୍ତା କରିବ? ମ୍ୟାନ୍ଟା ହେଇକିରି ସୁପରମ୍ୟାନ୍ର କଳ୍ପନା କେମିତି କରିବ? ତେଣୁ ସେ ସ୍ୱରକୁ ଯିବ, ଏତିକି କଥା କହିଲା ମାନେ ଆପଣଙ୍କ ମୋ ମୁଣ୍ଡ ଭିତରେ ମୁଁ ପଳେଇ ଯାଉଛି, ସାଙ୍ଗେ ସାଙ୍ଗେ ମୋର ମୁଣ୍ଡ ଭିତରେ ମୁଁ ପଳେଇ ଯାଉଛି, ଆଖି ପାଖ କ'ଣ ପଡ଼ିଲାଣି ମୁଁ ଜାଣିପାରିବିନି, କାରଣ ଆମେ ତ ପଢ଼ୁନ। ମାଇଣ୍ଡ ଅଫ୍ ଲାଇଟ୍ଟା କେଉଁଠି ଥିଲା? ଯେମିତି କହିଲା ଉପର ହେମିସ୍ଫିୟର ଆଉ ତଳ ହେମିସ୍ଫିୟର, ମୁଁ କହିନଥିଲି ଉପରେ ସତ୍ୟ ଅଛି, ଜ୍ୟୋତି ଅଛି, ଆନନ୍ଦ ଅଛି, ଅମରତ୍ୱ ଅଛି, ଯେଉଁଟା କହୁଛି ସେଇଠିକାର ଯେଉଁ ମାନସ ତାକୁ କହୁଛନ୍ତି କ'ଣ? ନା ମାଇଣ୍ଡ ଅଫ୍ ଲାଇଟ୍ଟା, ମାଇଣ୍ଡ ଅଫ୍ ନାଇଟ୍ଟା କେଉଁଠି? ନା ଆମେ ଯାହା ଭିତରେ ରହୁଛୁ, ସର୍ଫେସ୍ ମାଇଣ୍ଡ, ସବ୍ସର୍ଫେସ୍ ମାଇଣ୍ଡ, ରିଜନିଂ ମାଇଣ୍ଡ, ଏଇସବୁ ଯେଉଁଗୁଡ଼ା କହୁଛନ୍ତି ଆମେ ତାରି ଭିତରେ ରହିଛୁ, ଏଇ ମନଟା ରୂପାନ୍ତ ସିଏଟା ତା'ର ଡିଷ୍ଟୋର୍ସନ୍, ଡିଭର୍ସନ୍, ପରଭର୍ସନ୍ ହେଇକରି ଏଇ ବ୍ୟବସ୍ଥାରେ ପହଞ୍ଚିଲା। ବର୍ତ୍ତମାନ ଏଟା ଏନ୍ଲାଇଟ୍ ନେଇକି ରୂପାନ୍ତର ନେଇକି ସେଟାକୁ ଯିବ, ଆମେ ଆସିଗଲୁ ଏଠି, ଆମେ ଖୁସିରେ ଅଛୁ, ଆଉ ଦରକାର ନାହିଁ, ତୁ ତମତ୍ରି ମୁଁ ତମତ୍ରି ଦେଶ ପାଇଁ ପାଇଁ ପଡ଼ିଲା, ବୁଝିପାରୁଛନ୍ତି? ଆଚ୍ଛା, ତୁ ରୂପାନ୍ତର ଜାଣିନୁ, ମନପ୍ରାଣ ଶରୀର ଜାଣିନୁ, ମନପ୍ରାଣ ଶରୀରଟା ରୂପାନ୍ତର ହେଇକିରି କେଉଁ ଜାଗାକୁ ଯିବ ତାହା ବି କହିପାରିବୁ ନାହିଁ, ଭଗବାନ କ'ଣ ଜାଣିନୁ, ଭାଗବତ ପ୍ରାପ୍ତି କରିବୁ କିନ୍ତୁ ପ୍ରାପ୍ତି ହୁଏ କିଛି ଜାଣିନୁ, କିନ୍ତୁ ଘୋଷିକରି ଲାଭ କ'ଣ ହେବ ମୁଁ କିଛି ଜାଣିପାରୁ। ଯାହା ହଉ, ଆସନ୍ତୁ, ଏତେ ହେଲେ ଆପଣ ବି ଶୁଣିବେ ନାହିଁ ପାଠ ଭାଷା। ଆଜ୍ଞା, କ'ଣ କହିଲେ ଶୁଣନ୍ତୁ, ତା'ର ପରବର୍ତ୍ତୀ ଅବସ୍ଥାରେ ଗୋଟେ ଜିନିଷ ହେଉଛି, ମୁଁ ଗୋଟେ ଛୋଟିଆ କଥା କହୁଛି, ତା'ପରେ ଆଲୋଚନା କରିଯିବା, କଷ୍ଟ ତ ଲାଗିବ କହିଛି, ପ୍ରଥମରୁ 95% ଆମକୁ ନୂଆ ଲାଗିବ। ସମଗ୍ର ଜୀବନରେ 50% ଯାହା ଶୁଣିଛନ୍ତି, ମୁଁ ଯାହା କହିବି ତା'ର 5% ଶୁଣିଲା ଭଳିଆ ଲାଗିବ, ଆଉ 95% ଶୁଣିବେ ନୂଆ ଜିନିଷ, ଶୁଣିଲେ ତ ଟିକିଏ କଷ୍ଟ ଲାଗିବ। ଶୁଣନ୍ତୁ, ଗୋଟେ ଦିନ ଆନନ୍ଦ ଆଉ ବୁଦ୍ଧଦେବ ଶୁଣିଛନ୍ତି, ତାଙ୍କ ନାଁ ଶୁଣିଥିଲେ, ଦୁଇ ଜଣ ଚାଲି ଚାଲି ଯାଉଛନ୍ତି, ବୁଦ୍ଧଦେବକୁ ଆନନ୍ଦ ପଚାରୁଛନ୍ତି, ପ୍ରିୟ ଶିଷ୍ୟ ତାକୁ ପଚାରୁଛନ୍ତି, ଆପଣ ଯେଉଁ ମୁଖ୍ୟ ନିର୍ବାଣ ଏସବୁ ଜିନିଷ କଥା କହୁନାହାନ୍ତି, ବୁଝିପାରୁଛନ୍ତି? ନାହିଁ, ମୁଖ୍ୟ ନିର୍ବାଣ କହୁଛନ୍ତି। ଏବେ ମୁଁ ଗୋଟେ ଜାଗା ଯାଇକି ପହଞ୍ଚିଥିଲି, ସେଠି ଆଲୋଚନା ହେଉଛି, ସେ କହୁଛନ୍ତି ସାବିତ୍ରୀ ହେବ ଭବିଷ୍ୟତର ଗୀତା, ମୁଁ ଚାହିଁକିରି ରହିଗଲି,
ବହୁତ ବଡ଼ ଲୋକ ଆପଣଙ୍କ ଲାଇନ୍ରେ ବହୁତ ବଡ଼ ଲୋକ ଚାହିଁକି ରହିକରି ମୁଁ ପାଠରୁ ଭାଷା ବାହାର ମୁଁ କହିପାରୁନି। ଗୀତା ହେଉଛି ଓଭର ମାଇଣ୍ଡ ଲୋକର ସ୍ତରର, ସାବିତ୍ରୀ ହେଉଛି ସୁପର ମାଇଣ୍ଡ ସ୍ତରର, ଭବିଷ୍ୟତର ଗୀତା ହେବ ତା'ମାନେ ଭବିଷ୍ୟତ ସୁପର ମାଇଣ୍ଡର ଉପର ସ୍ତରର ଇଏ ମୁଁ ଜାଣିପାରୁନି। ଏ କୌଣସି ଲୋକ ଭାବୁଛନ୍ତି ମୁଁ କହିପାରୁନି, ସିଏ କହୁଛନ୍ତି ଆପଣ ବସିକି ତାଳି ପାଉଛନ୍ତି ଖୁସି ହେଉଛନ୍ତି ନ ମାନେ ଏହାର ଅର୍ଥ କ'ଣ ମୁଁ କିଛି ବୁଝିପାରେନି। ସିଏ ମଧ୍ୟ ଯିଏ କହୁଛି ସେ 20 ଖଣ୍ଡ ବହି ଲେଖି ବିକୁଛି, ସେ କହୁଛି ଯେ କ'ଣ କି ବହି ଲେଖିଥିବ ତାକୁ ବିକୁଥିବ ଭାବନ୍ତୁ। ତେଣୁ ଛାଡ଼ନ୍ତୁ, ମୋକ୍ଷ ନିର୍ମାଣ କଥା ଯେତେବେଳେ କହିଲେ ସିଓରବିନ୍ଦ କହୁଛନ୍ତି ସେଗୁଡ଼ାକ ଆମ ଯୋଗରେ କିଛି ବିଶେଷ କିଛି କାମ ନାହିଁ ତା'ର ନା କେମିତି। କେନ୍ଦ୍ରାପଡ଼ାରୁ ଆପଣ ଯାଉଛନ୍ତି ବର୍ତ୍ତମାନ ବ୍ରହ୍ମପୁର କଟକ ଗୋଟାଏ ଷ୍ଟପେଜ୍ ଯେମିତି, ସେମିତି ଆପଣ ଯେଉଁ ଅତିମାନସ ଯାତ୍ରା ଆରମ୍ଭ କରିଛନ୍ତି ମୋକ୍ଷ ନିର୍ମାଣ ସେଇଭଳିଆ ଗୋଟେ କେଉଁଠି ଗୋଟେ ସାଲେପୁର ପଡ଼ିବ କେଉଁଟା କଟକ ପଡ଼ିବ। ଯିଏ ବ୍ରହ୍ମପୁର ପଣ୍ଡିଚେରୀ ଯାଉଛି ସେ କେବେ ସାଲେପୁରରେ ଓହ୍ଲେଇବ ନାହିଁ କି କଟକରେ ଓହ୍ଲେଇବ ନାହିଁ। ତେଣୁ ଆପଣମାନେ ଯିଏ ସାଲେପୁର ଯାଉଛନ୍ତି ସିଏ ଦେଖିବ କ'ଣ ନିଶ୍ଚିତ କହିଲି କେଉଁଠି ପଡ଼ୁଛି ବାଲିଆ କେଉଁଠି ପଡ଼ିଲା ଅଣ୍ଡାଳି ଅଣ୍ଡାଳି ଯାଉଛି ଧୀରେ ଧୀରେ ଯିବି ଯାଇକି ପହଞ୍ଚି। ଯିଏ ଯାଉଛି ସେଠିକି ଯାଉଛି ସିଏ ନ୍ୟାଚୁରାଲି ପ୍ରସ୍ତୁତ ହେଇକରି ଯିବ, ତେଣୁ ସିଏ ଯୋଗ ଆମର କିଛି କାମ ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହୁଛି ଯେଉଁଟା ମୁଁ ଯେଉଁଟା କହୁଛି ଗୋଟେ ସିମ୍ବୋଲିକାଲ କଥା କହୁଛି ପଚାରିଲା କହିଲେ ହେ ଭଗବାନ ସିଏ ତାଙ୍କ ତା ଲାଙ୍ଗୁଏଜ୍ରେ କହିଦେବ। ଆପଣ ତ ଯେଉଁ ଏଡ଼େ ବଡ଼ ବଡ଼ କଥା କହୁଛନ୍ତି ମୁଖ୍ୟ ନିର୍ମାଣ ଦେଇଦେଉନାହାନ୍ତି ବୁଝିପାରୁଛନ୍ତି ସେ ତ ଦେବା ପାଇଁ ଆପଣମାନେ ତ ନେବା ମୁଁ ଜାଣିନି ନେବା ପାଇଁ କି ଆସୁଛନ୍ତି କି ନାହିଁ ମୁଁ କହିପାରିବିନି। କିନ୍ତୁ ଯାହା ଲୋକ ତ ଆସୁଛନ୍ତି ଶୁଣୁଛନ୍ତି ଯାଉଛନ୍ତି ତାଙ୍କୁ ଦେଇଦେଉନାହାନ୍ତି କହିଲେ ମୁଁ ଦେଇଦେବା ପାଇଁ ରାଜି ଅଛି କିନ୍ତୁ କେହି ନେବା ପାଇଁ ରାଜି ନୁହନ୍ତି। ମୁହଁ ବୁଲେଇଦେଲେ ଆନନ୍ଦ ଆପଣ ମିଛ କହୁଛନ୍ତି ଦେବା ପାଇଁ ଲୋକ ମାନେ କ'ଣ ନେବା ପାଇଁ ମରୁଛନ୍ତି ମାଡ଼ ଗୋଳ ହେଉଛନ୍ତି ଆପଣ ଦେଉଛନ୍ତି ସେ ନେଉନାହାନ୍ତି। ତେଣୁ ଗୋଟେ କାମ କରୁ ତୁମେ କାମ କରୁ ନା କ'ଣ ମୁଁ ଏଇଠି ବସିଲି ଏଇଠି ଗୋଟେ ଜନପଦ ଦେଖାଯାଉଛି ଭଲ ସୁନ୍ଦରିଆ ଘର ଫର ଦେଖାଯାଉଛି ଦୋତଲା ତିନିତଲା କୋଠା ଦେଖାହେଉଛି ମୁଁ ଏ ଗଛ ମୂଳେ ବସିଛି ତୁ ଯିବୁ ଭିକ୍ଷା କରିବୁ ନ୍ୟାଚୁରାଲି ଆମେ ତ ଭିକ୍ଷୁକୁ ଆମେ ଭିକ୍ଷା କରିବୁ। ଭିକ୍ଷା କରିସାରିଲା ପରେ ଯେତେବେଳେ ଭିକ୍ଷା ଦେବେ ଗୋଟେ କାଗଜ କଲମ ରଖିଦେବୁ ପଚାରିବୁ ଅପା ଆପଣ କ'ଣ ଦରକାର ଆପଣଙ୍କର ଯାହା ଲେଖିବେ ଲେଖିବେ ଅଞ୍ଜନାରେ କ'ଣ ଦରକାର କୁହନ୍ତୁ ସନ୍ତୋଷ ଭାଇ କ'ଣ ଦରକାର କୁହନ୍ତୁ ବୁଝିପାରୁଛୁ ତୁମେ ଲେଖିକି ମୋ ପାଖକୁ ନେଇକି ଆସିବ ମୁଁ ଏଇଠି ବସିଛି ଟେକ୍ଲି ମାନେ ଗୋ ଲିଜର୍ଲି ଆରାମରେ ଯା ପଚାରିବୁ ପଚାରିକି ଏଠିକି ଆସିକି ପହଞ୍ଚିବି ଗଲା ପୁରା ଷଣ୍ଢ ଭଳିଆ ଚାଲିଗଲା ସିଂହ ଭଳିଆ ଏମିତି ନଈ ବଢ଼ିଆ ଆସିଥିବ ସିଂହ ଭଳିଆ ମାଡ଼ି ଆସୁଥିବ ଗଲାବେଳକୁ ମୁହଁ ଶୁଖେଇକି ପଳେଇଯିବ ଏମିତି ବୁଝିଲେ ଆସିଲା ବେଳକୁ ମୁହଁ ଶୁଖେଇକିରି ଆସିକି ପହଞ୍ଚିଲା ପଚାରିଲା ସେଥିରେ କ'ଣ ହେଲା କହିଲା ନାଇଁ ନାଇଁ ଆପଣ ଯାହା କହୁଥିଲେ ଠିକ୍ ମାନେ କହିଲା ଲିଷ୍ଟ ଦେଖୁନାହାନ୍ତି ସମସ୍ତେ କହୁଛନ୍ତି ମୋର କୋଠା ଦରକାର ଘର ଦରକାର ସୁନ୍ଦରୀ ସ୍ତ୍ରୀ ଦରକାର ସ୍ମାର୍ଟ ସ୍ୱାମୀ ଦରକାର ଭଲ ସୁନ୍ଦରିଆ ପୁଅ ଦରକାର କ'ଣ ଗୋଟେ ଦରକାର କିନ୍ତୁ ଏ ମୋକ୍ଷ ନିର୍ମାଣ ଖୁବ୍ ଗୋଟାଏ ସେ ଲିଷ୍ଟ ଦେବି ନାହିଁ ମୁଁ ଦେବି କାହାକୁ ହେଲେ ମୁଁ ତ ସେୟା କହିବି ମୁଁ ଜାଣିନି। ତାପରେ ବୁଦ୍ଧଦେବ କ'ଣ କହିଥିବେ ଆନନ୍ଦ କ'ଣ କହିଥିବେ ମୋତେ ଲାଗୁଛି ଆନନ୍ଦ ଭାବିଥିବେ ମୁଁ କାହିଁକି ବିକ୍ଷୁ ହେଇକିରି ଆସିକରି ପହଞ୍ଚିବି ଆପଣ କାହିଁକି ରାଜପଥ ଛାଡ଼ିବେ ସେ କହିନଥିବେ ମୁଁ କହୁଛି କାରଣ ଆଣିକି ସେଥିରେ ପହଞ୍ଚିଛୁ ଅନ୍ଧ ଦେଶେ ଗଲି ଦର୍ପଣ ବିକି କେହି ତାକୁ ନେବା ପାଇଁ ଚାହୁଁନାହାନ୍ତି ତେଣୁ କ'ଣ କରିବାକୁ ପଡ଼ିବ ଆଣିଛି ଯେତେବେଳେ ଦେବି ନା ନାହିଁ ନା ହଁ ଦେବି ନେବା ପାଇଁ କେହି ରାଜି ନୁହନ୍ତି ତେଣୁ ଅନ୍ଧଟା ମାନେ କ'ଣ ଦୁଇ ପ୍ରକାର ଅନ୍ଧ ଗୋଟେ ଜ୍ଞାନରେ ଅନ୍ଧ ଗୋଟେ ଆଖିରେ ଅନ୍ଧ ଏଇ ନା ତାକୁ ଯଦି ମୁଁ ଆଲୋକଟା ପ୍ରଦାନ କରିଦେଇପାରିବି କିମ୍ବା ଜ୍ୟୋତିଟା ପ୍ରଦାନ କରିଦେଇପାରିବି ସେ ନେବ ନାହିଁ ନା ନେବ ଦିଏ ତାକୁ ଏପଟରେ ନେଉନାହିଁ କିନ୍ତୁ ସେପଟରେ ବୁଲାଇ ନେଇଯିବ ନେଉନାହିଁ କାହିଁକି ନା ବିକଜ ତା'ର ଆଖିରେ ଦେଖିପାରୁନି ନହେଲେ ଜ୍ଞାନରେ ଅନ୍ଧ ନା ହଁ ତାକୁ ଟିକିଏ ଜ୍ଞାନ ଦେଇଦେବ ନା ତାକୁ ଦେଖିବା ଶକ୍ତି ଦେଇଦେବ ନା ଦେଖିବା ଶକ୍ତି ମାନେ ମୁଁ ଇଏ ଫିଜିକାଲରେ ଯେଉଁ ସେନ୍ସ ଅର୍ଗାନ୍ର କହୁନି ଯଦି ସେ ଦେଖିବା ଶକ୍ତି ଯଦି ପାଇଗଲା ତାହେଲେ ସେ କେବେ କହିବ ନା ମୁଁ ନେବି ନାହିଁ ବୋଲିକରି କହିବ କହିବ ନାହିଁ ନା ହଁ ପୁରା ଛୋଟିଆ ଏକ୍ଜାମ୍ପଲ୍ ନିଅନ୍ତୁ ଆପଣ ବୁଝିଦେବେ ଗୋଟେ କମ୍ପାନୀ ଗୋଟେ ଦେଶର ଗୋଟେ କମ୍ପାନୀଟେ ଜୋତା ତିଆରି କରୁଥିଲା ଜୋତା ମାନେ ବୁଝୁଛୁ ତ ପୁଅ ଜାଣି ବୁଝୁଛୁ ଜୋତା ମାନେ ବୁଝୁଛୁ ତ ହଁ ସିଏ ସବୁ କହିଲା ତା'ର ଦେଖିଲା ମାର୍କେଟ ସଚୁରେଟେଡ଼ ହେଇଗଲା ମାର୍କେଟ ସଚୁରେଟେଡ଼ ମାନଙ୍କୁ ବୁଝୁଛନ୍ତି ତ ମାନେ ଯେତିକି ବିକିବା କଥା ସେ ବିକିଦେଲା ସେ କହିଲା ଏଇଟା ଡାଇଭର୍ସିଫାଇ କରିବା ଡାଇଭର୍ସି ମାନେ ଅନ୍ୟ ଦେଶକୁ ଯିବା ଅନ୍ୟ ଜାଗାକୁ ଯାଇକି କରିବା ତା'ର ଯିଏ ଟପ୍ ମ୍ୟାନେଜର ଥିଲା ତାକୁ ପଠେଇଲା ଗୋଟେ ଦେଶ ଅଛି ସେଠିକି ଯିବୁ ଯାଇକି ରିସର୍ଚ୍ଚ ମାନେ କ'ଣ କରିବୁ ତୁ ତାକୁ ତାକୁ ଆସିକରି ଅବଜର୍ଭ କରିବୁ ରିସର୍ଚ୍ଚ କରିବୁ କେତେ ତା'ର ମାନେ ନେସେସିଟି କ'ଣ କେତେ ତା'ର ଦରକାର କ'ଣ ଇଏ ସବୁ ଗଲା ଯାଇକି ବୁଲିଲା ବୁଲି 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 ଦୁଇ ଚାରି ଦିନ ବୁଲିଲା ବୁଲାବୁଲି କଲା ସର୍ଭେ କଲା ସର୍ଭେ କରିକି ଲେଖିଦେଲା ଏଠି ଜୋତା କମ୍ପାନୀ ଚାଲିଗଲେ ତା ପଛରେ ଉଦ୍ଦେଶ୍ୟ କ'ଣ ଜାଣିଛନ୍ତି ନା ଏହି ଜୋତା ପିନ୍ଧନ୍ତି ବୁଝିପାରିଲେ ନା ବୁଝିପାରୁଛନ୍ତି ନା ନାହିଁ ହସନ୍ତୁ କ'ଣ ସୁପରମ୍ୟାନ୍ ହେବେ କାନ୍ଦି କାନ୍ଦିକି ସୁପରମ୍ୟାନ୍ ହେବା ହସି ହସି ଯିବା ବୁଝିଲେ କ'ଣ କହିଲେ ଏଠି ଜୋତା କେହି ପିନ୍ଧନ୍ତି ନାହିଁ ତେଣୁ ଆପଣ ଏଠିକି ଜୋତା କରନ୍ତୁ ନା ଏଠି ଯେ ଲସ୍ ହେବ ମାନେ ମନି ଟଙ୍କା ଇଆଡ଼ୁ ସେଠୁ ସବୁ ଲସ୍ ହେବ ତେଣୁ ଜୋତା କମ୍ପାନୀ ଗଲେ ବାପା ତୁ ପଳେଇ ଆସୁ ବୁଝିଲେ ନା ତା'ର ସେକେଣ୍ଡ ଥାର୍ଡ କାଟାଗୋରିର ମ୍ୟାନେଜର ତାକୁ ଦିନେ ସର୍ଭେ ଆକୁ ତାକୁ ନଜାଣି ପଡ଼ିଲା କହିଲା ତୁ ଜାଣି ସର୍ଭେ କରିବୁ ଇଏ ସେଠୁ ଜାଣିଥିଲା ସିନିୟର ମ୍ୟାନେଜର ଯାଇକି ପହଞ୍ଚିଛି ଜାଣିଛି ଏଠି ଜୋତା କେହି ପିନ୍ଧୁନାହାନ୍ତି ମୁଁ ତା'ର ତ ଜୁନିୟର ଏକ୍ସପିରିଏନ୍ସରେ ଇଏରେ କମ୍ ଆଉ ମୋତେ ତ କମ୍ପାନୀ ଯେଉଁ ପଠାଉଛି ମୁଁ ତ ଯିବି ଅଏସ୍ କରିକି ଆସିବି ଆଉ ନଗଲେ ବି ଚାକିରିଟା ପଳେଇବୁ ବୁଝିଲା ସେଠୁ ଚାଲିଗଲା।
ଯାଇକି ତାକୁ ତ ରିପୋର୍ଟ ଦେବ ବୁଲାବୁଲି କଲା, ସେ ତ ଜାଣିଛି ସର୍ଭେ ତ ହେଇସାରିଛି, ଜୋତା କେହି ପିନ୍ଧନ୍ତିନି ଆଉ କ'ଣ ଅଛି, ତେଣୁ ଏମିତି ବୁଲି ବୁଲି ବୁଲିକରି ପହଞ୍ଚିଲା କ'ଣ କଲା ଜାଣିଛନ୍ତି ନା, ଏଠି ସେ ତାର କ'ଣ ଭାବିକି ଲେଖିଲା ଜାଣିନି, ସେ ତାର ଲେଖିଦେଲା ଏଠି ଜୋତା କମ୍ପାରିଜ କଲେ ଦୌଡ଼ିବ, ବୁଝିପାରୁଛି, ସିଏ ବେଲା ଏଠି ଚାଲିବ ନାହିଁ, କିଏ ବେଲା ଦୌଡ଼ିବ, ଉଦ୍ଦେଶ୍ୟ କ'ଣ ତା ପଚାରିଲା, ସେ ଉଦ୍ଦେଶ୍ୟ କ'ଣ କ'ଣ ହେଲେ ଏଇଟା କାହିଁକି, ଜଣେ କହୁଛି ତୁ ଯୁଗକୁ ଚାଲିବ ନାହିଁ, ଆଉ ଜଣେ କହୁଛି ଦୌଡ଼ିବ, ତା ପଛରେ ଉଦ୍ଦେଶ୍ୟ କ'ଣ, ଦୁଇଟା ଯାଙ୍କ ତ ପାଠ ତ ହେ ଗୋଟାଏ କମ୍ପାନୀର ଲୋକ, ପୁଣି ତା ଜଣଟା ଦୁଇ ଜଣ ପାଖାପାଖି କାମ କରୁଛନ୍ତି ଗୋଟାଏ କମ୍ପାନୀରେ, ତା'ର ଉଦ୍ଦେଶ୍ୟ କ'ଣ, ସିଏ ଯେଉଁ ଲୋକଟା ପ୍ରଥମ ଲୋକଟା ଆପଣଙ୍କୁ ଦେଇଥିଲା କ'ଣ ଦେଇଥିଲା, ଯେଉଁ ମାନେ ତା'ର ଯେଉଁ ଭିୟୁଟା ଦେଇଥିଲା, କେହି ଜଣେ ଜୋତା ଆଣି ପିନ୍ଧେଇ ନାହାନ୍ତି, ସିଏ ତାର ଇଏ ପରିଶ୍ରମ କରିକି ଲେଖିକିରି ଦେଖିଲା, ସେ କିଛି ପରିଶ୍ରମ କଲାଟା ମୁଣ୍ଡ ଫଟେଇକିରି କ'ଣ ଲେଖିଲେ ଜାଣିଛନ୍ତି ନା, ତାକୁ ଯଦି ଜୋତା ପିନ୍ଧେଇ ଦେଇପାରିବ ସମସ୍ତେ ପିନ୍ଧିପାରନ୍ତି, କାରଣ ଏଠି ଜୋତା କେହି ପିନ୍ଧନ୍ତି ନାହିଁ, ଗୋଟାଏ ଦେଶରେ ମନେ କରନ୍ତୁ 20 କୋଟି ଲୋକ ଅଛନ୍ତି, ଯଦି ତାକୁ ଜୋତା ପିନ୍ଧାଇବା ପାଇଁ ଆଡଭର୍ଟ ମାନେ ଆଡଜଷ୍ଟ କରାଇ ଦେଇପାରିବ 20 କୋଟି ଜୋତା ବିକ୍ରି ହେବ, ଯେଉଁଟାକି ତୁମ ଦେଶ ସାରା କରୁଛ 20 କୋଟି ବିକ୍ରି କରିପାରିବ, ବୁଝିଲା ନା ନାହିଁ, ତେଣୁ ତାକୁ ଯେତେବେଳେ କହିଲେ ଏଇଟା ପିନ୍ଧାଇ ଦିଅ ଆଉ କିଛି ନାହିଁ, ତାକୁ କହିଲେ କୁହ ଜୋତାଟା ପିନ୍ଧାଇ ଦେଲେ ଗୋଡ଼ କଣା ହେବ ନାହିଁ, ଗୋଡ଼ କାଦୁ ହେବ ନାହିଁ, ସେମାନେ ପିନ୍ଧିବା ଆରମ୍ଭ କଲେ ତୁମ ମ୍ୟାଟର ସଲ୍ଭ ହେଇଗଲା, ବୁଝିପାରୁଛନ୍ତି ନା, ମୁଁ ସେଇଆ କରୁଛି ଆପଣଙ୍କ ସାଙ୍ଗେ, ମୁଁ କିଛି ନୂଆ ଜିନିଷ କରୁନାହିଁ, ଆପଣଙ୍କୁ କ'ଣ କରାହେଉଛି, କଷ୍ଟ ହେବ ସୁପର ନାହିଁ, ୟାକୁ କିଛି ବୁଝ ନାହିଁ, ଆସ ସେ ବାବାଜୀମାନଙ୍କୁ ପଢ଼ିବା, ଗପ ହେବ ଦୁଇଟା ଶୁଣିଦେବା ଚାଲିଯିବା, ମୁଁ ତାକୁ କହୁଛି ଆପଣ ସେ କଥା କରନ୍ତୁ ନାହିଁ, ନା କ'ଣ କିଛି ବୁଝନ୍ତୁ ନାହିଁ, ଟିକେ ବସିଯାଆନ୍ତୁ, ଯଦି ବସିଗଲେ ଭିତରେ ମନ ଯେପର୍ଯ୍ୟନ୍ତ ବୁଝୁଥିବ ସେପର୍ଯ୍ୟନ୍ତ ପାଠ କଥା ଛାଡ଼, ଯେତେବେଳେ ଆପଣଙ୍କ ଭିତରେ ଯେଉଁଟା ଅଛି ସିଏ ବୁଝିଯିବା ଆରମ୍ଭ କରିବ, ଆଉ କିଛି ଦରକାର ନାହିଁ, ଦୌଡ଼ିବ, ଜୀବନର ଲକ୍ଷ୍ୟ ଯେଉଁଟା ଆସିବ ସେଟାରେ ଆମ ଲକ୍ଷ୍ୟ କ'ଣ, ଲକ୍ଷ୍ୟ କ'ଣ, ନ କରିକିରି କାହିଁକି ଯିବେ, କ'ଣ ଖାଇବାକୁ ତ କରିଛେ, ସେ ଖାଇବାକୁ ଦେବ, ବ୍ୟସ୍ତ ହେବା ଦରକାର ନାହିଁ, ଜୀବନର ଲକ୍ଷ୍ୟ କ'ଣ, ମା ଦୁଇ ତିନିଟା ପ୍ରକାର କଥା କହୁଛନ୍ତି, ପ୍ରଥମ କଥା କ'ଣ କହିଲେ, ପ୍ରଥମ କଥା କ'ଣ କହୁଛନ୍ତି, ଟୁ ନୋ ଟୁ ଫାଇଣ୍ଡ ଦ ଡିଭାଇନ୍, ଟୁ ବିକମ୍ ଦ ଡିଭାଇନ୍, ଟୁ ମାନିଫେଷ୍ଟ ଦ ଡିଭାଇନ୍, ତା'ର ଓଡ଼ିଆ ବୁଝିପାରୁଛନ୍ତି ଆପଣ, କିନ୍ତୁ ସହଜ ନୁହଁ, ସହଜ ନୁହଁ, କାହିଁକି କ'ଣ କହିଲେ, ତିନିଟା କଥା କହିବେ, ଡିଭାଇନ୍ ବୋଲିକରି କହିଛନ୍ତି, କାରଣ ପ୍ରଥମ ଲାଇନ୍ରେ ମୁଁ ଆପଣଙ୍କୁ କହିଛି ଆପଣମାନଙ୍କ ମାନେ ସ୍ପିରିଚୁଆଲ ଲାଇନ୍ର, ମୁଁ ଅନ୍ୟମାନଙ୍କ କଥା କହିଲି, ସ୍ପିରିଚୁଆଲ ଲାଇନ୍ରେ ଯେଉଁମାନେ ଯାଉଛନ୍ତି ସେମାନଙ୍କର ଜୀବନର ଗୋଟିଏ ମାତ୍ର ଲକ୍ଷ୍ୟ ହେଉଛି କ'ଣ ନା ଭଗବାନ, ତାକୁ ଛାଡ଼ିଲେ ଅନ୍ୟ କିଛି ନାହିଁ, ଆମେ କ୍ଲିଅର୍ ସରିଗଲା, ତେଣୁ ସେ କହିଲେ ତିନିଟା ଜିନିଷ କରିବ, ଭଗବାନ ତୁମର ଲକ୍ଷ୍ୟ, କିନ୍ତୁ ତା ପୂର୍ବରୁ ତିନିଟା ଷ୍ଟେପ୍ ଲେଖିଛନ୍ତି, କ'ଣ ନା ଫାଇଣ୍ଡ ଦ ଡିଭାଇନ୍, ଫାଇଣ୍ଡ ମାନେ କ'ଣ, ସ୍ୱାତୀୟତା ଘର ନାହିଁ, ମୁଁ କେନ୍ଦ୍ରାପଡ଼ା ସାରା ବୁଲିଥାନ୍ତି, ପାଇଥାନ୍ତି, ପାଇବାର ସମ୍ଭବ ନାହିଁ, ନହେଲେ ଆମ ଘର ନାହିଁ, ତ ମୁଁ ତାକୁ ବୁଲୁଛି, ତା ଘର କେନ୍ଦ୍ରାପଡ଼ାରେ ନାହିଁ, ତା ଘର ହେଉଛି ଯୋଜାଗରେ, ମୁଁ କେନ୍ଦ୍ରାପଡ଼ାରେ ଆସିକରି ବୁଲୁଛି, ମିଳିବାର ସମ୍ଭାବନା କ'ଣ ଅଛି, କିନ୍ତୁ ଯେତେବେଳେ ଭଗବାନ କହିଲେ, ମା କହିଲେ, ତୁ ଫାଇଣ୍ଡ ଦ ଡିଭାଇନ୍, ଫାଇଣ୍ଡ ମାନେ ଗୋଟେ ଅଛି ପାଇବ ନା ନାହିଁ, କେଉଁଠି ଅଛନ୍ତି ଆପଣ ଖୋଜିକରି ପାଇବେ, ଆପଣ କ'ଣ କଲେ ଜାଣିଛ ନା, ଶସ୍ତା ତ ଆମେ ତ ବେପାର ତ ଆମେ ବି ବେପାରୀ ନା, କେଉଁଠି ଯିବା ନା, ମନ୍ଦିରକୁ ଚାଲିଯିବା, ରିଲାକ୍ସ ହେଇ ପଳେଇବା, ଫଟୋ ପାଖକୁ ଚାଲିଯିବା, ମା କହୁଛି ନାହିଁ ମୋର ପ୍ରମିନେଣ୍ଟ ଇନ୍ ମାଇ ଫଟୋଜ୍, ରିଲାକ୍ସରେ ଅଛି, ଡାଇରେକ୍ଟ ପ୍ରେଜେନ୍ସ ରହୁଛି, ରେଡିଏସନ୍ ହେଉଛି, ତେଣୁ ଆମେ ଚାଲିଗଲୁ କ'ଣ କରିବା ପାଇଁ, ମୁଁ ଯାହା ମାରିଦେଲୁ ବାସ୍, ସୁଖୀ ତ ଆମେ ଖୁସି ଲୋକ ନା, ଗୋଡ଼ ମୁଣ୍ଡଟାକୁ ଆପ୍ଲାଏ କରିବାର ବହୁତ ବ୍ୟସ୍ତ, ତୁ ଫାଇନ୍ ଦ ଡିଭାଇନ୍, ଯଦି ମା କହିଥାନ୍ତେ ରିଲିଫ୍ ସେଣ୍ଟର୍ରେ ମାଆଙ୍କ ରୁମ୍ରେ ମା ଅଛନ୍ତି, ଶ୍ରୀଅରବିନ୍ଦଙ୍କ ରୁମ୍ରେ ପ୍ରଭୁ ବସିଛନ୍ତି, ଆପଣ ଟିକେ ପରିଶ୍ରମ କରିଥାନ୍ତେ, ସିଧା ଯାଇକରି ପଣ୍ଡିଚେରୀରେ ରହିଥାନ୍ତେ, ତା ଘରକୁ ବୁଲି ଯାଇଥାନ୍ତି, ତୁ ଫାଇଣ୍ଡ ଦ ଡିଭାଇନ୍, ଫାଇଣ୍ଡ ମାନେ କ'ଣ ଜାଣିଛନ୍ତି ନା, କେଉଁଠି ଅଛନ୍ତି ଆପଣଙ୍କୁ ଖୋଜିବାକୁ ପଡ଼ିବ, ଡିସ୍କଭରି, ଡିସ୍କଭରି, ଡିସ୍କଭରି ମାନେ କ'ଣ, ନିଶ୍ଚିତ ଭାବରେ ଆଡ଼ଭେଞ୍ଚର କରିବେ, ଆଗକୁ ଯିବେ, କଣ୍ଟାକ୍ଟ, ସିଏ ଡିସ୍କଭରି ହେବା ପାଇଁ କ'ଣ, ଆମେ ପ୍ରଥମେ ଜାଣିବା ଦରକାର ଯେ ସେ କେଉଁଠି ଅଛନ୍ତି, ତା'ପରେ ୱିଲିଂନେସ୍ ଆସିବା ଦରକାର, ଗୋଟେ ଡିଟର୍ମିନେସନ୍ ଆସିବା ଦରକାର, ଷ୍ଟ୍ରେଙ୍ଥ ଆସିବା ଦରକାର, ପ୍ରିପେରେସନ୍ ହେବା ଦରକାର, ଓପନିଂ ହେବା ଦରକାର, ଆସ୍ପୁହା କରିବା ଦରକାର, ରାସ୍ତାକୁ ଖୋଜିବା ଦରକାର, ଡିଭାଇନ୍ର ଗାଇଡ଼ାନ୍ସ ପାଇବା ଦରକାର, ତା'ପରେ ସେ ଦେଇକି ପହଞ୍ଚିବେ ନା ନାହିଁ, ତ କିଛି କେଉଁଠି ନାହିଁ, ମୁଁ ଯାଉଛି ଗୋଟା ନେଇକି ଦୌଡ଼ି ପଳେଇବି, ବୁଝିପାରୁଛନ୍ତି ନା, ବୁଝିପାରୁଛନ୍ତି ନା, କିଛି ବାଟ ଗଲାପରେ ପେଟ୍ରୋଲ ଯେଉଁ ସରିଗଲା ଗାଡ଼ି ସେଇଠି ବନ୍ଦ ହେଇଗଲା, ବୁଝିଲେ, ପ୍ରଥମେ କ'ଣ କହିଲେ, ଫାଇଣ୍ଡ ଦ ଡିଭାଇନ୍, ଫାଇଣ୍ଡ ଦ ମାନେ ଅଛନ୍ତି ତାକୁ ଆପଣ ଖୋଜିବେ, ସେଇଟା ହେଉଛି ଡିସ୍କଭରି ପାର୍ଟ, ସେକେଣ୍ଡଟା ହେଉଛି କ'ଣ ଜାଣିଛନ୍ତି ନା, ଟୁ ବିକମ୍ ଦ ଡିଭାଇନ୍, ଫାର୍ଷ୍ଟ କହିନଥିଲି, ଫାର୍ଷ୍ଟ ବିକମ୍ ଗଡ୍ ଦେନ୍ ୱର୍ସିପ୍ ଗଡ୍, ଫାର୍ଷ୍ଟ ବିକମ୍ ଗଡ୍ ଦେନ୍ ୱର୍ସିପ୍ ଗଡ୍, କ'ଣ ମୋର ଅସୁବିଧା ଅଛି ମୁଁ କାହିଁକି, ମୋର କ'ଣ ଦରକାର ଅଛି, ସିଓର ତ କହିଲେ ଏଇଟା ଦରକାର ଅଛି, କହିଲେ କାହିଁକି ଆସୁଛନ୍ତି, ଆଚ୍ଛା ଆପଣ ଗୋଟେ ଜିନିଷ କୁହନ୍ତୁନି,
ଏଠିକି ଆପଣ ଯେଉଁ ଆସିଛନ୍ତି କେନ୍ଦ୍ରାପଡ଼ାରେ କେତେ ଲକ୍ଷ ଲୋକ ଅଛନ୍ତି, ଆପଣ କେତେ ଜଣ କାହିଁକି ଆସିଛନ୍ତି କହିଲେ? ବିକଜ୍ ୟୁ ଆର୍ ସିଲେକ୍ଟେଡ୍ ଫ୍ୟୁ, ତାର ଲିଷ୍ଟ ଭିତରେ ଟାର୍ଗେଟ୍ ଭିତରେ ଆପଣମାନେ ଅଛନ୍ତି, ସେଥିପାଇଁ ସିଏ ଆପଣଙ୍କୁ ଡାକିଲେ ଆସିଲେ ନା ନା ବୁଝିପାରୁଛନ୍ତି? ଏବେ ବୁଝିଲେ ତ? କାରଣ ସିଏ ଆପଣମାନଙ୍କୁ ଜାଣିଛନ୍ତି, ଆପଣଙ୍କ ତାଙ୍କ ଭ୍ୟୁ ଭିତରେ ଅଛନ୍ତି, ସର୍କଲ୍ ଭିତରେ ଅଛନ୍ତି, ସିଏ ଆପଣଙ୍କୁ ଡାକିଛି, ଆପଣ ଆସିଛନ୍ତି, ବା ସର୍କଲ୍ ଭିତରେ ଆସିଛନ୍ତି, ଏହା ନା ନାହିଁ? ଏଠି କହୁଛନ୍ତି ମୋର ଗଡ଼ ହେବା କ'ଣ ଦରକାର, ମୋର କ'ଣ ଅସୁବିଧା ଅଛି? ଗଡ଼ ଅପୋଜିଟ୍ ଡଗ୍, ଡଗ୍ ହେଇକିରି ମୋର କ'ଣ ଅସୁବିଧା ଅଛି ଯେ ମୁଁ ଗଡ଼ ହେବା ପାଇଁ ଯିବି? କାରଣ ଡଗ୍ରେ ମୋତେ ସାଟିସ୍ଫାଏଡ୍, ବୁଝିପାରୁଛନ୍ତି? ମୁଁ ତ ସାଟିସ୍ଫାଏଡ୍, ମା' କହୁଛନ୍ତି ଯେଉଁଦିନ ସାଟିସ୍ଫାଏଡ୍ ହେଇଯିବ ନେକ୍ସଟ ଡେ ଆଉ ଆଗକୁ ଯାଇପାରିବ ନା, ଟୁଆର୍ଡସ୍ ଏ ଗ୍ରେଭ୍ ୱାର୍ଡ଼, ମଶାଣିକି ଯିବୁ, ମଶାଣିକି ଯିବୁ, ଯେଉଁଦିନ ଜଣେ ଫିଲ୍ ସାଟିସ୍ଫାଏଡ୍ ସେତେବେଳେ ସେ କ'ଣ କରିବ? ଆଉ ତା'ର ପ୍ରଗତି ନାହିଁ, ଯେଉଁ ଉପରକୁ ଯାଉଛି ସେ ପ୍ରଗତି ନାହିଁ, ସେ କ'ଣ କରିବ ନା ତା'ର ଦୁର୍ଗତି ହେବ, ସେ ତଳକୁ ଯିବ, ମରିବ। ନେକ୍ସଟ ଷ୍ଟେପ୍ ଟୁଆର୍ଡସ୍ ଏ ଗ୍ରେଭ୍ ୱାର୍ଡ଼, ଗ୍ରେଭ୍ ୱାର୍ଡ଼ ମାନେ କ'ଣ ବୁଝୁଛନ୍ତି ତ? ମଶାଣି। ଏଇଠି ଗୋଟେ ଜିନିଷ ଆସିକରି ପହଞ୍ଚେ, ମଶାଣି ମାନେ କ'ଣ? ଶ୍ମଶାନ କହନ୍ତି ନା କ'ଣ ବାପା? ମଶାଣି ମାନେ ଶ୍ମଶାନ ତ, ଶ୍ମଶାନ ମାନେ କ'ଣ? ଶ୍ମଶାନ ଶ୍ମଶାନ ମାନେ ବୁଝନ୍ତୁ, ମୁଁ କିଛି ଭଲ ଜିନିଷ କହୁଛି, ବୁଝନ୍ତୁ। ସବୁବେଳେ ମୁଁ ଅଧଘଣ୍ଟା ପରେ ଆଉ କିଛି ସମୟ ପରେ ମୁଁ ଆପଣଙ୍କ ପାଖରେ ରଖିବି, କିନ୍ତୁ ଜିନିଷଟା ହେଉଛି ଆପଣ ଯଦି ନିଜେ ବୁଝିବେ, ଗୋଟିଏ ଜିନିଷ ବୁଝିଲେ ଆଉ ଗୋଟେ ଜିନିଷ ମୁଣ୍ଡ ପଡ଼େ। ଶ୍ମଶାନ ମାନେ କ'ଣ? ଶ୍ମଶାନରେ ଓଡ଼ିଆ କହନି ମାନେ ତାକୁ ଭାଙ୍ଗିଦେବେ ଯଦି କ'ଣ ହେବ ଜାଣିଛନ୍ତି? ସବାନାମ ଶୟନାମ ଶ୍ମଶାନ, ଶବ ମାନେ ଯେଉଁଠି ଶୁଅନ୍ତି ସେ ହେଉଛି ଶ୍ମଶାନ, ଏ ନା ନାହିଁ? ହେଲା, ଏ ନା ନାହିଁ? ଏତେ ତ ଆଚ୍ଛା, ଶବ ମାନେ କ'ଣ? ଯିଏ ଶୋଇବ ଶବଟା ତ ଶୋଇବ ଯେଉଁଠି ଶ୍ମଶାନ ହେବ ନା, ଶବଟା ଶୋଇବ କ'ଣ? ଶବ ତ ଆମେ ଜାଣିଛୁ ମାନେ ମରିଯାଇଛି, ମରିଯାଇଛି, ଆଉ ସେ ଶୋଇବ କ'ଣ? ଶୁଏ କିଏ? ସେ ଯିଏ ଜାଗ୍ରତ ଅଛି ସେ ଶୋଇବ। ଭାବ ଗୋଟିଏ ଲାଇନ୍ ବୁଝିକି ଯାଆନ୍ତୁ, କ'ଣ ଅସୁବିଧା ଅଛି? କ'ଣ ଅସୁବିଧା ଅଛି କହୁନାହାନ୍ତି? କାଲି ସେଠି ପରଦିନ ଆପଣଙ୍କର କ୍ଲାସ୍ ହେଉଛି, କ'ଣ ଅସୁବିଧା ଅଛି? ଶବଟା ଯଦି ହେଇଥିବ ତା'ର ତ ଜାଗ୍ରତ ନାହିଁ, ଜାଗ୍ରତ ଯିଏ ନାହିଁ ସେ ଶୋଇବ କେମିତି? ଅଛି କି ନାହିଁ ନା? ଆଚ୍ଛା, ଶବ ଯେଉଁଠି ଶୋଇବ ସିଏ ହେଉଛି ଶ୍ମଶାନ। ଆଚ୍ଛା, ଶବଟା ହେଲା କେମିତି? ନା ଯେଉଁଠି ଶିବ ନାହିଁ, ଯେଉଁଠି ମଙ୍ଗଳମୟ ନାହିଁ, ଯେଉଁଠି ଜାଗୃତି ନାହିଁ, ସେଠି ଶବ ହେଲା। ଯିଏ ଆମକୁ ଧରିକି ଆମେ ବର୍ତ୍ତମାନ ଚାଲିଛୁ କ'ଣ ନା, ଆମକୁ ଆମ ଭିତରେ ଚୈତ୍ୟସତ୍ତା ଅଛି, ସିଏ ଆମକୁ ଚଲାଉଛି ବୋଲି ଆମେ ଚାଲିଛୁ, ଯେତେବେଳେ ସିଏ ଚାଲିଛି ମୋ ମନକୁ, ଏଇଆ ନା? ଆଚ୍ଛା, ଯେତେବେଳେ ସେ ଜାଗୃତିଟା, ଶିବମାନେ ମଙ୍ଗଳମୟ, ଶିବମାନେ ଜୀବନ, ଶିବ ହେଉଛନ୍ତି କ'ଣ? ଯିଏ ହେଉଛନ୍ତି ଦର୍ଶକ, ଦିଗ୍ଦର୍ଶକ, ଯିଏ ଆପଣଙ୍କୁ ବାଟ ଦେଖାଉଛନ୍ତି, ଗାଇଡ଼, ସିଏ ଯେଉଁଦିନ ୱିଟର ଯେଉଁଠି ନାହାନ୍ତି ସେ ହେଉଛି ଶବ। ଆପଣମାନଙ୍କୁ ଆମକୁ ଶବ କହିପାରିବେ ନା, କାରଣ ଆମ ପାଖରେ ଭଗବାନ ଅଛନ୍ତି, ବୁଝିପାରିଲେ ନା? ତେଣୁ ଶବ ଯେତେବେଳେ ହେଇଗଲା, ଆଚ୍ଛା ସିଏ ଯେଉଁଠି ଶୋଇବ ସିଏ ହେଉଛି ଶ୍ମଶାନ, ବୁଝିପାରୁଛନ୍ତି ନା? ଯେଉଁଟା ଶ୍ମଶାନ କିଏ ଶବ ବୋଲିକିରି କାହାକୁ ଜାଣିଛନ୍ତି ନା? ଯିଏ ମରିଗଲା ତାକୁ କାନ୍ଧରେ ପକାଇକି ନେଉଛନ୍ତି, କ'ଣ କହୁଛନ୍ତି? ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ। ଶବ ପାଖରେ କେବେ ହରିନାମ ସତ୍ୟ ହେ, ରାମ ନାମ ସତ୍ୟ ହୁଏ ହୁଏ କହୁଛନ୍ତି, ବୁଝିପାରୁଛନ୍ତି ନା? ଯେଉଁ ଶବଟା ଯାହା ପାଖରେ ଯେଉଁଠି ଶିବ ଯେଉଁଠି ହରିନାମ ସତ୍ୟ ହେଉଛି ତାହେଲେ ଭଗବାନ ଛାଡ଼ିକିରି ଗଲେ କହୁଛନ୍ତି। ଆପଣ ଏଇଠି ମାଆଙ୍କୁ ଆସି ନମସ୍କାର କରୁଛନ୍ତି, ସେଠି କରୁନାହାନ୍ତି କାହିଁକି ନା? ଆପଣ ଫିଲ୍ କରୁଛନ୍ତି ମାଆଙ୍କ ପ୍ରେଜେନ୍ସଟା ଏଇଠି ଅଛି, ସେଠି ଅଛି କି ନାହିଁ ଜାଣିନି, ଶିବ କହୁଛନ୍ତି ଚାରିଆଡ଼େ ଅଛି ଏଭ୍ରିୱେୟାର। ତେଣୁ ବର୍ତ୍ତମାନ ଆପଣ ଏଇଠି ଆସି ନମସ୍କାର କରୁଛନ୍ତି ମାନେ ଆପଣ ଜାଣୁଛନ୍ତି ଏଠି ପ୍ରେଜେନ୍ସଟା ଏଇଠି ଅଛି। ଗୋଟେ ଲୋକକୁ କାନ୍ଧରେ ବସେଇ ନେଉଛନ୍ତି, ତା ପାଖରେ ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ, ତାହେଲେ ଭଗବାନ ଅଛନ୍ତି ବୋଲିକରି କହୁଛନ୍ତି ନା ଭଗବାନ ନାହାନ୍ତି ବୋଲିକରି କହୁଛନ୍ତି? ଯଦି ଭଗବାନଙ୍କ ପାଖରେ ତାଙ୍କର ଆଲୋଚନା ହେଉଛି, ଭଗବାନଙ୍କ ସାଙ୍ଗରେ ସେ ଯାଉଛନ୍ତି, ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ, ମାଆ ମାଆ କହିକି ଯାଉଛନ୍ତି, ସିଏ ଶବ କେମିତି ହେଲା? ସେ ଯେଉଁଠି ଶୋଇବେ ସିଏ କେମିତି ଶ୍ମଶାନ ହେବ? ଶବଟା ମାନେ ଯେଉଁ ମଙ୍ଗଳମୟତା ଶୈବ, ଯେଉଁ ଜାଗୃତିଟା ଯେଉଁଠି ୱିଟର ହେଇଯାଇଥାଏ, ତା ମାନେ ସେଟା ତାହେଲେ ଶ୍ମଶାନ କ'ଣ ନା? ଯିଏ ବଞ୍ଚିଛି ଯାହାର ଜାଗୃତି ନାହିଁ, ଯିଏ ଶୋଇଛି, ଯିଏ ବସିଛି, ଚାଲୁଛି, ବୁଲୁଛି, କିନ୍ତୁ ତା ଭିତରେ ଚେତନା ନାହିଁ, ଯିଏ ନିଶ୍ଚେତନା ଭିତରେ ବାସ କରୁଛି, ସେଇ ହେଉଛି ଶବ, ତା ଭିତରେ ମଙ୍ଗଳ ନାହିଁ। ସିଏ ଯେଉଁଠି ଶୋଇଲା ସେଇଟା ହେଉଛି ଶ୍ମଶାନ। ସେ ଡନ୍ ବେଡ୍ ହେଇପାରେ, ଫାଇଭ ଷ୍ଟାର ହୋଟେଲ ହେଇପାରେ, ଯେଉଁ ଶୋଇଲା ଶୋଇଲା, କିନ୍ତୁ ଇଏ ଆ ପାଖରେ ଭଗବାନ ଅଛନ୍ତି, ରାମ ନାମ ସତ୍ୟ ହେଉଛି, ଆପଣ ତାକୁ 20 ଜଣ ଯାଉଛନ୍ତି, ସଂସ୍କାର କରୁଛନ୍ତି, ପ୍ରଣାମ କରି ତାକୁ ବିଦା କରୁଛନ୍ତି, ତୋ ମଙ୍ଗଳମୟ କେଉଁ ଯାତ୍ରାରେ ଯେଉଁ ଯାତ୍ରା କରୁଛୁ ଯେମିତି ଯାଉଛନ୍ତି ଆକିଶ ନମ୍ବରରେ, ମୁଁ ଏଥର ଚାଲିଯିବି, ଆପଣ 2-3 ଜଣ ଯିବେ, ଭଲରେ ଆପଣ ଯାଇ ଭୁବନେଶ୍ୱରରେ ପହଞ୍ଚିବେ, ତାକୁ ସେମିତି ବିଦାୟ କରୁଛନ୍ତି। ସିଏ ଶ୍ମଶାନ ନୁହେଁ, ସିଏ ହେଉଛି କ'ଣ? ବରଂ ମନ୍ଦିର। ଆମେ ଯେଉଁଠି ଶୋଉଛୁ ନିଶ୍ଚେତନା ଭିତରେ ଶୋଇ ଘୁଙ୍ଗୁଡ଼ି ମାରୁଛୁ, ମଙ୍ଗଳମୟତା ଯାଇଛି, ସତ୍ୟତା ଯାଇଛି, ଆମେ ଏଇଟାକୁ ଘର ବୋଲି କହୁଛୁ, ଏଇଟା ଡଙ୍ଗ ବେଡ଼, ଏଇଟା ହେଉଛି କ'ଣ ଏସି ଲାଗିଛି 5-star ହୋଟେଲ ବୋଲି କହୁଛୁ। କାରଣ ଆମର ଫଣ୍ଡାମେଣ୍ଟାଲ ଏରର, ଫଣ୍ଡାମେଣ୍ଟାଲ ଏରର। ତାକୁ କ'ଣ କହିବା ଆରମ୍ଭ କଲେ? ପ୍ରଥମେ କହିଲେ କ'ଣ? ଟୁ ନୋ ଦ ଡିଭାଇନ୍, ଟୁ ଫାଇଣ୍ଡ ଦ ଡିଭାଇନ୍। ଫାଇଣ୍ଡ ଦ ଡିଭାଇନ୍ ମାନେ ଭଗବାନ କେଉଁଠି ଗୋଟିଏ ଅଛନ୍ତି। ଶ୍ରୀ ଅରବିନ୍ଦ କ'ଣ କହିଲେ? ଆମେ କ'ଣ ଶ୍ରୀ ଅରବିନ୍ଦଙ୍କଠାରୁ ଅଧିକ ଜ୍ଞାନୀ? ଶ୍ରୀ ଅରବିନ୍ଦ ହେଉଛନ୍ତି ନିତ୍ୟମୁକ୍ତ ଆତ୍ମା, ନିଜେ ହେଉଛନ୍ତି ଅତିମାନସର ପୂର୍ଣ୍ଣ ଅବତାର, ତେଣୁ ତାଙ୍କ ଉପରେ ଆମେ କିଛି କ୍ୱେଶ୍ଚିନ୍ ପଚାରି ପାରିବା ନାହିଁ। ମା ଶ୍ରୀ ଅରବିନ୍ଦ ଉପରେ ଆମ ୱି ଡୋଣ୍ଟ ହାଭ୍ ଦ ରାଇଟ୍। କିନ୍ତୁ କଥା ହେଉଛି ଶ୍ରୀ ଅରବିନ୍ଦ କ'ଣ କହିବେ? ଯଦି ଭଗବାନ କେଉଁଠି ଥାନ୍ତି ମୁଁ ତାଙ୍କୁ ଖୋଜିକିରି ପାଇବି। ଭଗବାନ କ'ଣ କେଉଁଠି ଅଛନ୍ତି ଶ୍ରୀ ଅରବିନ୍ଦ ଜାଣିନଥିଲି, ବୁଝିପାରୁଛନ୍ତି?
ଭଗବାନ କେଉଁଠି ଅଛନ୍ତି ଯଦି ଜାଣିଥାନ୍ତେ ତାହେଲେ କ'ଣ ହବ, ଏଇଟା କେଉଁଥିରେ ଲେଖା ହେଇଥିଲା? ଭଗବାନ ଯଦି କେଉଁଠି ଲେଖା ହେଇଥିବ ବୋଲି କେଉଁଥିରେ ଲେଖା ହେଇଥିଲା? ମ୍ୟାଡ଼ନେସ୍ରେ ଲେଖା ହେଇଥିଲା ନା? ସେ ମ୍ୟାଡ଼ନେସ୍ଟା କିଏ ଲେଖିଥିଲେ, କାହା ପାଖକୁ ଲେଖିଥିଲେ? ସ୍ତ୍ରୀ ବୋଲିକି ଶବ୍ଦ କେଉଁଠି ବାହାରେ ୟୁଜ୍ କରିଥିଲେ? ଯାହା ହଉ ମୃଣା ନେଇ ଦେଖନ୍ତୁ, କେମିତି ବୁଝିପାରୁଛନ୍ତି, କେତେଗୁଡ଼ା ଶବ୍ଦ ଅଛି ଆମେ ତାକୁ ବାହାରେ କଲେ ତା'ର ଖରାପ ହେଇପାରୁଛନ୍ତି। ହଁ ସେ ଇଏ ପଡ଼ିଥିଲା, ତା ତଳେ କ'ଣ ଲେଖା ହେଇଥିଲା ଜାଣିଛନ୍ତି? କିନ୍ତୁ ଚିଠିଟା ଲେଖା ସାରିଲା ପରେ କ'ଣ ଲେଖା ହେଇଥିଲା ଜାଣିଛନ୍ତି? କୌଣସି ହାଲତରେ ବ୍ରିଥ୍ ଅଫ୍ ଦିସ୍ ଲେଟର୍ଟା ବାହାରକୁ ଆସିବ ନାହିଁ। ଆମେ ତାକୁ କ'ଣ କରିଛନ୍ତି ନା, 5-10 ଲକ୍ଷ କ'ଣ ପୋଷ୍ଟକାର୍ଡ଼ କରିକି ସବୁ ଲିଫ୍ଲେଟ୍ କରିକି ଗାଁ ବା ଘର ଧରି ଯାଇକି ବୁଲିକି ଖବର ନିଶ୍ଚିତ ଭାବେ ଆମେ ଯୋଗ କରୁଛୁ ସୁପରମ୍ୟାନ୍ ହେବ ବୋଲି ଚିନ୍ତା ଜୀବନ ଲକ୍ଷ୍ୟ କରିବ। ବ୍ରିଥ୍ ବ୍ରିଥ୍ ମାନେ କ'ଣ ବୁଝୁଛନ୍ତି ତ, ତା'ର ନିଶ୍ଚ ପରବର୍ତ୍ତୀ ଅବସ୍ଥାରେ ଧରା ପଡ଼ିଗଲା ଚିଠିଟା, ଅଲଗା କଥା। କିନ୍ତୁ ସିଏ ସିନା ଧରାପଡ଼ା ତାକୁ ଇଂଲିଶ ଲୋକ ଧରିଲେ, କିନ୍ତୁ ମୋ ଚେତନାରେ ତ ସବୁ ରହିଛି ନା, ବ୍ରିଥ୍ ଅଫ୍ ଦିସ୍ ଲେଟର୍ଟା ବାହାରକୁ ଆସିବ ନାହିଁ। ମୁଁ ତାକୁ କ'ଣ କରୁଛି, ଗୋଟେ କଲେଜକୁ ଚାଲିଯାଉଛି, 500 ଲୋକଙ୍କୁ କାର୍ଡ଼ ବାଣ୍ଟୁଛି, ସେଇଟା କ'ଣ ବୁଝେ ଦରକାର? ଚିରିକିରି ବସିକି ଫପାଡ଼ୁଛନ୍ତି, ଆପଣ ତ ଆସିଲା ବେଳକୁ ସେ 500 ଖଣ୍ଡ ବାଣ୍ଟିଛନ୍ତି, ଖୁସି ହେଉଥିଲେ। କଲେଜ ଯାଇକରି କ'ଣ କରୁଛି, ଚେତାପଡ଼ା କଲେଜ ଯାଇକରି ମୁଁ ବର୍ତ୍ତମାନ ଗୋଟେ ଫଙ୍କସନ୍ କରିକି ଆସିଲି, ତା'ପରେ କ'ଣ ତାକୁ ଚପଲରେ ଗୋଡ଼ରେ ବାଡ଼ିକି ସେମାନେ ବୁଲୁଛନ୍ତି। କ'ଣ ମୁଁ କରୁଛି, ତୁ ବିକ୍ରମ ଦାଡ଼ି ଭାଇ, କାହିଁକି ବିକ୍ରମ ବୋଲିକରି କହିଲେ? ସିଏରୁ ତ କହୁଛନ୍ତି, ମୁଁ ଯେମିତି ଏକ୍ଜାମ୍ପଲ୍ ଦେଲି, କେନ୍ଦ୍ରାପଡ଼ାରେ ଆପଣମାନେ ମାଆଙ୍କର ଲୋକ ବା ନିୟର ବାଇ ଲୋକ ବୋଲିକରି ଆପଣଙ୍କୁ ଡକା ହେଇଛନ୍ତି, ବୁଝିପାରୁଛନ୍ତି? ଠିକ୍ ସେହିଭଳିଆ ନାସାରେ ଜଏନ୍ କରିବ ଯିଏ ସେ ଆମେରିକାର ସିଟିଜନ୍ ହେଇଥିବ, ଇସ୍ରୋରେ ଯିଏ ଜଏନ୍ କରିବ ସେ ଇଣ୍ଡିଆନ୍ ସିଟିଜନ୍ ହେଇଥିବ। ସେହିଭଳିଆ ଭଗବାନଙ୍କର ଯେଉଁ ଆର୍ମି ଅଫ୍ ଲାଇଟ୍ ଯେଉଁ କହୁଛନ୍ତି, ଆପଣମାନେ କ'ଣ ଆର୍ମି ଅଫ୍ ଲାଇଟ୍ କହିଲା ବେଳକୁ ଗୋଟେ ଧଳା ଗନ୍ଧିରେ ପଛପଟରେ ଆର୍ମି ଅଫ୍ ଲାଇଟ୍ ନିୟର ଫରନର ଲେଖିକରି ବୁଲୁଛନ୍ତି, କାହିଁକି ଡ୍ରାମା କରୁଛନ୍ତି? କୋରିଅନର ମାନେ କ'ଣ ଜାଣିଛନ୍ତି? ପାଇନିଅର ମାନେ କ'ଣ ଜାଣିଛନ୍ତି? ଆର୍ମି ଅଫ୍ ଲାଇଟ୍ ମାନେ କ'ଣ ଜାଣିଛନ୍ତି? ଡିଭାଇନ୍ ଲାଇଟ୍ ମାନେ କ'ଣ ଜାଣିଛନ୍ତି? ଲୋକ କାହିଁକି ସମୟ ନଷ୍ଟ କରୁଛନ୍ତି? କ'ଣ କରୁଛନ୍ତି ଆମେ ଏଠି ବସିକି? ଛାଡ଼ନ୍ତୁ, ଆପଣମାନେ କହୁଛନ୍ତି ଆପଣଙ୍କ ଅର୍ଗାନାଇଜେସନ୍ ମୋ ସେଥିରେ ବୁଝିବାର। ତା'ପରେ ବର୍ତ୍ତମାନ କ'ଣ କହିଲେ, ତୁ କାହିଁକି ମୁଁ ଦେବତା ହେବା ଦରକାର? ଶ୍ରୀଅରବିନ୍ଦ କହୁଛନ୍ତି, ନାସାରେ ସାଇଣ୍ଟିଷ୍ଟ ହେବା ପାଇଁ ଆମେରିକାର ସିଟିଜନ୍ ହେଇଥିବା ଦରକାର, ଆପ୍ଲାଏ କରିପାରିବେ, ପାଇବା ନ ପାଇବାର କଥା, ବୁଝିପାରୁଛନ୍ତି ନା? ଇଣ୍ଡିଆରେ ଯଦି ଇସ୍ରୋରେ ଜଏନ୍ କରିବେ ତାହେଲେ ଇଣ୍ଡିଆର ସାଇଣ୍ଟିଷ୍ଟ ମାନେ କ'ଣ ସିଟିଜନ୍ ହେଇଥିବା ଦରକାର? ଆର୍ମି ଅଫ୍ ଲାଇଟ୍ରେ ଜଏନ୍ କରିବାକୁ ଯଦି ଚାହୁଁଛୁ ତାହେଲେ କ'ଣ ହେବ ନା, ଦେବତା ହେଇଥିବା ଦରକାର। କାହିଁକି? ଶ୍ରୀଅରବିନ୍ଦ କହୁଛନ୍ତି, ମୁଁ ମନରୁ କହୁନି, ଫର୍ ଗଡ୍ସ ଆର୍ ଦ ପାୱାର୍ସ ଅଫ୍ ଦ ଗଡ୍। ଗଡ୍ସ ମାନେ ଅନେକ, ପାୱାର୍ ଅଫ୍ ଦ ଗଡ୍, ଭଗବାନଙ୍କର ପାୱାର୍ ହେଉଛନ୍ତି କିଏ ସେନା ଗଡ୍ସ? ଭଗବାନଙ୍କର ପାୱାର୍ ଆପଣ କହୁଛନ୍ତି ସେସବୁ ଉପରେ ଅଛନ୍ତି, ତାହେଲେ ମୁଁ ଏଠି କ'ଣ କରିବାକୁ ଆସିଛି? ଏଇ ବୁଲି ବୁଲିକରି ଭାଷଣ ଦେବା ପାଇଁ ଆସି ଗୋଟେ ଇଏ କରିବାକୁ ଆସିଛି? ମୁଁ ହେଇବି ଯଦି ବେସିକ୍ କ୍ୱାଲିଫିକେସନ୍ କ୍ୱାଲିଫାଇଡ୍ ଥିବ ତାହେଲେ ଆଇ ୱିଲ୍ ବି ଦ ପାୱାର୍ ଅଫ୍ ଗଡ୍। ମୁଁ ଯେତେବେଳେ ପାୱାର୍ ଅଫ୍ ଗଡ୍ ହେଇଯିବି ତାହେଲେ ମୋର ଏଇ ଯେଉଁ ତଳ ଭିତରେ ଯେଉଁ ଭୟ, ଭ୍ରାନ୍ତି, ଏସବୁ ଜିନିଷ, ଅନ୍ଧାର, ଇଏ ତମିଶ୍ରା, ଇଏ ଭାବ ନଥିବ, କାରଣ ମୋର ଆଇ ୱିଲ୍ ବି ଇଲେଭେଟେଡ୍, ମୁଁ ତାହା ହେବ। ତେଣୁ ସେଥିପାଇଁ କହିଲେ, ତୁ ବିକମ୍ ଦ ଗଡ୍, ପ୍ରଥମେଟା ହେଉଛି ଡିସ୍କଭରି ପାର୍ଟ, ଅଛନ୍ତି ତାକୁ ଖୋଜ। ଦ୍ୱିତୀୟରେ ତେଣୁ ତୁମେ ହେଇଯାଅ, ଖୋଜି ସାରିଲା ପରେ ହେଇଗଲେ ସିଏ ତୁମର ଦାୟିତ୍ୱ ହେଇଗଲେ। ଥାର୍ଡ଼ ପାର୍ଟଟା କ'ଣ ଜାଣିଲା, ତୁ ମାନିଫେଷ୍ଟ ଦେବ କି ନାହିଁ? ମାନିଫେଷ୍ଟ, ମାନିଫେଷ୍ଟର ଅପୋଜିଟ୍ଟା କ'ଣ? ଠିକ୍ଠାକ୍ ବୁଝୁଛନ୍ତି ନା କଷ୍ଟ ଲାଗୁଛି? ମୁଁ କିଛି ପାଠ କହୁନାହିଁ, ଆପଣ ଭାବୁଥିଲେ ପାଠ ହେଇ ପାଠ ଧରିଛି, ଦେଖନ୍ତୁ ଆପଣଙ୍କ ଆଗରେ ମୁଁ ଦେଖାଉଛି, ଗୋଟିଏ ୱାର୍ଡ ବି ମୋତେ ଆପଣ କହିବେ, ସମୟ ସରିଲେ ମୁଁ ଆପଣ ଗୋଟେ ୱାର୍ଡ଼ କହିବି, ମୁଁ ଜାଣିନି ୟାକୁ କେବେ ଶୁଣିବି। 2 ଦିନ ପୂର୍ବରୁ ଲାଗ ହେଲା ଯେ ମୁଁ କାମ କରୁଥିଲି ରିଭର୍ସାଲ୍ ଅଫ୍ କନସିଅସ୍ନେସ୍, ସାଇକିସାଇଜେସନ୍ କରିସାରିଲା ପରେ ମୁଁ ବସିଗଲି, ଭାବିଲି 100 ବର୍ଷ ଭିତରେ ଓଡ଼ିଶାରେ ଯେଉଁ ରେଟ୍ରେ ଯାଉଛନ୍ତି, ଯେଉଁ ଲୋକ ଚେତନା ଯାଉଛି, 100 ବର୍ଷ ପର୍ଯ୍ୟନ୍ତ କିଣିବି, ବୁଝିପାରୁଛନ୍ତି? ତଥାପି ମୁଁ କାମ କରୁଥିଲି, ସେ ଚେତନା ସେ ପାଠ ଶୁଣିବେ। ଟ୍ରିପଲ୍ ଟ୍ରାନ୍ସଫର୍ମେସନ୍, ସାଇକିଲ୍ ଟ୍ରାନ୍ସଫର୍ମେସନ୍, ସ୍ପିରିଚୁଆଲ୍ ଟ୍ରାନ୍ସଫର୍ମେସନ୍, ସୁପ୍ରମେଣ୍ଟାଲ୍ ଟ୍ରାନ୍ସଫର୍ମେସନ୍, ମୁଁ ଜାଣିନି କେତେ ଯୁଗ ଲାଗିବ ଶୁଣିବା, ଯେଉଁ ରେଟ୍ରେ ଅନ୍ତତ ବର୍ତ୍ତମାନ ଆମେ ଯାଉଛୁ କ'ଣ କରିବା? ଥାର୍ଡ଼ରେ କ'ଣ କହିଲେ, ତୁ ମାନିଫେଷ୍ଟ ଦ ଡିଭାଇନ୍। ମାନିଫେଷ୍ଟର ଅପୋଜିଟ୍ଟା ହେଉଛି କ'ଣ? ହଁ, ମାନିଫେଷ୍ଟ ହେଉଛି, ତା'ର ଅପୋଜିଟ୍ଟା ହେଉଛି କ'ଣ? ଅନ୍ମାନିଫେଷ୍ଟ ହେଇକି ରହିଛନ୍ତି, ଅପ୍ରକାଶ ହେଇକି ରହିଛନ୍ତି। ଅପ୍ରକାଶିତ ଯିଏ ହେଇକରି ଅଛି ତାକୁ ପ୍ରକାଶ କରିବାକୁ ଆପଣ ଆସିଛନ୍ତି ଏଠି, ଆପଣଙ୍କ ଜୀବନର ଲକ୍ଷ୍ୟ, ବୁଝିପାରୁଛ ନା? ଆମେ କ'ଣ ନିଜ କ'ଣ ତାଟି ଜାଣିନାହୁଁ, ଅପ୍ରକାଶ ମାନେ ମୋ ଭିତରେ ଅଛନ୍ତି, ମୁଁ ତାଙ୍କୁ ଅପ୍ରକାଶ ହେଇକି ରହିଛନ୍ତି, ମୁଁ ତାକୁ ପ୍ରକାଶ କରିବି, ମୁଁ ତ ଭିତର କ'ଣ ଜାଣିନି, ସବ୍ଲାଇନ୍ କ'ଣ ଜାଣିନି, ଇନ୍ଭେଷ୍ଟ ସେଭ୍ରେ କ'ଣ ମୁଁ ଜାଣିନି, ସାଇକିକର କାମ କ'ଣ ଜାଣିନି, କାରଣ ମୁଁ କରୁଛି କ'ଣ? ତା'ପରେ କାହିଁକି କହୁଛି, କାହିଁକି କହୁଛି, ମୁଁ ତାକୁ କହୁଛି। ସିଏର ବି ତ କହିଲେ, ଏଇଟା ହେଉଛି ପୂର୍ଣ୍ଣଯୋଗ ନା ନାହିଁ? ପୂର୍ଣ୍ଣଯୋଗ କଥା କହିଲେ ତ ସବୁ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣଯୋଗର ଆରମ୍ଭ ସେଇଠି କହିଲେ। ଏହାର ସ୍ପେଶିଆଲିଟି କ'ଣ ନା, ଇଏ ଯୋଗ ଆରମ୍ଭ ହେବ କେତେବେଳେ ଜାଣିଥିବେ? ଯେଉଁଦିନ ଚୈତ୍ୟସତ୍ତା ସହିତ ସଂଯୋଗ ସ୍ଥାପନ କରିବେ ସେହିଦିନ ଇଏ ଯୋଗ ଆରମ୍ଭ ହେବ। ଚୈତ୍ୟସତ୍ତା ମାନେ ବୁଝୁଛନ୍ତି କ'ଣ ଭିତରେ ଅଛି? ସଂଯୋଗ ମାନେ କ'ଣ ବୁଝୁଛନ୍ତି ତ ନା? ବୁଝିପାରୁନାହାନ୍ତି, ବୁଝିପାରୁଛନ୍ତି? ମୁଁ ଆପଣଙ୍କ ଘରକୁ ଯିବି,
ଆପଣଙ୍କ ସହିତ କଥାବାର୍ତ୍ତା କରିବି ମେପୁଡ଼ା କରିବି ବୁଝିପାରୁଛନ୍ତି ନାହିଁ ମୁଁ କହିବି ନାହିଁ ମୋର ଭୁବନେଶ୍ୱରରେ ବସିକି ଆପଣଙ୍କ ସହିତ ସଂଯୋଗ କରିବି ତେଣୁ ସଂଯୋଗ କରିବେ ସଂଯୋଗ ମାନେ ଶେଷ ନୁହଁ ସଂଯୋଗ ମାନେ ଆରମ୍ଭ ଯେଉଁଦିନ ଚୈତ୍ୟସତ୍ତା ସହିତ ସଂଯୋଗ ସ୍ଥାପନ କରିବେ ସେଦିନ ଇଏ ଯୋଗ ଆରମ୍ଭ ହେବ ଆପଣ ଚୈତ୍ୟସତ୍ତା ଜାଣିଲେଣି ସଂଯୋଗ କରେଣି କଲେ ନାହିଁ ତାପରେ ମୁଁ କହୁଛି କ'ଣ ଆଚ୍ଛା ଚୈତ୍ୟସତ୍ତା ସହିତ ସଂଯୋଗ କରିବେ ମାନେ ତାକୁ ତମକୁ ଜାଣିବା ଦରକାର ସେ କେଉଁଠି ଅଛି ମୁଁ ତ ବୁଝିବା ଦରକାର ତାକୁ ମୋତେ ଯିବା ଦରକାର ତାକୁ ଡିସ୍କଭରି କରିବା ଦରକାର ମୁଁ ଜାଣିଛି ଭାଇ ଯଦି ନ ଯାଇକି ଆଉ ଗୋଟେ ତାକୁ ଯାଇକି ପଳେଇବି ସେ ମୋତେ ପିଟି ପକେଇବନି ବୁଝିପାରୁଛନ୍ତି ନା ବୁଝିପାରୁଛନ୍ତି ନା ମୁଁ ତମକୁ ତାକୁ ଜାଣିବା ଦରକାର ତାଙ୍କ ସହିତ ମିଶିବା ଦରକାର ତାଙ୍କ ସହିତ ସମ୍ପର୍କିତ ହେବା ଦରକାର ଇଏ ହେଉଛି ପ୍ରଥମ କଣ୍ଡିସନ ଦ୍ୱିତୀୟ କଣ୍ଡିସନ କ'ଣ ଜାଣିଛନ୍ତି ନା କଣ୍ଟାକ୍ଟ କରିସାରିଲା ପରେ ତାଙ୍କୁ ଧୀରେ ଧୀରେ କ'ଣ କରିବେ ନା ବାହାରକୁ ଆଣିବେ ସେ ବର୍ତ୍ତମାନ କେଉଁଠି ଅଛନ୍ତି ଚୈତ୍ୟସତ୍ତା କେଉଁଠି ଅଛନ୍ତି ମୋ ଭିତରେ ତାଙ୍କୁ ବାହାରକୁ ଆଣିବି ବାହାରକୁ ସେ ଆସୁଛନ୍ତି କିନ୍ତୁ ଜାଣିପାରୁନାହାନ୍ତି କାହିଁକି ନା ସିକ୍ରେଟ୍ ହେଇକି ରହିଛନ୍ତି କ'ଣ କରିବେ ନା ସିଏ ହେଉଛନ୍ତି ସିଓର ମୁଁ ଲେଖୁଛନ୍ତି ଷ୍ଟେପ୍ ଇନ୍ ଟୁ କମନ୍ ନେଚର୍ କ୍ରାଉଡେଡ୍ ରୁମ୍ସ ପାଖରୁ ଗୋଟିଏ ଲାଇନ୍ କହିଲି ଆପଣଙ୍କୁ ଏତିକି ଆପଣ ଅଛି ପାଠର କେବଳ ଗୋଟିଏ ଲାଇନ୍ ମୁଁ ଆପଣଙ୍କୁ କହିଲି ଷ୍ଟେପ୍ ଇନ୍ ଟୁ କମନ୍ ନେଚର୍ କ୍ରାଉଡେଡ୍ ରୁମ୍ସ କମନ୍ ନେଚର୍ ମାନେ ବୁଝୁଛନ୍ତି ତ ଯଦି ଯାତ୍ରା ହେବ ହୋ ହା ହେବେ ସେଇଭଳିଆକୁ ଷ୍ଟେପ୍ ଇନ୍ ଟୁ ମାନେ ପାଦ ପକେଇକିରି ତଳକୁ ଆସିବି ତାପରେ କ'ଣ କରିବେ ପାଦ ପକେଇ ତଳକୁ ଆସିସାରିଲା ପରେ କ'ଣ ହେବ ଭାବନ୍ତି ତାପରେ କ'ଣ ହେବ ତାପରେ କହିବେ କ'ଣ ଷ୍ଟାଣ୍ଡ ଅଙ୍କଭଡ଼ ଆଜ୍ ନେଚର୍ସ କିଙ୍ଗ ଅଙ୍କଭଡ଼ର ଅପୋଜିଟ୍ଟା କ'ଣ ଅଭଡ଼ ହେଇକି ରହିଛନ୍ତି ଅଙ୍କଭର ହେଇଯିବେ ଅଙ୍କଭର ହେଇଗଲେ ଚଳିବନି ନେଚର୍ର କିଙ୍ଗ ଯେଉଁ ପ୍ରକୃତି ପାଖରେ ଆମେ ମୁଣ୍ଡ ଗରମ ଲାଗୁନି ବୋଲି ଆମେ ଫ୍ୟାନ୍ ଦେଇଛୁ କାହିଁକିନା ପ୍ରକୃତି ରହିବ ଗୋଟେ ମଣିଷ ଯିବା ଗାଈ ଜାଣିକି ଓଟାରେ ଜାଣିକି ଯାଏ ତେଣୁ ସିଏ ଯେଉଁ କ'ଣ ହେବ ଆମେ ପ୍ରକୃତିରେ ଯାହା କୁହନ୍ତି ଯଦି ପ୍ରକୃତିଟାକୁ ଗୋଟେ ମାନେ କ'ଣ ବେସ୍ ବୋଲିକି ଧରିହେବେ ମଣିଷ କହୁଛି ତା ପାଖରେ ଷ୍ଟିଲ୍ ଏଚ୍ ଆଇ ସେ ଯେଉଁ ପଟେ ବାଟ ନେଉଛି ଆପଣ ସେଇପଟେ ଦେବ କିନ୍ତୁ ସିଏ ଯେତେବେଳେ ଜନ୍ମ ହେବେ ଅତିମାନବ ଜନ୍ମ ହେବେ ପ୍ରକୃତି ଯାଇକି ତାକୁ ନମସ୍କାର କରିବ କାରଣ ସିଏ ରାଣୀ ଇଏ ହେଉଛି ତାଙ୍କ ପାଖରେ ଚନ୍ଦ୍ରପ୍ରାଣୀ ବୁଝିପାରୁଛନ୍ତି ତେଣୁ ସେଭଳିଆ ହେବ ତେଣୁ ଚିନ୍ତା କରନ୍ତୁ ଆମେ ଗର୍ବ କରୁଛୁ ଆମେ ଏତେ ବାଟ ପହଞ୍ଚିଲୁଣି ଆପଣଙ୍କ ଭଳି ଯେଉଁ ନୂଆ ପିଲା ଜନ୍ମ ହେବେ ସିଏ କ'ଣ କରେ ତାକୁ ଯାଇକି ପ୍ରକୃତି ବୋତଳେ ପଡ଼ିବ ତା'ର ନେଚର୍ସ କିଙ୍ଗ ଏଠି କହୁଛନ୍ତି ବର୍ତ୍ତମାନ ଆମେ ଗଲୁ ଡାକିଦେଲୁ ସେ ବାହାରକୁ ଆସିଲେ ଅନ୍କଭର ଅନ୍କଭର ମାନେ ନିଜକୁ ଅନାବୃତ କରିଦେଲେ ଅନାବୃତ କରିଦେ ଷ୍ଟେପ୍ ଇନ୍କୁ ମାନେ ପାଦ ପକେଇକି ତଳକୁ ଆସିଲେ ତା'ପରେ ଷ୍ଟାଣ୍ଡ ଅନ୍କଭର ଅନ୍କଭର ମାନେ ଖାଲି ଲୁଚିକିରି ନୁହଁ ଆଜି ଜନ୍ମଦିନ ଅଛି ସେ ପୁଅର ମୋର ଅଭିଜେତ୍ର ତା ଚୈତ୍ୟସତ୍ତା ବାହାରେ ଅଛି କିନ୍ତୁ ସିଏ କେଉଁ ଜାଣିପାରୁଛି ନା ଆମେ କେଉଁ ଜାଣିପାରୁଛୁ ବୁଝିପାରୁଛନ୍ତି ନା ଆପଣ ଭାବନ୍ତୁନି ତା'ପରେ ଆଧ୍ୟାତ୍ମିକବାଦୀଙ୍କ ମାନଙ୍କ ପାଇଁ ଗୋଟିଏ ଦିନ ଜନ୍ମଦିନ ନଥାଏ ପ୍ରତ୍ୟେକଟି ମୁହୂର୍ତ୍ତ ଆପଣଙ୍କର ନବଜନ୍ମ ଅନୁଭୂତି କ'ଣ ଆପଣ ଭାବୁଥିବେ ମୋର ନୂଆ ଜନ୍ମ ହେଉଛି ନୂଆ ଆଲୋକରେ ଜନ୍ମ ନେଉଛି ଏଇଭଳିଆ ଅନୁଭୂତି ଯଦି ଆସୁଥିବ ତାହେଲେ ଆପଣ ଜନ୍ମ ମାନେ ଆଧ୍ୟାତ୍ମିକ ଜୀବନ ଭିତରେ ପାଦ ରଖିଲେ ଯଦି ନ ଆସୁଛି କିଛି ଦୁଃଖ କରିବା ଦରକାର ନାହିଁ ଅନ୍ତତଃ ମୁଁ ଜାଣିନି ତ ମୁଁ ଜାଣିନି ମୋର କ'ଣ ଅସୁବିଧା ଅଛି ଆଜି ତ ଜାଣିନି କିନ୍ତୁ ତୁ ଚେଷ୍ଟା କରିବି ଅନ୍ତତଃ ଏ ଜନ୍ମରେ ହଁ ଆର ଜନ୍ମରେ କ'ଣ ହେବ ଦେଖାଯିବି ସେ ତ କରିବା ଦରକାର ତେଣୁ କ'ଣ କହିଲେ ଆସିକରି ପହଞ୍ଚିବେ ଗଲା ତେଣୁ କ'ଣ କହିଲେ ଥାର୍ଡ଼ ପାର୍ଟଟା କ'ଣ ଥିଲା ଟୁ ମାନିଫେଷ୍ଟ ଦ ଡିଭାଇନ୍ ଆରେ ମୁଁ ତ ଜାଣିନି ସିଏ କ'ଣ ମୁଁ ତାକୁ ମାନିଫେଷ୍ଟ କେମିତି କରିବି ମୋରି ଭିତରେ ଅଛି ତ ଆପଣ ଯେଉଁ କସ୍ତୁରୀ ମୃଗ ବାସ୍ନା ବାହାରୁଛି ନାଭିରୁ ସିଏ ବୁଲି ବୁଲିକି ରୁଣ୍ଡାଳୁଛି ଆମେ ଠିକ୍ ସେଇଭଳିଆ କସ୍ତୁରୀ ମୃଗଟା ଆମକୁ ଦେଖାଯାଉଛି କିନ୍ତୁ ଆମେ କ'ଣ କରି ଜାଣିଛନ୍ତି ନା ପ୍ରକୃତରେ ଆମେ ତାକୁ କହିଦେଉଥାଏ ପରକୁ ବୁଦ୍ଧିନିବାସ ଏଇ ଘରକୁ ଆମେ କହିଦେଉଛୁ ସେମାନେ ଭୁଲ କରୁଛନ୍ତି କିନ୍ତୁ ସେଇ କସ୍ତୁରୀ ମୃଗ ମୁଁ ରାସ୍ନା ମୋ ଭିତରକୁ ଆସୁଛି କିନ୍ତୁ ମୁଁ ଖୋଜିକିରି ପାଉନି ସମୟ ତ ଆସିକରି ଅଲମୋଷ୍ଟ ହେଇଗଲାଣି ମୁଁ ଟିକେ କନ୍କ୍ଲୁଡ଼ିଂ ପାର୍ଟ ଆଉ କ'ଣ କରିବା ଶୁଣନ୍ତୁ ତା'ପରେ ଏହା ହେଲା ସେକେଣ୍ଡ ଡେଫିନେସନ୍ ହେଲା କହିଲେ କ'ଣ ଆଚ୍ଛା କିଛି ଲୋକ ଆପଣଙ୍କ ଭିତରେ ଥିବେ ଜାଣିଦେଲେ ହେବନି କ୍ରାଉଡେଡ଼ ରୁମ୍ସ କ୍ରାଉଡ଼ ମାନେ ଯେଉଁ ହୋହାଲା ହେଉଛି କ୍ରାଉଡ଼େଡ଼ CROWD କମନ୍ ସାଧାରଣ କମନ୍ ନେଚର୍ସ କ୍ରାଉଡ଼େଡ଼ ରୁମ୍ସ ଆଚ୍ଛା ବର୍ତ୍ତମାନ କ'ଣ କହିଲେ ମୁଁ କ'ଣ ଜାଣିଦେଲେ ହେବ ନାହିଁ ଜିନିଷଟା ବୁଝନ୍ତୁ ମୁଁ ପ୍ରଥମରେ କହିଥିଲି ଅନଲାଇନ୍ରେ କରନ୍ତୁ କିଛି କିନ୍ତୁ ଅଫ୍ଲାଇନ୍ରେ ପାର୍ଟିସିପେଟ୍ କରନ୍ତୁ ବୋଲି କହିନଥିଲି ମୁଁ କହୁନି ଆପଣ କରନ୍ତୁ ନ କରନ୍ତୁ ମୋର କାମ ହେଉଛି ବାଟ ଦେଖାଇଦେବା ଯିବା ନଥିବେ ତେଣୁ ପଳେଇ ଆସିବେ ତେଣୁ କ'ଣ କରିବେ ହେଲା ତେଣୁ କହିଲେ କ'ଣ ମୁଁ ସେଟା ଜାଣିଦେଲେ ହେବ ନାହିଁ ଭଲ କିଛି ଅସୁବିଧା ନାହିଁ ସେଇଟା ହେଉଛି ପ୍ରଥମ ଷ୍ଟେପ୍ ମାନେ କ'ଣ ଜାଣିଛନ୍ତି କ'ଣ ଆପଣ କ'ଣ ହେଉଛି ସେଇଠି ରହିଯାଉଛନ୍ତି ମୁଁ ତ ଜାଣିଲି ଆଉ ଭଗବାନ ଓମ୍ନିସିଏଣ୍ଟ ଓମ୍ନିପଟେଣ୍ଟ ଇଏ ସିଏ ସବୁ ଜାଣିଲେ ତେଣୁ କିଛି ଅସୁବିଧା ନାହିଁ ତାକୁ ସିଓର ବିନ୍ଦ କହୁଛନ୍ତି ଏଇଟା ମା କହିଲେ ତାକୁ ପ୍ରଥମ ଷ୍ଟେପ୍ ଟୁ ନୋ ଇଜ୍ ଗୁଡ୍ ଗୁଡ୍ ମାନେ କ'ଣ ଗୁଡ୍ ହେଉଛି ବେଷ୍ଟ ତା'ପରେ କମ୍ପାରିଟିଭ୍ ଡିଗ୍ରୀ ହେଉଛି ଗୁଡ୍ର କ'ଣ ବେଟର୍ ସୁପରଲେଟିଭ୍ ଡିଗ୍ରୀ କ'ଣ ବେଷ୍ଟ ନାହିଁ ଏଇଟା ନାହିଁ ଟୁ ନୋ ଇଜ୍ ଗୁଡ୍ ଭଗବାନଙ୍କୁ ଜାଣିଛୁ ନା ହଁ ଅନ୍ୟମାନେ କେହି ଜାଣିନାହାନ୍ତି ଛାଡ଼ନ୍ତୁ ଆପଣଙ୍କୁ ତ ଜାଣିଛନ୍ତି ଭଲ ଟୁ ନୋ ଟୁ ଲିଭ୍ ଇଜ୍ ବେଟର୍ ଟୁ ଲିଭ୍ ମାନେ
সেই চেতনারে ঘরে ভগবত চেতনারে বাস করিবাটা হচ্ছে গুণর কম্পারেটিভ ডিগ্রি কম হচ্ছে বেটার টু বি দ্যাট ইজ পারফেক্ট হেই বাটা হেই উঠ হেই উঠ মোর জমা দরকার নাই মু আরামে শোইছি মোর কিছু হওয়া দরকার নাই মু যে উঠে আসিকি পৌঁছি প্রশ্ন আসিকি আপনার পাখে পড়াইব তো জাঁলুনি না হ বুঝিছু না হ বুঝাউছু না হই যাও না কাহিঁকি না না হব না কাহিঁকি সংস্কৃতরে গোটা লাইন শুনেছে প্রকৃতি নৈব উচ্চতে যদি উচ্চতে শনৈ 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 মানে কোণ জানি না ধীরে ধীরে সে শব্দ জমা না যেমন কে না অসত্যমা হত নরে বা গুঞ্জরে নর পর্যন্ত ঠিক লা গুঞ্জরের কোণ হল শঙ্খ ফুঙ্কা হল বুঝিপারছেন তো প্রকৃতি নৈব উচ্চতে আমি এইটা ধরিছু যদি উচ্চতে শনৈ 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 বেড়ে শঙ্খ ফুঙ্কা হচ্ছে আপনার নহেলে বি বন্ধ করেদেছেন এই কালুকু কাহিঁকি না কাদুয়ে পশিব কি গোড় ধোব কাহিঁকি পচাও বুঝতে এমনি খালি কেদেবি আপনার পড়াইবে তাপরে মতো পচারিবা কেউ লেখা হয়েছে মতো কোণ সাংগে সাথে পচারে কেউ লেখা হয়েছে দিও কারণ ইউটিউবে রয়েছে মু 20 থর জন্ম হল পরে ইউটিউবে রয়েব মু যাই ভুবনেশ্বরে পচরাবি ইউটিউবে সফলেট হয়ে শহ শহ লোক তাকে শুনতে হবে তো মু আপনার যে ঠকি দেখি পড়াইবি তা কোণ কৌছ কোণ কহিলা এটি তু নো আচ্ছা আছে তু নো ইজ গুড টু লিভ ইজ বেটার অ্যান্ড টু বি দ্যাট ইজ পারফেক্ট এ যে জিনিস হয়ে গেল ঠিক আছে তোর প্রশ্ন আসি আপনার আগে যে আসি পৌঁছুছি ঠিক আছে মু জাঁচি অবধে কোণ হব তু বি যেটা হব কেবল এইটিকে ন আসলে হব না কিন্তু কেমিটি কোণ হব এটিকে আসবার কোণ দরকার দ্যাট ইজ দ প্রসেস অফ ট্রান্সফরমেশন না কোণ কেমিটি কোণ অতিকে বুঝু না কোণ হব সিওরবিন্দ লেখিলে তো তুই যে আসছু এ যে করা কোণ করা রূপান্তর পূর্ণতা অতিমানব দিব্য জীবন এইগুলো এইসব আমি নর্মাল চাইবা শব্দ এইটা কৌছু আর কোণ তাকে জন জন পড়িকি কোণ কম জানি না আপনার পাঠে কিছু না মুখে আপনার কেমি জাঁলে মু তো পচারি মুখে আপনার কেমি জাঁলে মানে 10টা শব্দ এবং এই শব্দ লেখা হয়েছে যুয়াড়ু যাব সে পড়িছে না পড়িকি এমনি কহব না সে মতো কহিলা গেল আজ্ঞা 10-15টা শব্দ এক নম্বর পেজ্রু আরম্ভ করি 724 পর্যন্ত যেত সিওর লেগেছে সেই 10টা শব্দ জমলে গিয়ে লেখা হয়েছে পড়ছে মুখে ও আচ্ছা ইয়ে আছে না মুখে আপনার পাখে কোণ অছে কুহতু সে মতো জাঁ নাই যেটা মানে ইংলিশর প্রফেসর গোটা কলেজের প্রিন্সিপাল ছিল রাতে 11টা বেড়ে আসি যুক্তি কৌশল হচ্ছে মুখে আপনার পাখে কোণ অছে কহিলেন শেষ লোক কহিলা এমনি অছে শেক্সপিয়র অছে ইয়ে অছে কহিলা মুখে শেক্সপিয়র পড়ি না আমেরিকা লিটারেচর কাহ পড়ছি কেন না আমেরিকা লিটারেচর পড়বি কেন শেক্সপিয়র মানে ইংলিশ লিটারেচর পড়ছি পুরোটা ইংলিশ এম এ করছেন ইংলিশ লিটারেচর পড়ছেন কেবল শেক্সপিয়র পড়ছেন আমেরিকা লিটারেচর কাহক পড়ি না কেন না বুঝিপারছেন তো আপনার পৃথিবীটা কম তাহলে কম মু কহিলি মু তোমার পাঠে এমনি হসি খেলি করে পড়ছি মু শোকরি পড়ছি পৃথিবী সারা যেত লিটারেচর আছে পড়ছি বুঝিপারছেন তো তেমন আপনার পড়ন্তু নপড়ি কিছু কমেন্ট দিও না ইট ওয়াজ দ আওয়ার বিফোর দ গডস আওয়ার তা মানে কোণ কুহতি তাহলে মতো নিদ লাগে আমি যাবি বুঝলে এই আসুছি না তেমন প্রথমে শিওরবিন্দ কোণ কৌছেন কোণ কহিলে যে মানে ইয়ে যে আসবা কথা আরম্ভ কলে কলে যোগর যে ইয়ে মানে বেশি ফন্ডামেন্টাল বুঝাইব দেখছেন কোণ কহিব চাইলে না সেমানে যাহা করছেন আমি তাহা করা আসিনু সমথিং নুয়া কাহিঁকি সেমানে করিপার না বিকজ দে ডোট হ্যাভ দ আইডিয়া দ্যাট ইট ক্যান বি ডন কোণ করব উই আর হিয়ার টু ওপন দ ডোরস অফ দ ফ্যুচর ফর দোজ হু ক্যান হু বিলংস টু দ ফ্যুচর আপন মানে ইয়ে যুগর নুহে আপন মানে গোটা অলগা নূয়া যুগক বিলং করছেন রাস্তা তা বন্ধ আছে আমি খোলি দেব পছে তেমন কহিলে পূর্ণ যুগ আমি যুগ করিয়া বসি আচ্ছা পূর্ণ যুগটা মানে সবু যুগের শেষ যুগটি হচ্ছে পূর্ণ যুগের আরম্ভ হচ্ছে সেইটি না হ আসুছ আচ্ছা জীবনের লক্ষ্যটা হচ্ছে পূর্ণ যুগ বলে ধরছেন সুপারম্যান এডুসর কোণ কোণ সব হবে পূর্ণ পূর্ণতা আসবে না হয় আচ্ছা মতো গোটিয়ে লাইনে কহিলি এত বড় বড় জিনিস কৌছ তোমার জীবনের প্রকৃতির লক্ষ্য কোণ না পাঠচক্র করি পাঠচক্র নকলে কোণ পৃথিবীর সুপান্তর হব না রিলিক্স নকলে কোণ রিলিক্স রূপান্তর হব না গোটা সময় পাই রিলিক্স দরকার ফটো দরকার আপনার যাচ্ছেন মা কোথায় আর আই মোট প্রমিনেন্ট ফটো কিন্তু তোমরা জাঁবে ভগবান মো ভিতরে অনেক তোর আউ তো রিলিক্স যা দরকার হব না অপেক্ষা করবি ঘন্টা দুঘটা কাহিঁকি সে বেল তালা পড়ি রয়েছে কতবে খোলিব বলি মো যা হব না তোর বর্তমানে কহিলি গোটিয়ে লাইনে মতো কুহ প্রকৃতরে তুমি ইয়ে যে এম অফ লাইফটা কোণ মতো টিকিয়ে বুঝাই দিও এম অফ লাইফটা মতো বুঝাই দিও সিওরবিন্দ কৌছেন তাকে সুন্দর ভাবে লেখুছেন কোণ কেন না দ ডিভাইন উইদিন ইউ টু বি আডেড উইথ দ ডিভাইন আব এই হচ্ছে জীবন লক্ষ্য তুম ভিতরে ভগবান অনেক উপরে বা বাহারে ভগবান অনেক দুই জন যা মিশাই দেওয়া হচ্ছে জীবনের লক্ষ্য না সে ভগবান
ପାଠ କରୁ ଭଗବାନ କ'ଣ ବୁଝିପାରୁଛନ୍ତି ନା, ଭଗବାନ ତୋ ଭିତରେ ଅଛନ୍ତି, ଭଗବାନ ଉପରେ ବା ବାହାରେ ଅଛନ୍ତି, ଦୁଇ ଜଣଙ୍କ ଭିତରେ ଗୋଟେ ବ୍ରିଜ୍ ଅଛି, ବ୍ରିଜ୍ ମାନେ ଗଲ୍ଫ ଅଛି, ନଈ ସେପଟରେ ଗୌରୀ ନଦୀ ସେପଟରେ ଆସିବା, ଗୌରୀ ନଦୀ ମୁଁ ଏପଟରେ, ଦୁଇଟା ପର୍ଯ୍ୟନ୍ତ ବ୍ରିଜ୍ ନହେଲା ପର୍ଯ୍ୟନ୍ତ ହେଉନଥିଲା, ବର୍ତ୍ତମାନ ସେ ଦୁଇଟା ଯାକ କ'ଣ କରି ବ୍ରିଜ୍ କରିକି ଆବ୍ରିଜ୍ କରାଯାଉଛି ଯାଉଛି, ଏଇ ଦୁଇଟା ଜିନିଷକୁ କରିଦେବା ହେଉଛି ଭଗବାନଙ୍କର ଜୀବନର ଲକ୍ଷ୍ୟ। ତା'ପରେ କିଛି ଲୋକ ଥିବେ, ମୋର ଭାଇ ଏ ବ୍ରିଜ୍ ପକାଇବା ଦରକାର ନାହିଁ, କହିଲେ ମୁଁ ତାଙ୍କୁ ଡାକିବି, ଡାକିବି ତାକୁ, ବାବା ଶୁଣ କାହିଁକି ତୁମେ ପଳେଇ ଯାଉଛ, ବଢ଼ିଆ ସୁନ୍ଦର ଖାଇବା ପିଇବା ହେଇଛି, ଆପଣ ଆସିଲେଣି ଦୁଇ ଘଣ୍ଟା କଟେଇଲେଣି, ଭଲ କିଛି ଶୁଣନ୍ତୁ, ସାରିଦେବି ସାରିଦେବି। ଆଚ୍ଛା ଆପଣ ଆସିଛନ୍ତି ବସିଛନ୍ତି ସେସବୁ କାହିଁ ପଳାଉଛନ୍ତି, ମାନେ କ'ଣ ମୋତେ କହୁନାହାନ୍ତି, ମାନେ ଆପଣଙ୍କର ଜୀବନର ଲକ୍ଷ୍ୟ କ'ଣ କହୁଛନ୍ତି, ମାନେ ମୁଁ ସେ କଥା କହୁନି ନା, ପ୍ରତି ମୁହୂର୍ତ୍ତରେ ବଦଳୁଛି, କାହିଁକି ମାଟ୍ରିକ୍ ପଢ଼ିଲା ବେଳେ ପିଲାଟାକୁ ଗୋଟେ ଥିବ, ଗୋଟେ ଝିଅଟି ଥିବ, ତାକୁ ପଚାରେ ତୁ ଜୀବନରେ କ'ଣ ହେବା ପାଇଁ ଯାଉଛୁ, ନା ଆଇଏସ୍କୁ ବାହା ହେବି, ପ୍ଲସ୍ ଟୁ ଯେତେବେଳେ ପାସ୍ କରିବ କ'ଣ ବା କାହାକୁ ବାହା ହେବ, ଡାକ୍ତର ହେଲେ ଚଳିବ, ଇଞ୍ଜିନିୟର ହେଲେ, ଆଇଆଇଟି ହେଲେ ଚଳିଲେ ଚଳିବ, ପ୍ଲସ୍ ଥ୍ରୀ ପାସ୍ କରିଗଲେ କ'ଣ ହେଲା ଲେକ୍ଚରଟିଏ ହେଲେ ଚଳିବ, ପି ଜି କରିକି ଯେତେବେଳେ ଆସିକରି ପହଞ୍ଚିବ ବେପାରୀ ହେଲେ ଚଳିବ, ଓକିଲ ହେଲେ ଚଳିବ, ମୁଁ ଅଣ୍ଡର ଏଷ୍ଟିମେଟ୍ କରୁନି ଚଳିବ, ଯେତେବେଳେ ପି ଜି ପାସ୍ କରିକି ଘରକୁ ପଳେଇ ଆସିବ କ'ଣ କରିବ, ଆଉ କାହିଁକି ବାହା ହେବ, ବୁଝିପାରୁଛ ନା। ଆଚ୍ଛା ଜୀବନର ଲକ୍ଷ୍ୟ ପାଞ୍ଚ ବର୍ଷ ଭିତରେ ବଦଳି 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 ବର୍ତ୍ତମାନ କହିଲେ ମୋ ଜୀବନର ଲକ୍ଷ୍ୟ ସରିଗଲା, ମୁଁ ଘରକୁ ପଳେଇ ଆସିଲି, ବୁଝିପାରୁଛ ନା, ନାହିଁ ପବନର ଦିଗ ବଦଳୁଛି, ନଦୀର ସ୍ରୋତ ବଦଳୁଛି, ସମୟର କାହାଣୀ ବଦଳୁଛି, ସେଇଭଳିଆ ଜୀବନର ଲକ୍ଷ୍ୟ ବଦଳୁଛି। ମୁଁ ଆପଣଙ୍କୁ ପଚାରୁଛି, ଆପଣ ଗୋଟେ କାମ କରନ୍ତୁନି, ମୁଁ ଏଇଟାକୁ କହିସାରିଲା ପରେ ସାରିଦେବି, ମାତ୍ର ଆରମ୍ଭ ହିଁ କରିବି। ଆଚ୍ଛା ଭାବୁଥିଲି କିଛି କହିବା ପାଇଁ, କିନ୍ତୁ ଅଲଗା ଜିଲ୍ଲା କରି ଚାଲିଗଲି, ଚାଲନ୍ତୁ। ତେଣୁ କ'ଣ କଲା ମୋତେ ପଚାରିଲେ କ'ଣ କରିବା, ନା ରୁଟି କପଡ଼ା ମକାନ ମୋ ଜୀବନର ଲକ୍ଷ୍ୟ, ଆସୁଥିଲି ଆଉ କ'ଣ କହୁଛୁ, ଆମେ ତ ସେଇଆ କରୁଛୁ ଆଉ କ'ଣ ହେଉଛି, ହାତୀ ନେ ଘୋଡ଼ା ନେ ମୋ ପେଙ୍କାଳି ବଜେଇ ଦେ, ମୋତେ ଖାଲି ଦେ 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 ଏଇଆ କହୁଛୁ ନା ନାହିଁ। ତେଣୁ ଜଣକୁ କହିଲେ ବାବା ତୋର କ'ଣ ଦରକାର, ନା ରୁଟି ଦରକାର, କପଡ଼ା ମାନେ ଡ୍ରେସ୍ ଦରକାର, ଆଉ ମକାନ ଦରକାର, ମକାନ ମାନେ ଘରେ ଯେଉଁ ରହିବୁ, କହିଲେ ଏଇ ହେଉଛି ଜୀବନର ଲକ୍ଷ୍ୟ, ନା ହଁ ତୁ ଗୋଟେ କାମ କରନି ବାବା, ଆଉ କିଛି ନାହିଁ, ଆଉ କିଛି ନାହିଁ, କହିଲେ କ'ଣ ତୋର ଖାଇବା ଦରକାର, ରୁଟି ମାନେ ତ ଖାଇବୁ ନା ନାହିଁ, ନା ହଁ ତୁ ଚାଲେ ମୁଁ ତୋତେ ମେ ଫେୟାରେ ଖାଇବାକୁ ଦେବି, ଯେତେ ପାରିବୁ ଖାଇବୁ, ଯେତେ ଦିନ ଯାଇବୁ ଖାଇବାକୁ ଦେବି, ବୁଝିପାରୁଛ ନା ନାହିଁ, ଶୁଣ ସରିବା ସମୟ କଣ୍ଟ୍ରୋଲ କରିବି, ଶୁଣ କ'ଣ କହିଲେ, ତୁ ଯେତେ ଖାଇବୁ ଖା ମାଗଣା, କିଛି ଦରକାର ନାହିଁ, ଖାଇସାରିଲା ପରେ ତୁ ପଚାରୁଛି, ଖାଇସାରିଲା ପରେ ପଇସା ବି ଦେବା ଦରକାର ନାହିଁ, ନା କ'ଣ ହେବ, ତୋତେ ଗୋଟେ ଅନ୍ଧାର ଘରେ ମୁଁ ରଖିଦେବି, ନା ସରି ପ୍ରଥମଟା ହେଉଛି ଖାଇସାରିଲା ପରେ ସେ ଯେଉଁ ହୋଟେଲ ଉପରକୁ ନେଇଯିବି, ଧକ୍କାଇ ପକାଇକି ପଡ଼ି ମରିଯିବି, ସେଟା ମୋର ଦରକାର ନାହିଁ, ମେ ଫେୟାର ଦରକାର ନାହିଁ, ସେ ଖାଇବା ଦରକାର ନାହିଁ, ମୁଁ ଯେଉଁ ଯଦି ଖୁସିରେ ଅଛି, କହୁଥିଲୁ ରୁଟି ଦରକାର, ପାଉଲୁ ସଂଘର୍ଷ କରୁଥିଲୁ, କହିଲା ରୁଟି ସିନା ଦରକାର, ମରିବା କଥା କ'ଣ ଚାହୁଁଛନ୍ତି, ବୁଝିପାରୁଛନ୍ତି ମୋର ଲାଇଫ୍ ଦରକାର, କହିଲା ଠିକ୍ ଅଛି, ଆଉ କ'ଣ ଦରକାର, ନା କପଡ଼ା ଦରକାର, ତୁ ପିନ୍ଧିଛୁ କ'ଣ, ତ ଫୁଟପାଥର କପଡ଼ା ଆଣିକରି ପିନ୍ଧିଛୁ, ବୁଝିପାରୁଛୁ, ତ ଯଦି ମୁଁ ଫଙ୍ଗୁଆ ପାଟ ଦେବି ଭଲ ଲାଗିବ ନା, ହଁ ଯେତେ ପିନ୍ଧିବୁ, ଚାଲ ତୋତେ ରେମଣ୍ଡ ସୋରୁମ୍ରେ ପୁରେଇଦେବି, ଯେତେ ପିନ୍ଧିବା କଥା ପିନ୍ଧି, ଆଇ ଡୋଣ୍ଟ ହାଭ୍ ଆବସୋଲ୍ୟୁଟ୍, ମୋର କିଛି ସମସ୍ୟା ନାହିଁ, କିନ୍ତୁ କିନ୍ତୁ ପିନ୍ଧି ସାରିଲା ପରେ ଅନ୍ଧାରେ ରହ, ଘର ଭିତରେ ତାଲା ପକାଇ ରଖିଦେବି, ତ ମୋର ଦରକାର, ମୋର ଆଲୁଅ ଦରକାର, କ'ଣ କହୁଥିଲୁ ରୁଟି ମାଗୁଥିଲୁ ବର୍ତ୍ତମାନ ଜୀବନ ମାଗିଲୁଣି, କପଡ଼ା ମାଗୁଥିଲୁ ବର୍ତ୍ତମାନ କହିଲୁ ମୋର ଲାଇଟ୍ ଲାଗିଲାଣି, ଆଚ୍ଛା ଗଲା ମକାନ ମାନେ ଘର, ଘରଟା ନାହିଁ, ତୁ ଇଏ ଅର୍ଡ଼ିନାରୀ ଘରେ କାହିଁକି ରହିବୁ, ତୁ ବି ଏସ୍ କେ ଘର କାହିଁକି ରହିବୁ, ଜୀବନ ସାରା କରିକି ଆମେ କ'ଣ କରୁଛୁ, ସେଇ ଘରଟେ ତ କରୁଛୁ, ଆଉ କ'ଣଟା କରୁଛୁ, ବୁଝିପାରୁଛନ୍ତି। ଆଚ୍ଛା ତୋତେ ଗୋଟେ ଘର ଦିଆହେବ, ଘର ମାନେ ପୁରା ଏକଦମ ଯାହା ଅଟ୍ଟାଳିକା, ସୌହାର୍ମ୍ୟ ଅଟ୍ଟାଳିକା, ଯାଇ ସାରିଲା ପରେ ତାହେଲେ କ'ଣ କରାଯିବ ଜାଣିଛନ୍ତି ନା, ରହିବ କିନ୍ତୁ ଏକୁଟିଆ ରହିବ, ମୋର ଦରକାର ନା, କ'ଣ ମୋର ଟିକେ ଲଭ୍ ଦରକାର, ଲଭ୍ ମାନେ କିଏ ମାନବ ପ୍ରେମ, ମୁଁ ଟିକେ ରହିବ, କିଏ ମୋତେ କଥାବାର୍ତ୍ତା କରିବ, ହୁଲିକଟି କରିବା, ସାଙ୍ଗ ହୋଇକି ରହିବ, ଏକୁଟିଆ ରହିବ, ହେଲା ବାବୁରେ ଆସିବା ପୂର୍ବରୁ କହୁଥିଲୁ ତୋର କ'ଣ କ'ଣ ଦରକାର, ରୁଟି କପଡ଼ା ମକାନ, ବର୍ତ୍ତମାନ ମୁଁ ତୋତେ ମେ ଫେୟାର ଦେଉଛି, ରେମଣ୍ଡ ସୋରୁମ୍ ଦେଉଛି, ସୁହର୍ମେ ଅଟ୍ଟାଳିକା ଦେଉଛି, ତୁ କହୁଛୁ ମୁଁ ରହିବି ନାହିଁ, ମୋର ଲଭ୍ ଦରକାର, ଲାଇଟ୍ ଦରକାର, ଆଉ ଲାଇଟ୍ ଦରକାର, କହିଲେ ହଁ ସେଇଭଳିଆ କାରଣ ବଦଳୁଛି ବଦଳୁଛି। ଆଚ୍ଛା ତୁ ବାବା କଠିକିରି ଖବର କ'ଣ ଦରକାର, ତୁ କଠିକିରି କ'ଣ ଦରକାର, ନା ପ୍ରଥମ ଜିନିଷ ହେଉଛି କ'ଣ, ନା ଗ୍ରୋ କରିବେ, ଶୁଣ ମନରୁ କହୁନାହିଁ, ପାଠ ପଢ଼େଇ ଦିଏ, କହିଦେଇକିରି ପାଠ ପଢ଼େଇ ପାରନ୍ତି, କ'ଣ ଦରକାର ନା ଗ୍ରୋ କରିବୁ, ଗ୍ରୋଟା କେମିତି କରିବୁ, ଗ୍ରୋଟା କେମିତି କରିବୁ, ଚାକିରି କରିବୁ, ରୋଜଗାର କରିବୁ, ବେପାର କରିବୁ, ତା'ପରେ ଗ୍ରୋ ହେବ ନା ନାହିଁ, ନା ହଁ ଏଟା କରିବୁ। ଆଚ୍ଛା ଚାକିରି କରିସାରିଲା ପରେ ସେକେଣ୍ଡ ଷ୍ଟେପ୍ କ'ଣ, ବାହା ହେଇକିରି ସଂସାର ଫଂସାର କରିବି, ଘର ଫର କରିବି, ପଚେସ୍ କରିବି, ପଚେସ୍ କରିବି କରିବି, ପଚେସ୍ ମାନେ ବୁଝୁଛନ୍ତି ତ, ଏ ଘରଟା ତା'ର ନ ହୋଇଥାନ୍ତା, ସିଏ ଆସି ପଚେସ୍ କରିପାରିଥାନ୍ତା, ମୁଁ ଏ ଘରଟାକୁ ପଚେସ୍, ପଚେସ୍ ମାନେ ଅଧିକାରଭୁକ୍ତ କରିନେବି, ଏଟା ହେଉଛି ସେକେଣ୍ଡ ଷ୍ଟେପ୍ କର। ଆଚ୍ଛା ଥାର୍ଡ଼ରେ କ'ଣ କରିବୁ, ପ୍ରଥମଟା ହେଉଛି କ'ଣ, ପ୍ରଥମଟା ହେଉଛି କ'ଣ ନା ଗ୍ରୋଥ୍ କରିବୁ, ପଇସା ନହେଲେ ଘର ଆଣିକରି କ'ଣ ଖାଇବୁ, ତାହେଲେ ଘର କରିକି କରିବୁ, ଘର ସମ୍ଭାବନା କ'ଣ ଅଛି। ଦ୍ୱିତୀୟରେ ହେଉଛି କ'ଣ ଘରଟା କରି ପଚେସ୍ କରିବୁ ନା ନାହିଁ, ତୃତୀୟରେ କହିଲେ ଆଉ କ'ଣ କରିବୁ, ନା ଏନ୍ଜୟ କରିବି ଆଉ କ'ଣ, ଏନ୍ଜୟ ମାନେ ବୁଝୁଛନ୍ତି ତ, ଘର ହେଇଗଲା ଏଲା ସେ ହେଲା ମାନେ ମୁଁ ସେ ଏନ୍ଜୟ କରିବି ଆଉ, ଯାହାକୁ ଏନ୍ଜୟ କହୁଥିଲେ ଆପଣଙ୍କ ଭାଷାରେ ମ୍ୟାଟେରିଆଲ୍ ଏନ୍ଜୟମେଣ୍ଟ,
ହେଲା ହଉ ଠିକ୍ ଅଛି ଏଇଆ କରିବ ନା ଛୋଟିଆ କଥାଟା କହୁଛି ତାପରେ ମୁଁ ପାଠଟାକୁ କହିସାରିବି ଦେଖିଲେ ବିଲ୍ ଗେଟ୍ସ ଯାଉଛନ୍ତି ସମୁଦ୍ର ଉପରେ ଉଡ଼ି ଉଡ଼ି ବିଲ୍ ଗେଟ୍ସ ନାଁ ଶୁଣିଦେବ ଯେ ସବୁଠାରୁ ଧନୀ ଲୋକ ଯିଏ ବର୍ତ୍ତମାନ ସେକେଣ୍ଡରେ ନମ୍ବର ଟୁରେ ଅଛନ୍ତି ଏକ ଦୁଇ ଆପରେ ଚାଲିଛି ସେଦିନ ଯାଉଛନ୍ତି ଦେଖିଲା ଗୋଟେ ଆଇଲାଣ୍ଡଟା ଉପରେ ଯାଇ ଅନେଇଦେଲା ଗୋଟେ ଆଇଲାଣ୍ଡଟା ସେ ଦେଖିଥିଲେ କି ନାହିଁ କହିଲେ ମୁଁ ତା ମୋର କାହାଣୀ ଯାହା ଦରକାର ମୁଁ ଆପଣଙ୍କୁ ସେଇଆ କହୁଛି ତଳକୁ ଅନେଇଦେଲ କ'ଣ ଯାଉଛନ୍ତି ଆଇଲାଣ୍ଡ ମାନେ ବୁଝୁଛନ୍ତି ତ ସେଥିରେ ଗୋଟେ ଲୋକଟା ଏଗାରଟା ବାରଟା ଖଣ୍ଡ ହେଇଛି ଶୋଇଛି ଆରାମରେ ବାଲି ଉପରେ ଗୋଡ଼ ଉପରେ ଗୋଡ଼ ଦେଇକି ଆରାମରେ ବସିକି ଗୁଣୁ ଗୁଣି ଗୀତ ବୋଲୁଛି ବୁଝିପାରୁଛ ନା ଗୁଣୁ ଗୁଣି କେନ୍ ଗୀତ ବୋଲୁଛି ୟାକୁ ଦେଖିଥିଲେ ଉପରେ କିଏ ଯାଉଥିଲେ ବିଲ୍ ଗେଟ୍ ଯାଉଥିଲେ ସପୋଜ୍ ବିଲ୍ ଗେଟ୍ ହେଉଛି ଅଜଣା ସନ୍ତୋଷ ଭାଇ ଝିଅ ହେଉଛି ସେ ଯାଇକି ତାଙ୍କ ମନରେ କ'ଣ ଗୋଟେ ଖରାଦିନ ଏଗାରଟା ବେଳେ କାମ ନ କରି ଗୋଟେ ଲୋକ ଶୋଇକରି ଆଇଲାଣ୍ଡରେ ପୁଣି ଏଠି କିଏ ସାଧାରଣ ଲୋକ ଆସିବ ଯିଏ ଆସିବ ଫ୍ଲାଇଟ୍ରେ ଆସିବ ଆସିକି ଏଠି ଶୋଇକରି ଯାଇ କରୁଛି ବୁଝିପାରୁଛନ୍ତି ତାପରେ ଓହ୍ଲେଇକି ଯାଇକି ତାକୁ ପଚାରିଲା ବୋଲେ ଏଇ ବାବୁରେ କ'ଣ କରୁଛୁ ନା ଦେଖୁଛୁ ପତଳ ପଚାରୁଛୁ କେତେ ନା ଦେଖୁଛୁ ତ ମୁଁ ଶୋଇଛି ଆଉ ମୋତେ ପଚାରୁଛୁ କ'ଣ କରୁଛୁ ମୁଁ ଆଉ କ'ଣ ଉତ୍ତର ଦେବି କହିଲା ନା ତୁ କ'ଣ କରୁଛୁ କ'ଣ କହିଲା ଶୁଣ କହିଲା ତୁ କାହିଁକି ଏତେବେଳେ ଶୋଇଛୁ କହିଲା କ'ଣ କରିବି କୁହନ୍ତୁ ଯଦି ତୁ କହୁଛୁ ଏତେ କ୍ୱଶ୍ଚିନ୍ ଅଛି ଜିଜ୍ଞାସା ଅଛି ଓହ୍ଲେଇକି ଆସିଲୁଣି କ'ଣ କରିବି କ'ଣ କହିଲା ତୁ କ'ଣ କରୁଛୁ ନା ମାଛ ଧର ବୁଝିଲୁ ଆଚ୍ଛା ମାଛ ଧରିକିରେ କ'ଣ କରୁ ନା ଅଛି କହିଲେ ତୁ ଆଉ ଟିକେ ଅଧିକା ମାଛ ଧରୁନି କହିଲା ହଁ ଧରିବି ମାଛ ଧରି କ'ଣ କରିବି ନା ବିକିବୁ ବିକିଲେ କ'ଣ ହେବ ଅଧିକା ପଇସା ହେବ ଅଧିକା ପଇସା କ'ଣ ହେବ ବ୍ୟାଙ୍କ ବାଲାନ୍ସ ବଢ଼ିବ ପିଲାମାନେ ସବୁ ଖୁସିରେ ରହିବେ ଘର ଫର ଆଉ ଦୁଇ ଚାରିଟା ଖଣ୍ଡ କରିବ ତାହେଲେ ତାପରେ କ'ଣ କରିବି ତାପରେ ଏନ୍ଜୟ କରିବୁ ତାହେଲେ ଦେଢ଼ଶହ ଟାଇମ୍ ବି ନିଅ ସବୁଯାକ କରିସାରିଲା ପରେ ଏନ୍ଜୟ କରିବୁ ତ ମୁଁ ତ ବର୍ତ୍ତମାନ ଏନ୍ଜୟ କରୁଛି 90 ବର୍ଷ ବେଳକୁ ଏନ୍ଜୟ କାହିଁକି କରିବି ମୁଁ ବର୍ତ୍ତମାନ କାହିଁକି ଏନ୍ଜୟ କରିବି ମୁଁ କାମ କରୁଛି ମୁଁ ଏନ୍ଜୟ କରିଚାଲିଛି ବୁଝିଲେ କିନ୍ତୁ ତିନିଟା କଥା ମୁଁ ଆପଣଙ୍କୁ କହିଥିଲି ପ୍ରଥମେ ହେଉଛି କ'ଣ ହେଲା ଗ୍ରୋଥ୍ କରିବ ଗ୍ରୋଥ୍ ମାନେ ବୁଝୁଛନ୍ତି ତ ଗ୍ରୋଥ୍ ମାନେ ବୁଝୁଛନ୍ତି ସେକେଣ୍ଡରେ କ'ଣ କରିବ ନା ପରଚେଷ୍ଟ କରିବ ପରଚେଷ୍ଟା କରିବ ସମୁଦ୍ର ଭିତରେ ମୁଁ ଜାଗା କିଣିଛି କିଛି ଅର୍ଥ ଅଛି ଗୋଟେ ମରୁଭୂମି ଭିତରେ ମୁଁ 5 ଏକର ଜାଗା କିଣିଛି ତାର କିଛି ଅର୍ଥ ଅଛି ନା କିଣୁଥିଲୁ କାହିଁକି ତାକୁ ତା ବାଉଣ୍ଡ୍ରି ପାଇବୁ ନା ତାକୁ ଗୋଡ଼େଇ ପାରିବୁ ସେଥିରେ ଆଉ କିଛି ଲାଭ ନାହିଁ ତେଣୁ ପ୍ରଥମେ ହେଉଛି ଗ୍ରୋଥ୍ ସେକେଣ୍ଡରେ ହେଉଛି ପରଚେଷ୍ଟ କରିବୁ ଥାର୍ଡ଼ରେ କ'ଣ କରିବୁ ଏନ୍ଜୟ କରିବୁ ନା ହଁ ସେଠୁ ଶିଅରଙ୍କ ପାଖକୁ ଆସିକରି ପହଞ୍ଚିଥିବ ସେ କେହି ପହଞ୍ଚିନାହାନ୍ତି ମୁଁ ଆପଣ ପଚାରୁ ଶିଅରଙ୍କ ପହଞ୍ଚିଲା ତେଣୁ ପଚାରେ ଶିଅରଙ୍କ ଜୀବନର ଲକ୍ଷ୍ୟ କ'ଣ ନା ଗ୍ରୋଥ୍ କରିବି ପରଚେଷ୍ଟ କରିବି ଆଉ କ'ଣ କରିବି ଥାର୍ଡ଼ଟା ଏନ୍ଜୟ କରିବି ତାହେଲେ ଖୁବ ଆପଣମାନେ ଖୁସି ହେଇଯିବେ ଆଉ ଯାହା ହଉ ଶିଅରଙ୍କ ମୋତେ ଗ୍ରୋଥ୍ କରିବା ପାଇଁ ପ୍ରୋଗ୍ରେସ୍ କରିବା ପାଇଁ ଆଉ କ'ଣ କରିବା ପାଇଁ ଏନ୍ଜୟ କରିବା ପାଇଁ କହିଛନ୍ତି ଶିଅରଙ୍କ ତାହା ବି ମୋତେ ପ୍ରକୃତରେ କହିଛନ୍ତି କିନ୍ତୁ କହିଛନ୍ତି ତାଙ୍କ ଷ୍ଟାଇଲ୍ ଟିକେ ଅଲଗା ଯାହା କହିଛନ୍ତି ମୁଁ ଆପଣଙ୍କୁ ବୁଝେଇ ଦେଉଛି ବୁଝେଇ ଦେବ ଭାରି କଷ୍ଟ ଲାଗିବ କିନ୍ତୁ ଯେହେତୁ ମାନେ ଏତେ କଷ୍ଟ କରି ଆସୁଛନ୍ତି ତେଣୁ ଟିକେ ଖାଲି ଶୁଣି ଦେଇକି ଯାଆନ୍ତୁ ଏଇଟା ଅଲମୋଷ୍ଟ ଆମର ଆଲୋଚନାର ଶେଷ ପ୍ରଥମେ କହିଲେ କ'ଣ ପ୍ରଥମେ କହିଥିଲି ଗ୍ରୋଥ୍ କଥା କହିଥିଲି ସିଓରଙ୍କ ସେ ଗ୍ରୋଥ୍ଟାକୁ କେମିତି କହୁଛନ୍ତି ତୁମେ ଗ୍ରୋ କର ତୁମର ଗ୍ରୋଥ୍ ଦରକାର କିନ୍ତୁ ସେ ଗ୍ରୋଥ୍ଟା କ'ଣ ତାକୁ କହୁଛନ୍ତି ଗ୍ରୋଥ୍ ବଟ୍ ଗ୍ରୋଥ୍ ଅଫ୍ ଦ ସ୍ପିରିଟ୍ ଇନ୍ ନେଚର ଗ୍ରୋଥ୍ ଅଫ୍ ଦ ସ୍ପିରିଟ୍ ଇନ୍ ନେଚର ଗ୍ରୋ କର ଗ୍ରୋ ମାନେ ଟଙ୍କା ନେଇକରି ଘରେ ପୁରା ବସିକି କହିବାର ନାହିଁ କାଲି ନା ପହରଦିନ ଗୋଟେ ଇଂରାଜୀର ଏପିସୋଡ଼ ମୋର ଆସିଥିଲା ଶ୍ରୀ ଅରବିନ୍ଦ ମନି ମ୍ୟାନେଜମେଣ୍ଟ ଯଦି ଆପଣ ତାକୁ ପଢ଼ିଥିବେ ତାକୁ ଦେଖିଥିବେ ଶୁଣିଥିବେ ଶ୍ରୀ ଅରବିନ୍ଦ ମନି ମ୍ୟାନେଜମେଣ୍ଟ ତାକୁ ତୁମେ ସାଙ୍ଗ ପଚାରୁଛନ୍ତି ଯେ ଟଙ୍କା ଗୁଡ଼ାକ ଆଣୁଛନ୍ତି ବ୍ୟାଗ୍ରେ ଆଣିବେ ଟ୍ରେନ୍ରେ ପକାଇଦେବେ କିଏ କ'ଣ ନାହିଁ ଖର୍ଚ୍ଚ ଦେଲା ତାକୁ ପଚରାଉଛି ତୁମକୁ ଇଏ ଟଙ୍କା ଗୁଡ଼ାକ ହିସାବ କିଏ ରଖୁଥିଲେ କହିଲା ଭଗବାନଙ୍କ ଟଙ୍କାରେ ହିସାବ ରଖିଦେବେ ତୁମେ ଚୋରି ହେଉନି କହିଲା ନା କେବେ ଚୋରି ହେଉନି କହିଲା ତା ମାନେ ଇଟ୍ ଇଣ୍ଡିକେଟ୍ସ ୱି ଆର୍ ଲିଭିଂ ଆମ ସମ୍ ଗୁଡ୍ ପିପୁଲ୍ ଚୋରି କରୁନାହାନ୍ତି ଗୁଡ଼ ପିପୁଲ୍ ଭିତରେ ମୁଁ ରହିଛି ତେଣୁ ଏଠି କ'ଣ କହୁଛନ୍ତି ଗ୍ରୋଥ୍ ହେବ ସିଓର କହୁଛନ୍ତି ଗ୍ରୋଥ୍ ଅଫ୍ ସ୍ପିରିଟ୍ ଇନ୍ ନେଚର ଅଫରିଂ ଆଣ୍ଡ ଡେଭଲପିଂ ଇଟ୍ ସେଲ୍ଫ ଇନ୍ ମାଇଣ୍ଡ ଆଣ୍ଡ ଲାଇଫ୍ ଆଣ୍ଡ ଦ ବଡି ଆପଣ ବୁଝିପାରୁଛନ୍ତି ଏକଥା ଶୁଣିସାରିଲା ପରେ ପାଠ ପାଇଁ ଦେଖାଉଛି ଆପଣଙ୍କୁ କ'ଣ ମିଛ କହିକି ଯାଉଛି ଦେଖନ୍ତୁ କେବଳ ମାନେ ସେ ତିନିଟା ଜିନିଷକୁ ଆପଣଙ୍କୁ ବୁଝେଇବା ପାଇଁ କେବଳ ଏତିକି ଖାଲି କହିଲି ତିନୋଟି ଲାଇନ୍ ଦେଲି କରୁନଥିବେ ବହୁତ କଷ୍ଟ ଲାଗିବ ଉଇଥ୍ ଡ୍ୟୁ ଆପୋଲୋଜି ମୁଁ ଦୁଃଖର ସହିତ କହୁଛି ଯଦି କରୁଥିବେ ମୁଁ ଆପଣଙ୍କୁ ପ୍ରଣାମ କରୁଛି ଯଦି ନ କହୁଥିବେ ଆରମ୍ଭ କରୁଛି କ'ଣ କହିଲେ ମୁଁ ଆଉ ଥରେ କହୁଛି ଗ୍ରୋଥ୍ ଗ୍ରୋଥ୍ ଅଫ୍ ଦ ସ୍ପିରିଟ୍ ଇନ୍ ନେଚର ଅଫରିଂ ଆଣ୍ଡ ଡେଭଲପିଂ ଇଟ୍ ସେଲ୍ଫ ଇନ୍ ମାଇଣ୍ଡ ଆଣ୍ଡ ଲାଇଫ୍ ଆଣ୍ଡ ଦ ବଡି ଖାଲି ଖାଲି ପିଆ ନୁହଁ ବୁଝିଲେ ନା ନାହିଁ ଗ୍ରୋଥ୍ ପରେ ମୁଁ ସେକେଣ୍ଡଟା କ'ଣ କହିଥିଲି ପଶୁନାହାନ୍ତି ସିରିୟସ୍ କାହିଁକି ଆଚ୍ଛା କ'ଣ କହିଲେ ପଚେଷ୍ଟ ନନେଲେ ଆପଣ ତ ଘର କରିପାରିବେନି ବୁଝିପାରୁଛନ୍ତି ଜାଗା ସିନା କିଣିଦେଲେ ତାକୁ ତ ପଜେସନ୍ ଦେବେ ତାକୁ ସିଓରଙ୍କ ସେ ପଜେସନ୍ଟାକୁ କେମିତି ଲେଖୁଛନ୍ତି ଶୁଣନ୍ତୁ କ'ଣ କହିଲେ ପଜେସନ୍ ବଟ୍ ପଜେସନ୍ ବାଏ ଦ ଡିଭାଇନ୍ ଅଫ୍ ଦ ଡିଭାଇନ୍ ପଜେସନ୍ ନିଅ ବାଏ ଦ ଡିଭାଇନ୍ ଅଫ୍ ଦ ଡିଭାଇନ୍ ଏମିତି ଲେଖାଟା କ'ଣ ଡେମୋକ୍ରାସି ହେଉଛି କ'ଣ ଫର୍ ଦ ପିପୁଲ୍ ଅଫ୍ ଦ ପିପୁଲ୍ ବାଏ ଦ ପିପୁଲ୍
ଆବ୍ରାହମ ଲିଙ୍କନ କହିବେ। ଏଠି କହୁଛନ୍ତି ବାଇ ଦ ଡିଭାଇନ୍ ଫର୍ ଦ ଡିଭାଇନ୍ ଅଫ୍ ଦ ଡିଭାଇନ୍, ସେଇ ପୋଜିସନଟା ରହିବ। ତାପରେ କ'ଣ କହୁଛନ୍ତି ଶୁଣନ୍ତୁ, ତାପରେ କହୁଛନ୍ତି ବାଇ ଦ ଡିଭାଇନ୍ ଅଫ୍ ଦ ଡିଭାଇନ୍ ଇନ୍ ଅଲ୍ ଥିଙ୍ଗସ୍, ଅଲ୍ ଥିଙ୍ଗସ୍। ଦୁଇ ଜଣ ଯାଇକି ଯେମିତି ମାଆକୁ ପଚାରିଲେ ନା, ମା ଆମେ ଦୁଇ ଜଣ ଭଲ ପାଉଛୁ, ଆମକୁ ଆଲାଉ କରିଦିଅ, ମା ରହିଗଲେ କହିଲେ ଜାଣିଛ ଯେ ତ ମା କାହାକୁ ମନା କରିବେନି, କହିଲେ ଭଲ ପାଉଛ ନା, ହଁ ୱାଇଡିନ୍ ୟର୍ ଲଭ୍, କାହିଁକି ଏକୁଟିଆ ସେ ଅଞ୍ଜନାକୁ ଭଲ ପାଇବୁ, ସେ ସମସ୍ତେ ଯେତେ ଅଛନ୍ତି ସମସ୍ତଙ୍କୁ ଭଲ ପାଉନୁ, ବୁଝିପାରୁଛନ୍ତି କ'ଣ ସେଇ କଥା। ଏଠି କ'ଣ କହିଲେ, କହିଲେ ପଜେସନ୍ ବାଇ ଦ ଡିଭାଇନ୍ ଅଫ୍ ଦ ଡିଭାଇନ୍ ଇନ୍ ଅଲ୍ ଥିଙ୍ଗସ୍। ଏଇ ଯେଉଁ 2000 ସ୍କୋୟାର ଫୁଟ୍ କିଣିକିରି ପଜେସ୍ କରିକି ଦୁଇ ଧତଲା କଟା କରୁଛୁ ତା ନୁହେଁ, ଗଛ ବୁଝିପାରୁଛନ୍ତି, କସ୍ମିସିଟି ଯେଉଁଥିରେ ଡେଭଲପ୍ କରିବ କସ୍ମିସିଟି। ତାପରେ କହୁଛନ୍ତି ଆଣ୍ଡ ନଟ୍ ଦ ଥିଙ୍ଗସ୍ ଅଫ୍ କ'ଣ ହେଉଛି, ଦେ ଆର୍ ଓନ୍ ସେଟ୍ ଅର୍ ବାଇ ଦ ଡିଜାଇନ୍ ଅଫ୍ ଇଗୋ, ଅହଙ୍କୁ ସାଟିସ୍ଫାଏ କରିବା ପାଇଁ କିମ୍ବା କ'ଣ କରୁଛନ୍ତି ପଜେସ୍ କରିବା ପାଇଁ, ମାଲିକାନା ସତ୍ତ କରିବା ପାଇଁ ପଜେସ୍ କରନା। ତମ ଭିତରେ ଇଗୋସେଣ୍ଟ୍ରିସିଟି ବାହାରି ଯାଉ, ତମେ ଯାଅ ଯାଅ ମାନେ ଏଠି ନୁହେଁ, କସ୍ମିସିଟି ୟୁନିଭର୍ସାଲିଟି ଜାଣିନି, ଆପଣମାନେ ଟିକେ ପଢ଼ିଥିବେ ମୁଁ ଭାବୁଛି। କସ୍ମିସିଟି ମାନେ କ'ଣ ଜାଣିଛନ୍ତି, ଜଗତ ଭିତରେ ମୁଁ, ମୋ ଭିତରେ ଜଗତ, ସେତେବେଳେ ହେଲେ ଦେଖନ୍ତୁ ନା ବସୁଦେବ କୁସୁମ ପର୍ଯ୍ୟ ପିଲାମାନେ ପଢ଼େଇଥିବେ, ଏବଂ ନିଜ ପରବେତି ଗଣେଶ ଗଣେନା ଲଘୁ ଲଘୁଚେତେ ସମ ଉଦାର ଚରିତ ନାନ୍ତୁ ବସୁଦେବ କୁତୁମ୍ବକମ୍, ସେତେବେଳେ କସ୍ମିସିଟି ଆସିଲେ ମୋର ତୋର ହେବ ନାହିଁ, ବୁଝିପାରୁଛନ୍ତି ନା। ଇଏ ହେଉଛି ସେକେଣ୍ଡ, ହେଉଛି କେଉଁଟା ସେକେଣ୍ଡ ହେଲା ପଜେସନ୍, ଥାର୍ଡ଼ କ'ଣ କହିଥିଲେ ଏନ୍ଜୟମେଣ୍ଟ, ଏନ୍ଜୟମେଣ୍ଟ ତାକୁ ଶ୍ରୀଅରିନ୍ଦ କ'ଣ କହୁଥିଲେ, କେଉଁଟାକୁ ଏନ୍ଜୟ କରିବ ଶ୍ରୀଅରିନ୍ଦ କହୁଛନ୍ତି, ଶୁଣନ୍ତୁ ଏନ୍ଜୟମେଣ୍ଟ, ଏନ୍ଜୟମେଣ୍ଟ ବଟ୍ ଦ ଏନ୍ଜୟମେଣ୍ଟ ଅଫ୍ ଦ ଆନନ୍ଦ ଇନ୍ ଦିସ୍ ୟୁନିଭର୍ସ। ଆନନ୍ଦର ବିଭିନ୍ନ ସ୍ତର ଅଛି, ବୁଝିପାରୁଛନ୍ତି, ଆନନ୍ଦର ଗୋଟାଏ ଜୟ ଅଛି, ଗୋଟାଏ ଡିଲାଇଟ୍ ଅଛି, ଗୋଟାଏ ହେଉଛି ଆପଣଙ୍କର ଖାଲି ଆନନ୍ଦ ଅଛି, ଗୋଟାଏ ବ୍ଲିସ୍ ଅଛି ଆପଣଙ୍କର, ତାପରେ ବାଇଟିଚ୍ୟୁଡ୍ ଅଛି, ରାପ୍ଚର୍ ଅଛି, ଚିୟରଫୁଲନେସ୍ ଅଛି, ହାପିନେସ୍ ଅଛି। ଆପଣ ଆନନ୍ଦ କହିଲେ କ'ଣ ବୁଝୁଛନ୍ତି, ବୁଝିପାରୁଛନ୍ତି ନା ନାହିଁ। ଆମେ ଆନନ୍ଦ କହିଲେ ଆମେ ଭାବୁଛୁ ବୋଧେ ଗୋଟେ ଯାହାକୁ କହିଲେ ହେଉଛନ୍ତି, ବିଶ୍ୱାସ କ'ଣ କରିବ ନା, ମୁଁ ବିଶ୍ୱାସ କରିଦେଇଛି, ଯାହା ବିଶ୍ୱାସର ଛଅଟା ସ୍ତର ଅଛି, ଆପଣ କେଉଁ ସ୍ତରରେ ରହିକରି ବିଶ୍ୱାସ କରୁଛନ୍ତି। ଯଦି ବିଶ୍ୱାସ ଥାଆନ୍ତା ତାହେଲେ ତ ସାଙ୍ଗେ ସାଙ୍ଗେ ସେ ଡାକିଲା ବେଳକୁ ତା ତୁମେ ଶାଢ଼ୀ ଆସିକରି ପହଞ୍ଚାଇଥାନ୍ତା କାହା ପାଖରେ, ଦ୍ରୌପଦୀଙ୍କ ପାଖରେ ଆସିଲା ନା କାହିଁକି। ଫେଥ୍ ଅଛି, ଟ୍ରଷ୍ଟ ଅଛି, କନଫିଡେନ୍ସ ଅଛି, ସର୍ଟିଚ୍ୟୁଡ୍ ଅଛି, ରିଲାଏନ୍ସ ଅଛି, ବିଭିନ୍ନ ପ୍ରକାର ସ୍ତର ଅଛି। ଆପଣ କେଉଁ ଲେବୁଲରେ ବିଶ୍ୱାସ କରୁଛନ୍ତି, ମୁଁ ସେ ବିଶ୍ୱାସ ହିଁ ନୁହେଁ, କରିଦେଇଛି ଦେଇଦେଇଛି, ମୁଁ ଜାଣିନି ତାର ଅର୍ଥର ମାନେ କ'ଣ, ମୋର ବୋଲି କିଛି ରଖିନି, ଯେଉଁ ଇଚ୍ଛାପୂରଣ ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ। ମା ଯେମିତି ପ୍ରଭୁଙ୍କ ପାଖରେ ଯେମିତି ସମର୍ପଣ କରିଥିଲେ, ପ୍ରଭୁ ସେମିତି ମାଆଙ୍କ ପାଖରେ ସମର୍ପଣ କରିଥିଲେ, ମାଆଙ୍କ ସମର୍ପଣ କରନ୍ତି, ସିଏ ହେଉଛନ୍ତି କ'ଣ ହେଲା, ରାଧାସ ପ୍ରେୟା ସୁପ୍ରିମ ଆବସଲ୍ୟୁଟ୍ ସମର୍ପଣ କରୁଛନ୍ତି। ଶ୍ରୀଅରବିନ୍ଦ ଯେଉଁ ସମର୍ପଣ ପ୍ରଭୁ ଯାହା କରୁଛନ୍ତି ତାକୁ କହୁଛନ୍ତି ଫାଷ୍ଟ ସରେଣ୍ଡର, ମୁଁ ସମର୍ପଣ କ'ଣ କରି ଜାଣିନି, ଦେଇଛି ଆଉ ଦେଇ ଦିଏ ଏ ମାନେ ସବୁ ହୁଏ, ବୁଝିପାରୁଛନ୍ତି। ଖରାପ ଭାବନ୍ତୁନି, ଖରାପ ଭାବିଲେ କ'ଣ ହେବ, ଆମକୁ ତ ରୋଗ ହେଇଛି, ଆମକୁ କିଛି ଡାକ୍ତର ପାଖକୁ ଯାଇ ଚିକିତ୍ସା କରିବାକୁ ପଡ଼ିବ, ପାଠ ତ ଜଣା ନାହିଁ, ମୋତେ ଗୋଟେ କାହାକୁ ଯାଇକି ତ ପଚାରିବାକୁ ପଡ଼ିବ, ଶ୍ରୀଅରବିନ୍ଦ ଯାଉ ବେଷ୍ଟ ଗୁରୁ, ଆଉ ତ ଗୁରୁତ୍ୱପୂର୍ଣ୍ଣ ନାହାନ୍ତି। ତେଣୁ କ'ଣ କହିଲେ ପଜେ, ଏନ୍ଜୟମେଣ୍ଟ କହିଲେ କ'ଣ, ବଟ୍ ଏନ୍ଜୟମେଣ୍ଟ ଅଫ୍ ଦ କ'ଣ ହେଉଛି, ଡିଭାଇନ୍ ଆନନ୍ଦ ଇନ୍ ଦ ୟୁନିଭର୍ସ। ମୋ ପୁଅ ଚାକିରି ଗଲା, ମୁଁ ସେଥିରେ ବସିକରି ମିଠା ବାଟୁଛି, ତାହାର ଆବଶ୍ୟକତା ନାହିଁ, ଡିଭାଇନ୍ ଆନନ୍ଦ ଇନ୍ ଦ ୟୁନିଭର୍ସ। ସେଇଥିପାଇଁ ଯାଅ, ୟୁନିଭର୍ସାଲିଟି ଯେଉଁଥିରେ ଡେଭଲପ୍ କରୁଛି ସେଥିରେ କସ୍ମିସିଟି, ଏଥିରେ ୟୁନିଭର୍ସାଲିଟି କହୁଛନ୍ତି। ତାପରେ କହୁଛନ୍ତି କ'ଣ କହିଲେ, କାହାକୁ ଆମେ ସିକ୍ କରିବୁ, ଆଉ କହୁନି ଆଗକୁ ଯାଉନି, କାହାକୁ ଆମେ ସିକ୍ କରିବୁ, ସିଙ୍ଗ ଦାଟ୍ ଇଜ୍ ଇଟର୍ନାଲି ଟ୍ରୁ, ନଟ୍ ଟ୍ରୁ ଇନ୍ ଦ ନିୟର୍ ଫ୍ୟୁଚର୍ ଅର୍ ଇନ୍ ଦ ଟାଇମ୍। ବର୍ତ୍ତମାନ ସତ୍ୟ ମୋତେ ଦେଖାଯାଉଛି, ଆପଣ ମୋତେ ବିଶ୍ୱାସ କରୁଛନ୍ତି, ଅଧଘଣ୍ଟା ପରେ ରାତ ଗଈ ବାଦ ଗଈ, ଯେଉଁଟା ଇଟର୍ନାଲି ଟ୍ରୁ ତାକୁ ହିଁ କେବଳ ଗ୍ରହଣ କରିବ, ଇଟର୍ନାଲି ଟ୍ରୁ କେବଳ ଜଣେ, ସିଏ ହେଉଛନ୍ତି ଭଗବାନ, ଦ୍ୱିତୀୟ ସତ୍ୟ ଆପଣଙ୍କ ପାଖରେ। ଆପଣମାନେ ଆମେମାନେ କହୁଛୁ କ'ଣ, ସୁବାସ ଭାଇଙ୍କୁ ନେଇକରି ବସିକରି ଫୁଲମାଳ ଦେଉଛୁ, ମାସ୍କ ନମ୍ବର ଫଟୋ ହିଁ ନାହିଁ, ସେ ଫୁଲ ପାଳିବ ପୂଜା ପାଳିବ, କେତେ ଦିନ ଆଉ ଚାଲିବ, କେତେ ଯୁଗ ଆଉ ଚାଲିବ, ଚିନ୍ତା କରିବ। ତେଣୁ ଏମ୍ ଅଫ୍ ଲାଇଫ୍, ଅବଜେକ୍ଟ ଅଫ୍ ଲାଇଫ୍, ଯେମିତି ସେ ଆଜି ତା'ର ପୁଅ ପାଇଁ ପପା ଯେମିତି ପାଳନ କରୁଛି, ଆଜି ଖାଇବା ପିଇବା କରୁଛି, ସୁନ୍ଦର ଭାବରେ କରୁଛେ, ଆପଣ ସେଥିରେ ସନ୍ତୁଷ୍ଟ ହେଇଯାଆନ୍ତୁ ନାହିଁ। କାହିଁକି, ଶ୍ରୀଅରବିନ୍ଦ କହୁଛନ୍ତି ଯେଉଁମାନେ ସ୍ପିରିଚୁଆଲ୍ ଲାଇଫ୍ରେ ଅଛନ୍ତି, ସ୍ପିରିଚୁଆଲ୍ ଜିନିଷ ହେଉଛନ୍ତି କ'ଣ, ଇଚ୍ ଡେ ୱାଜ୍ ଏ ସ୍ପିରିଚୁଆଲ୍ ରୋମାନ୍ସ। ରୋମାନ୍ସ ମାନେ ବୁଝୁଛନ୍ତି ତ, ଆପଣ ମୋର ବନ୍ଧୁ, ମୁଁ ଆପଣଙ୍କ ସହିତ ଯେଉଁଠି ଦେଖିବି ରୋମାନ୍ସ କରିପାରିବି, ଖୁସି ହେବି, କାରଣ ଆପଣଙ୍କର ପ୍ରକୃତିରେ ସେ ଆମର ବନ୍ଧୁ, ଇଏ ଆମର ବନ୍ଧୁ, ଆପଣ ଆମର ବନ୍ଧୁ, ବୁଝିପାରୁଛନ୍ତି। ଏଇଟା ହେଉଛି ଏକ୍ସଟର୍ନାଲ୍ ସୁପରଫିସିଆଲ୍ ରୋମାନ୍ସ। ରୋମାନ୍ସ କରିବାକୁ କହୁଛନ୍ତି କ'ଣ, ସ୍ପିରିଚୁଆଲିଟି ମାନେ କ'ଣ, ରୋମାନ୍ସ ୱିଥ୍ ସ୍ପିରିଟ୍, ଆତ୍ମାକୁ ସହିତ ଯାଅ, ପ୍ରେମ କର, ଭଲ ପାଠ ସାର୍ ବି ଶିଲ ସାର୍ ଖେଳ,
ଯଦି ଆତ୍ମା ସହିତ ମିଶିବା ଖେଳିବା ଆରମ୍ଭ କରିବେ, ଇଚ୍ ଡେ, ଇଚ୍ ଡେ ମାନେ ଚବିଶ ଘଣ୍ଟା ଦେଇ ପ୍ରତ୍ୟେକଟ ମୁହୂର୍ତ୍ତ ଆତ୍ମା ସହିତ ଭଗବାନଙ୍କ ସହିତ ବସି ନିତ୍ୟ ଲୀଳା ହ୍ରାସ କରି ଚାଲିବେ, ତାର କେମିତି ଜାଣିବି ମୁଁ ହ୍ରାସ କରୁଛି ବୋଲି କହିବି? ଆଜ୍ ଇଫ୍ ହି ୱାଜ୍ ବର୍ନ ଇନ୍ ଟୁ ଏ ବ୍ରାଇଟ୍ ନ୍ୟୁ ୱାର୍ଲ୍ଡ, ପ୍ରତି ମୁହୂର୍ତ୍ତରେ ଅନୁଭୂତି ହେଉଥିବ ମୋର ନବଜନ୍ମ ହେଉଛି ତାର ଜନ୍ମଦିନ, ଆଉ ଖାଇସାରିଲା ପରେ ସେ ଭୁଲିଯିବ ତାର ଜନ୍ମଦିନ ଥିଲା। କିନ୍ତୁ ଆମମାନଙ୍କର ଆଧ୍ୟାତ୍ମବାଦୀଙ୍କର ଜନ୍ମଦିନ ହେଉଛି କ'ଣ? ଗୋଟେ ନୂଆ ପୃଥିବୀରେ ନବଚେତନାରେ ପ୍ରତି ମୁହୂର୍ତ୍ତରେ ମୋର ନୂଆ ଜନ୍ମ ହେଉଛି। ଯଦି ଏଇଭଳିଆ ଫିଲିଙ୍ଗ ଆସିବ, ଦ୍ୟାଟ୍ ଇଜ୍ ଦ ବିଗ୍ ସିଗ୍, ଇଏ ଶେଷ ନୁହେଁ। ଆଗେ ମୁଁ ଆଗେ ଦେଖିବୁ, କଣ୍ଟାକ୍ଟ କରିବି, ତା ସହିତ କ'ଣ କରିବି ନା ଯୋଗ କରିବି, ତାକୁ ବାହାର କରିବି, ତାକୁ ଫଲୋ କରିବି, ତାପରେ କ'ଣ ହେବ ନା ତା'ର ଏନ୍ଲାଇଟମେଣ୍ଟ ହେବ, ଇଲେଭେସନ୍ ହେବ। ଇଲେଭେସନ୍ ହେଲା ପରେ କ'ଣ ହେବ ନା ସାଇକିସାଇଜେସନ୍ ହେବ, ତାପରେ କ'ଣ କନସିଅସନେସ୍ ବଦଳିବା ଆରମ୍ଭ କରିବ, ରୂପାନ୍ତର ହେବା ଆରମ୍ଭ କରିବ, ଲିବରେସନ୍ ମଝିରେ ଅଛି, ତାପରେ ଫ୍ରିଡମ୍ ଆସିବ, ଟ୍ରାନ୍ସଫର୍ମେସନ୍ ଆଡ଼କୁ ଯିବ। ମୁଁ ସାହିତ୍ୟ ସତ୍ତା କ'ଣ ବୁଝେଇଲାଣି, ଶିର ନାସ୍ତି ଶିର ପୁରା, ତା ଭିତରେ ଆମେ ବସିକି କ'ଣ ନା ଜୀବନର ଲକ୍ଷ୍ୟ କ'ଣ ନା ଆସ ପାଳନ କରିଦେବା, ବେଲୁନ ଫେଲୁନ ଲଗେଇବା, ଫଟୋ ବୋଲିଦେବ, ନକୁଲେ କେମିତି କ'ଣ କେମିତି ଦେବ, ମୁଁ କ'ଣ ମନା କରୁଛି? ଭଗବାନ କ'ଣ ଆପଣ, ମୁଁ ତ କହିଲି ଆପଣଙ୍କର ପ୍ରଜେସ୍ ଗ୍ରୋଥ୍ ପ୍ରଜେସ୍ ଅନ୍ ଏନ୍ଜୟମେଣ୍ଟ, ସେ କ'ଣ କହିଲେ ମନା କଲେ କ'ଣ କହିଲେ? ସବୁ କର, ସବୁ କର, କିନ୍ତୁ କିନ୍ତୁ କ'ଣ କରିବୁ? ଘଣ୍ଟି ଟିକେ ବଜେଇ କିନ୍ତୁ କର, ଯେମିତି ଯେଉଁ ସତ୍ୟରୁ ଯେମିତି ଏପଟ ସେପଟ ନ, ସେଇ ଯେଉଁ ଜିନିଷ କହିଲେ ସେଥିପାଇଁ କହିଲି, ଯେଉଁଟାକୁ ପ୍ରଥମରୁ ମୁଁ ଆପଣଙ୍କୁ ଆରମ୍ଭ କରିଥିଲି, କ'ଣ କରୁଛନ୍ତି ନା ସ୍ପିରିଚୁଆଲ ଲାଇଫ୍ ଓନ୍ଲି, ଜୀବନର ଲକ୍ଷ୍ୟ ହେଉଛି କ'ଣ? ଭଗବାନ ଯିବି କେମିତି, ଯେଉଁ ରାସ୍ତା ଠିଆ କରିଛନ୍ତି, ଗୋଲ୍ ଯାହାକୁ ଯୋଗାଡ଼ କରିଛନ୍ତି, ସେଇଠି ଯାଇକି ପହଞ୍ଚିଲା ହେଉଛି ସତ୍ୟ। କିନ୍ତୁ ତାରି ଭିତରେ ଆଉ ଗୋଟେ ଜିନିଷ, ମୋ ଇଚ୍ଛା ଠିକ, ମୋର ସଂକଳ୍ପ ଠିକ, ମୁଁ ଭଗବାନଙ୍କୁ ଯାହାକୁ ଯାଉଛି ଠିକ, କିନ୍ତୁ ମୋ ଗୋଡ଼ ଯଦି ମୋତେ ସାଥ୍ ନ ଦେଉଛି କ'ଣ କରିବା? କୋଶ୍ଚିନ୍ ପଚାରିଛନ୍ତି, ୟା ଭିତରେ ମୁଁ ପାଠ ପଚାରିନି, 12 ଷ୍ଟେପ୍ ପଚାରିଛନ୍ତି, ସେ ମା କହୁଛନ୍ତି 12 ଷ୍ଟେପ୍ କେମିତି କ'ଣ, ଆପଣଙ୍କର ଆସ୍ପେକ୍ଟ କ'ଣ, 12 କେମିତି କ'ଣ ହେବ, କ'ଣ କ'ଣ କରିବି କହୁଛି ମୋର ମାଆକୁ, ସିଏ ତା ମୁଁ କହୁନାହିଁ, ଗୋଟାରେ ପଚାରିଛନ୍ତି, ମାଆ ମୁଁ ଆପଣଙ୍କ ପାଖକୁ ଚିଠି ଲେଖିପାରିବି, ଆଲ୍ଲାହ ଯେତେବେଳେ ଚାହିଁବି ଲେଖିପାରିବି, ମୋ ସ୍ତ୍ରୀ ପିଲା ମୋତେ ଘରୁ ଛାଡ଼ିବାକୁ ଦେଉନା, ଛାଡ଼ି ଦେଉନାହାନ୍ତି, ସେମାନେ କହୁଛନ୍ତି ଆମେ ତାଙ୍କ ରହିବା ଏନ୍ଜୟ କରିବା, ତେଣୁ ତାପରେ ତାପରେ ତାକୁ କହୁଛନ୍ତି ଡିଟାଚମେଣ୍ଟ ଦିଥର, ସେ 12 ଭିତରେ ଦିଥର କହୁଛନ୍ତି ଡିଟାଚମେଣ୍ଟ, ତାପରେ କହୁଛନ୍ତି ମାଆ, ତାପରେ ମାନେ ଏମିତି କହୁଛନ୍ତି ମାଆ ଲୋ, ସେ ତୁ 12 ଯେଉଁ ଷ୍ଟେପ୍, ଯେଉଁ 12 ବିଭିନ୍ନ ଷ୍ଟେପ୍ ଆଗରେ 200 ଷ୍ଟେପ୍ ଆ ଭିତରେ ଅଛି, ବୁଝିପାରୁଛନ୍ତି? ତା ଭିତରେ କହୁଥିଲେ ଗୋଟେ ଜିନିଷ ଯେତେବେଳେ କହୁଛନ୍ତି ମା ମୁଁ ତୋତେ ଫଲୋ ପାଇପାରିବି ଏନି ମୋମେଣ୍ଟ, ଲଭ୍ ଦେବା, ବୁଝିପାରୁଛୁ? ଚିଠି ଲେଖିପାରୁଛୁ ଯେତେବେଳେ ତାଙ୍କୁ ଚିଠି ଲେଖିପାରିବି, ମା ମୁଁ ଆଶ୍ରମ ଆସିବାକୁ ଚାହୁଁଛି, ଯେତେବେଳେ ପ୍ରଥମେ ରେଡ଼ି ହେବ, ପ୍ରିପେରେସନ୍ କରି ଯେତେବେଳେ ହେବ ସେତେବେଳେ ମୋତେ କହିକି ଆସିବାକୁ ଚାହୁଁଛି, ବୁଝିପାରୁଛୁ? ଦୁଇ ଚାରି ତ ବେସିକ୍ କଣ୍ଡିସନ୍। ଯାହା ହଉ, ଆମେ ଆଜିର ଏଇ ଶୁଭ ଦିନରେ ଶୁଭ ବେଳାରେ ଆପଣମାନଙ୍କ ସହିତ ଗ୍ରହଣରେ ଆମେ ଉପସ୍ଥିତ ହୋଇଛନ୍ତି ଏଇ କେନ୍ଦ୍ରାପଡ଼ା ମାଟିରୁ। ପୁନର୍ବାର ମୁଁ ଆପଣଙ୍କୁ ପ୍ରଣାମ କରୁଛି ଏବଂ ଅର ଅଭିଜିତକୁ ବନ୍ଫେଟ୍ ହାପି ବର୍ଥଡ଼େ, ତା'ର ଚଲାପଥ କୁଶଳିତ ହେଉ, ତା'ର ମା ବାପା ସମସ୍ତେ ଖୁସିରେ ରୁହନ୍ତୁ, ତା'ର ସମସ୍ତ ଆପଣମାନେ ତା'ର ଶୁଭାକାଂକ୍ଷୀ ଶୁଭେଚ୍ଛୁମାନେ ଅନ୍ତତଃ ତା'ପରେ ଆଶୀର୍ବାଦ ବର୍ଷଣ କରନ୍ତୁ। ଏହା କହି ମୁଁ ଆଜି ମୋର ଆଲୋଚନାକୁ ଏଇଠି ରଖୁଛି। ବନ୍ଦେ ମାତରମ୍, ପ୍ରଣାମ, ଧନ୍ୟବାଦ।